हाँ, मैडम हो नमस्कार। हाँ, ଭଲ ଅଛନ୍ତି କି? ଯାହା ଦେଖୁଛ ଭଲ ଅଛି ତ ଏପର୍ଯ୍ୟନ୍ତ ହଁ, ଏମିତି ଯାଇ କାମ ସଫିସ କଲେ ପର୍ଯ୍ୟନ୍ତ। ଭଲ ରହିବେ। ହଁ, କି କାମ ମୁଁ କରୁଛି, ତମେମାନେ କରୁଛ? ଠିକ ଅଛି। ମୋ ନାଁଟା ଯେତେବେଳେ ଦେଖିଲି ମତେ ଖୁସି ହଁ, ଲାଗିଲା। ମୁଁ ବି ସକାଳେ ଯେତେବେଳେ ଦେଖିଲି ଆପଣଙ୍କ ନାଁ, ମୁଁ ଭାବିଲି ଆପଣ ହିଁ ହେଇଥିବେ। ତାପରେ ଆଉ ମୁଁ ଟିକେ ମତେ ବ୍ୟସ୍ତ। ଭାବିଦେଲ। ହଁ, ମୁଁ ବା ଆଉ କଣ ତମ ଖବର? ଭଲ ଅଛି। ଏବେ ତ UGC ଆମକୁ ନଚଉଛି ଆଉ, କେବେ କହୁଛି ପରୀକ୍ଷା କର ତ ଭଗବାନ। କେବେ କହୁଛି ନାଇଁ। ମନୋଞ୍ଜନ ଭଲ ଅଛି? ହଁ ମନୋଞ୍ଜନ, ହଁ ହଁ ଭଲ ଅଛନ୍ତି, ଆଚ୍ଛା ଭଲ ଅଛନ୍ତି। 31 ହେଇଗଲା, ଆରମ୍ଭ କରିବି। ହଁ, ନିଶ୍ଚୟ। ଆଚ୍ଛା, ଶୁଭୁଛି? ହଁ, ଶୁଭୁଛି। ହଁ, ମୁଁ ପ୍ରଥମେ ଡକ୍ଟର ସବିତା ପ୍ରଧାନଙ୍କୁ ଆମ ୟୁନିଭର୍ସିଟି ତରଫରୁ ନିମନ୍ତ୍ରିତ ରିସର୍ଚ୍ଚ ପର୍ସନ ଭାବରେ ତାଙ୍କୁ ସ୍ୱାଗତ କରୁଛି। ଡକ୍ଟର ସବିତା ପ୍ରଧାନ, ପ୍ରଥମରୁ କହିଦେବି, ଗୋଟେ ଭଲ ଶିକ୍ଷକ, ଭଲ ଗବେଷକ, ଭଲ ଭାଷାବିତ, ବହୁ ବହିର ଲେଖିକା ଏବଂ ମୋ ବହୁ ପରିଚିତା। ବିଶ୍ୱଭାରତୀ ଶାନ୍ତିନିକେତନରେ ବର୍ତ୍ତମାନ ପ୍ରଫେସର ଭାବରେ ଅବସ୍ଥାପିତ ଏବଂ ଆଜି ଆମ ଗହଣରେ ଥିବା ସମସ୍ତ ସୁଧିଜନ, ଶିକ୍ଷାବିତ ଏବଂ ପିଲାମାନେ ଆଜି ତାଙ୍କଠୁ କିଛି ଶୁଣିବାକୁ ପାଇବେ ଭାଷା ବିଷୟରେ, ଏବଂ ସିଏ ତାଙ୍କ ପୁସ୍ତକର ପରିଚୟ ଗୁଡିକ ଦେବେ। ଏ ତ ବହୁ ପତ୍ର ପତ୍ରିକାରେ ମଧ୍ୟ ଭାଷା ଉପରେ ଗବେଷଣାତ୍ମକ ପ୍ରବନ୍ଧ ରଚନା କରିଛନ୍ତି ଏବଂ ଗୋଟେ ଭଲ ଶିକ୍ଷକ ଭାବରେ ଯେହେତୁ ବିଶ୍ୱଭାରତୀରେ ଅବସ୍ଥାପିତ କରିଛନ୍ତି, ଦ୍ୱିତୀୟ କଥା ସେ ଖଗେଶ୍ୱର ମହାପାତ୍ରଙ୍କର ଜଣେ ଭଲ ଛାତ୍ରୀ ଏବଂ ଭଲ ଶିକ୍ଷକର ଭଲ ଛାତ୍ରୀ ଭାବରେ ସେ ବେଶ ସୁନାମ ଅର୍ଜନ କରିଛି ଏବଂ ତାଙ୍କ ବିଷୟରେ ପିଲାମାନେ ଆଜି ମୁଁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ସେ ବେଶୀ କିଛି କୁହନ୍ତୁ, ତୁମମାନଙ୍କ ପାଇଁ କୁହନ୍ତୁ କହିଲା ବେଳେ ମୁଁ ବେଶ ହଠାତ ମୋ ପାଟିରୁ ବାହାରୁଛି, ସବିତା କିଛି ଆଜି ଭଲ କଥା କହୁ ପିଲାମାନଙ୍କୁ, ବହୁ ଗବେଷଣା କରିଛି ଏବଂ ମୁଁ ଆଜି ବହୁତ ଖୁସି ଯେ ସବିତା ଆମ ଗହଣରେ ଅଛି। ପିଲାମାନଙ୍କୁ କିଛି ସେ ଭଲ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଯୋଉଟା ଆମର ଭାଷାର ଜିନ୍, ବରଂ ଭାଷାର ଜିନ୍ର ଆରମ୍ଭ ଆମେ ଯଦି ଜାଣିପାରିବା, ତାର ଉତ୍ପତ୍ତି ଆଉ କ୍ରମ ବିକାଶ ସମ୍ପର୍କରେ ଜାଣିପାରିଲେ ଆମେ ଭାଷା ବିଷୟରେ ବେଶ ଦକ୍ଷତା ହାସଲ କରିପାରିବା। ତେଣୁ ପ୍ରଫେସର ପ୍ରଧାନ ବର୍ତ୍ତମାନ ତାଙ୍କୁ ପିଲାମାନଙ୍କୁ କିଛି ବକ୍ତବ୍ୟ ଶୁଣାନ୍ତୁ ଏବଂ ଅନ୍ୟ ସୁଧିଜନ ମାନେ ଯୋଉମାନେ ଉପସ୍ଥିତ ଅଛନ୍ତି ସେମାନେ ତାଙ୍କ ବକ୍ତବ୍ୟରେ ଏବଂ ଖୁସି ହୁଅନ୍ତୁ ବା ତାଙ୍କୁ ଅନୁଧ୍ୟାନ କରନ୍ତୁ ବା ତାଙ୍କୁ ତାଙ୍କୁ ତାଙ୍କ ଠାରୁ ଆନନ୍ଦ ପାଆନ୍ତୁ ଏବଂ ମୁଁ ପିଲାମାନଙ୍କୁ କହୁଛି ପିଲାମାନେ ତାଙ୍କଠୁ କିଛି ଶିଖନ୍ତୁ। ବହୁତ କଥା କିଛି କହିବାର ଅଛି, ତେଣୁ ମୋର ଅଧିକ କିଛି କହିବାର ନାହିଁ। ଡକ୍ଟର ପ୍ରଧାନ, ସବିତା, ବର୍ତ୍ତମାନ ମୁଁ କହୁଛି ତୁମେ ପିଲାମାନଙ୍କୁ କିଛି ଗବେଷଣା ଉପରେ, ଓଡ଼ିଶାର ଉତ୍ପତ୍ତି, ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ଉପରେ ତୁମେ ପିଲାମାନଙ୍କୁ ବକ୍ତବ୍ୟ ପ୍ରଦାନ କର। ନମସ୍କାର, ଧନ୍ୟବାଦ ଜ୍ୟୋତ୍ସ୍ନାପା। ମୁଁ ପିଲାମାନଙ୍କୁ ଏ ବିଷୟଟି ମୋତେ ଦିଆହେଇଛି, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। ମୁଁ ସେ ସମ୍ପର୍କରେ ତମମାନଙ୍କୁ କହିବି, ଆଉ ମୋ ବିଷୟରେ ଅପା ଯାହା କହିଲେ କିଛି କଥା ତ ଠିକ। ଆମେ ପରିଚିତ, ଆମେ ଏକା ସାଙ୍ଗରେ ରାଉରକେଲାରେ ଚାକିରି କରୁଥିଲୁ, ଅଧ୍ୟାପନା ଆରମ୍ଭ କରିଥିଲୁ। ଆଉ ମୋର ବହି ସମ୍ପର୍କରେ ଯୋଉ କଥା କହିଲେ, ହଁ, ମୁଁ କିଛି ଭାଷା ସମ୍ପର୍କରେ ଗୋଟେ ଦୁଇଟି ଲେଖିଛି, ତାପରେ ଅନ୍ୟ ସାହିତ୍ୟ ସମ୍ପର୍କରେ କିଛି ଲେଖା ହେଇଛି, କିନ୍ତୁ ସେ ବିଷୟରେ ମୁଁ ଏଠି କିଛି ଆଲୋଚନା କରିବା ଯୁକ୍ତିଯୁକ୍ତ ମନେ କରୁନି। ମତେ ଯୋଉ ବିଷୟଟି ଦିଆ ହେଲା ସେଟା ହେଲା ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। ଅପା ଜ୍ୟୋତ୍ସ୍ନା ଅପା ଯୋଉ କଥା କହିଲେ ଯେ ଏଇଟା ହଉଛି ଆମର ଭାଷା ସମ୍ପର୍କରେ ଯେତେବେଳେ ଆମେ ପଢ଼ନ୍ତି ସେତେବେଳେ ଏଇଟା ତାର ଜିନ୍,
ଯୋଉ ଶବ୍ଦ ସେ ପ୍ରୟୋଗ କଲେ ମୁଁ ତାକୁ ସମର୍ଥନ କରିକି କହୁଛି, ହଁ ଏଇଟା ତାର ଗୋଟେ ମଞ୍ଜ ଜିନିଷ। ଆମେ ଯେତେବେଳେ ଓଡ଼ିଆ ସାହିତ୍ୟ ପଢ଼ୁଛେ ସେତେବେଳେ ଆମକୁ ଓଡ଼ିଆ ଭାଷା ସମ୍ପର୍କରେ କିଛି କଥା ପଢ଼ିବାକୁ ପଡ଼ୁଛି, ଏବଂ ବହୁତ ଛାତ୍ରଛାତ୍ରୀ ଓଡ଼ିଆ ଭାଷା ସମ୍ପର୍କରେ ପାଠ ପଢ଼ିଲା ବେଳେ ଅସୁବିଧା ଅନୁଭବ କରନ୍ତି, ମନେ କରନ୍ତି ଏଟା ଅଧିକ କଠିନ। ତାଙ୍କ ମନରେ ପ୍ରଶ୍ନ ଆସେ ଯେ କ'ଣ ପାଇଁ ଆମକୁ ସାହିତ୍ୟ ପଢ଼ିଲା ବେଳେ ଭାଷା ସମ୍ପର୍କରେ ପଢ଼ା ଯାଉଛି। ମୁଁ ଭାବୁଛି ଏଇଟା ଗୋଟେ ସାଧାରଣ କଥା, ଆଉ ତୁମେ ସେ ବିଷୟରେ ଯେହେତୁ ବର୍ତ୍ତମାନ ପିଜି କରୁଛ ସେ ବିଷୟରେ ଅଳ୍ପ ବହୁତେ ଜାଣିଥିବ। ଆମେ ଯେପର୍ଯ୍ୟନ୍ତ ନିଜ ଭାଷା ସମ୍ପର୍କରେ, ନିଜ ଭାଷାର ନିୟମ କାନୁନ ସମ୍ପର୍କରେ ଜାଣିବାନି ସେ ପର୍ଯ୍ୟନ୍ତ ଆମର ଲେଖା ଲେଖା ଶୈଳୀ ତ ଠିକ ନ ହେଇପାରେ, ଭୁଲ ସେଥିରେ ରହିଯାଇପାରେ। ଆଉ ନିଜ ସମ୍ପର୍କରେ ଆମେ ଯେମିତି ଜାଣିବା ଦରକାର, ସେମିତି ନିଜ ଭାଷା ସମ୍ପର୍କରେ ମଧ୍ୟ ଜାଣିବା ଦରକାର। ଏଇ ସମସ୍ତ କାରଣରୁ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶକୁ ମୁଁ ଲକ୍ଷ୍ୟ କରିଛି। ଗ୍ରାଜୁଏସନରେ ବି ଏ କୋର୍ସରେ ରହିଛି ଏ କଥା, ଆଉ ପିଜିରେ ବି ପଢା ଯାଉଛି। ତ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ଏଇ କଥାଟି ଯେତେବେଳେ ଆସେ ଆମର ଶୀର୍ଷକ ଭାବରେ, ସେତେବେଳେ ତାକୁ ମୁଖ୍ୟତଃ ଆମେ ଦୁଇଟି ପର୍ଯ୍ୟାୟରେ ଭାଗ କରିପାରିବା। ତାର ନାମକରଣକୁ ଦେଖିଲେ ହିଁ ଆମେ ବା ଶୁଣିଲେ ହିଁ ଆମେ ଜାଣିପାରନ୍ତି ଏଠି ଦୁଇଟି ବିଷୟ ଅଛି। ଗୋଟିଏ ହେଉଛି ଓଡ଼ିଆ ଭାଷାର ଉତ୍ପତ୍ତି, ଦ୍ୱିତୀୟଟି ହେଉଛି ତାର କ୍ରମ ବିକାଶ। ତ ପ୍ରଥମ ବିଷୟଟି ଯୋଉଟା ଓଡ଼ିଆ ଭାଷାର ଉତ୍ପତ୍ତି, ଆମେ ସେ ସମ୍ପର୍କରେ ଆଗ ଆଲୋଚନା କରିବା। ତେବେ ଏ ସମୁଦାୟ ବିଷୟଟିକୁ, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ ଏ ବିଷୟଟିକୁ ଆମେ ଚାରୋଟି ଭାଗରେ ବିଭକ୍ତ କରିପାରନ୍ତି। ସାଧାରଣତଃ ପ୍ରଶ୍ନର ଉତ୍ତର ଦେଲା ବେଳେ ପ୍ରଶ୍ନ ଅନୁସାରେ ତାକୁ ଯେତେ ଭାଗରେ ବିଭାଜନ କରାଯାଇପାରିବ ଉତ୍ତର ଦବାକୁ ସହଜ ହୁଏ, ଏବଂ ଯିଏ ପରୀକ୍ଷକ ତାକୁ ଖାତା ଦେଖିବାକୁ ମଧ୍ୟ ସୁବିଧା ହୁଏ, ଆଉ ଛାତ୍ରର ଜ୍ଞାନ ସମ୍ପର୍କରେ ଅଳ୍ପକରେ ସୂଚନା ମିଳିଯାଏ। ତ ତେଣୁ ପ୍ରଥମ ପଏଣ୍ଟ ଯୋଉଟା କହିଲି ଓଡ଼ିଆ ଭାଷାର ଉତ୍ପତ୍ତି, ଏଟା ଆମର ପ୍ରଥମ ପଏଣ୍ଟ ବା ଆଲୋଚନାର ବିଷୟ ହବ। ଦ୍ୱିତୀୟ ଯୋଉଟା ରହିଲା କ୍ରମ ବିକାଶ, ଏଇ ପ୍ରଥମଟାରେ ଓଡ଼ିଆ ଭାଷାର ଉତ୍ପତ୍ତି ସହିତ ଓଡ଼ିଆ ଭାଷାର ପ୍ରାଚୀନତା ଏ ବିଷୟଟାକୁ ଆଲୋଚନା କରାଯାଇପାରିବ। ତାପରେ ଯୋଉ କ୍ରମ ବିକାଶ, ଏ କ୍ରମ ବିକାଶକୁ ଆମେ ବିକାଶ ଭାବରେ ଅଭିଲେଖ, ଅର୍ଥାତ୍ ଯେତେ ଶିଳାଲେଖ ଅଛି ତାର ଭାଷା, ତାପରେ ଚର୍ଯ୍ୟା ଗୀତିକାର ଭାଷା, ସାରଳାଙ୍କର ମହାଭାରତରେ ଯୋଉ ଭାଷା ପ୍ରତିଫଳିତ ସେ ଭାଷା, ପଞ୍ଚସଖାର ଭାଷା, ଏବଂ ତତ୍ ପରବର୍ତ୍ତୀ ସମୟରେ ଭାଷାର ଅବସ୍ଥା, ୟାକୁ ଆମେ ବିକାଶ କ୍ରମ ଭିତରେ ରଖିବା। କିନ୍ତୁ ଓଡ଼ିଆ ଭାଷାର ସମୁଦାୟ ପରିଚୟ ପାଇବା ପାଇଁ ହେଲେ ବିକାଶ କ୍ରମ ପରେ ଆମେ ଆଉ କିଛି ବିଷୟ ଦେଖନ୍ତି, ସେଟାକୁ ଆଲୋଚନା ଭିତରକୁ ନେଲେ ଭଲ, ତମେ ମାନେ ଦେଖିବ ଯଦି ନେଇପାରିବ ଭଲ, ସେଟା ହଉଛି ଓଡ଼ିଆ ଭାଷାରେ ଅନ୍ୟ ଭାଷାର ପ୍ରଭାବ, ଏବଂ ଶେଷ ବିଷୟଟି ହବ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ। ତେଣୁ ଆମେ ସମୁଦାୟକୁ ଏଇ କେତୋଟି ପଏଣ୍ଟରେ ବିଭାଜନ ବା ବିଭକ୍ତ କରିପାରିବା। ପ୍ରଥମତଃ ହଉଛି ଓଡ଼ିଆ ଭାଷାର ଉତ୍ପତ୍ତି। ତ ଓଡ଼ିଆ ଭାଷା କିପରି ଭାବେ ଉତ୍ପତ୍ତି ହେଇଛି ସେ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଓଡ଼ିଆ ଭାଷା ସମ୍ପର୍କରେ ସଂକ୍ଷେପରେ କିଛି ସୂଚନା ଦେବା ପ୍ରୟୋଜନ ମନେ କରୁଛି। ଯେମିତି ଓଡ଼ିଆ ଭାଷା 22ଟି ସମ୍ବିଧାନ ସ୍ୱୀକୃତ ଭାଷା ମଧ୍ୟରୁ ଅନ୍ୟତମ, ଓଡ଼ିଶାରେ ବସବାସ କରୁଥିବା ଓଡ଼ିଆ ପଡ଼ୋଶୀ ରାଜ୍ୟ ବଙ୍ଗଳା, ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶରେ ବାସ କରୁଥିବା ବହୁ ସଂଖ୍ୟକ ଓଡ଼ିଆଙ୍କ ସମେତ ଭାରତର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆମାନେ ମାତୃଭାଷା ଭାବରେ ଓଡ଼ିଆ ଭାଷା ବ୍ୟବହାର କରିଥାନ୍ତି। ଏହି ଭାଷା
ମାନକ ଭାଷା ଏବଂ ୟାର ନାମା ନାମ ପ୍ରାଚୀନ କାଳରେ ବିଭିନ୍ନ ଅନ୍ୟ ନାମ ଥିଲା ତାର, ବର୍ତ୍ତମାନ ତାହା ଓଡ଼ିଆ ନାମରେ ପରିଚିତ। ଏବଂ ଏହାର ଉପଭାଷା ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରେ ବ୍ୟବହାର କରାଯାଏ, ଆଉ ତାର ରୂପ ମଧ୍ୟ ପୃଥକ। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମରେ ଓଡ଼ିଆର ଭିନ୍ନ ଭିନ୍ନ ଓଡ଼ିଆ ଭାଷାର ଭିନ୍ନ ଭିନ୍ନ ରୂପ ପରିଲକ୍ଷିତ ହୁଏ। ଏଇ ଭାଷାର ଲିଖିତ ଆଉ କଥିତ ଦୁଇଟି ରୂପ ଅଛି। ଲିଖିତ ରୂପର ପରମ୍ପରା ଆମେ ଦେଖିବାକୁ ପାଉଛେ ମୋଟାମୋଟି, ତା ବିଷୟରେ ମୁଁ ଆଲୋଚନା କରିବି, ଆମେ କେବେଠୁ ତାର ଲିପି ସମ୍ପର୍କରେ ସୂଚନା ପାଉଛେ। କିନ୍ତୁ ଲିଖିତ ରୂପର ପରମ୍ପରା ଠାରୁ କଥିତ ରୂପର ପରମ୍ପରା ବା ପ୍ରଚଳନ ଅଧିକ ପ୍ରାଚୀନ। ଭାଷା ଆଗେ ସୃଷ୍ଟି ହୁଏ, କଥିତ ରୂପରେ ବ୍ୟବହୃତ ହୁଏ, ତାପରେ କ୍ରମଶ ଆବଶ୍ୟକତା ବା ପ୍ରୟୋଜନ ଦୃଷ୍ଟିରୁ ଲିପି ସୃଷ୍ଟି ହୁଏ, ଏବଂ ଓଡ଼ିଆ ଭାଷା କ୍ଷେତ୍ରରେ ମଧ୍ୟ ତାହା ହେଇଛି। କୌଣସି ଭାଷାର ମୂଳ ଉତ୍ସ ନିର୍ଦ୍ଧାରଣ କରିଲା ବେଳେ କେତେ ଗୁଡ଼ିଏ ବିଷୟକୁ ଦୃଷ୍ଟି ଦିଆଯାଏ, ଅର୍ଥାତ୍ ମୂଳ ଉତ୍ସ ପ୍ରାୟ ସମସ୍ତେ ନିଜ ନିଜ ଭାଷାର ନିର୍ଦ୍ଧାରଣ କରିଛନ୍ତି, କରାଯାଇଥାଏ। କିନ୍ତୁ ଏ ମୂଳ ଉତ୍ସ ନିର୍ଦ୍ଧାରଣ କରିବା ସମ୍ଭବପର, ତାର ଜନ୍ମ ତାରିଖ ନିର୍ଦ୍ଧାରଣ କରିବା ଅସମ୍ଭବ। ତେଣୁ ଓଡ଼ିଆ ଭାଷାର ମଧ୍ୟ ସେମିତି, ଯେ ଏ ଭାଷା କେବେ କୋଉ ମସିହାରେ କୋଉ ମାସରେ କୋଉ ତାରିଖରେ ନିର୍ଦ୍ଦିଷ୍ଟ ଭାବରେ ସୃଷ୍ଟି ହେଲା ସେ କଥା କହିବା ସମ୍ଭବ ନୁହଁ, କଠିନ ନୁହଁ, ଅସମ୍ଭବ। କାରଣ ଭାଷାର ପ୍ରାଚୀନତା ଅଥବା ଉତ୍ସ ନିର୍ଦ୍ଧାରଣ କରିଲା ବେଳେ ଆମେ କିଛି ତଥ୍ୟ ଉପରେ ନିର୍ଭର କରିଥାନ୍ତି, ଏବଂ ସେଇ ଲିଖିତ ତଥ୍ୟ ଉପରେ ନିର୍ଭର କରି କୁହାଯାଇଛି, ପ୍ରମାଣିତ ହୋଇଛି ଯେ ଓଡ଼ିଆ ଭାଷା ଆର୍ଯ୍ୟ ଭାଷା ଉତ୍ସାରିତ, ଅର୍ଥାତ୍ ଆର୍ଯ୍ୟ ଭାଷା ସୂତ୍ରରୁ ଓଡ଼ିଆ ଭାଷାର ସୃଷ୍ଟି। ଅତଏବ ଓଡ଼ିଆ ଭାଷା ଏକ ଆର୍ଯ୍ୟ ଭାଷା ବା ଆର୍ଯ୍ୟର ଏକ ଶାଖା ବା ପ୍ରଶାଖା, ଏଇ ଧରଣର କଥା ଆମେ କହିପାରନ୍ତି। ଏବଂ ଏହା ବହୁ ଭାଷାବିତ୍, କେବଳ ଓଡ଼ିଆ ନୁହଁ, ବଙ୍ଗଳା ଏବଂ ବିଦେଶୀ ଭାଷାବିତ୍ ମାନଙ୍କ ଦ୍ୱାରା ମଧ୍ୟ ସ୍ୱୀକୃତ। ତ ତମେମାନେ ସମସ୍ତେ ପିଲାମାନେ, ମୁଁ ତ ଜାଣିନି ତମମାନଙ୍କୁ, ଭାଷା ପରିବାର ସମ୍ପର୍କରେ ଅବଗତ ଥିବ, ଯେ ଆମର ପୃଥିବୀର ସମସ୍ତ ଭାଷାକୁ କେତେ ଗୁଡ଼ିଏ ଭାଷା ପରିବାରରେ, ମୁଖ୍ୟତଃ 7ଟି ଭାଷା ପରିବାରରେ ବିଭକ୍ତ କରାଯାଇଛି। ତାର ଗୋଟିଏ ପ୍ରମୁଖ ଭାଷା ପରିବାର ହଉଛି ଇଣ୍ଡୋ ୟୁରୋପୀୟ, ତାକୁ ଓଡ଼ିଆରେ ମଧ୍ୟ ତାର ନାଁ ଭାରୋପୀୟ ବୋଲିକି ବ୍ୟବହାର କରାଯାଇଥାଏ। ଏଇ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଏକ ପ୍ରମୁଖ ପରିବାର, କାରଣ ମୁଖ୍ୟ ପରିବାର, କାରଣ ପୃଥିବୀର ବହୁ ବିଶିଷ୍ଟ ଭାଷା ଯେମିତି ଇଂରାଜୀ, ଲାଟିନ୍, ଗ୍ରୀସ୍, ଗ୍ରୀକ୍ ଭାଷା, ଏଗୁଡ଼ିକ ସବୁ ଏଇ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଅନ୍ତର୍ଭୁକ୍ତ। ତେଣୁ ବହୁ ମୁଖ୍ୟ ଭାଷା, ବିଶିଷ୍ଟ ଭାଷା ଏହି ପରିବାର ଅନ୍ତର୍ଭୁକ୍ତ। ଏଇ ଭାଷା ପରିବାରର ଏକାଧିକ ଶାଖା ରହିଛି, ତା ଭିତରୁ ଗୋଟିଏ ଶାଖା ହଉଛି ଭାରତୀୟ ଆର୍ଯ୍ୟ ଶାଖା, ଅର୍ଥାତ୍ ଭାରତୀୟ ଆର୍ଯ୍ୟ ଶାଖା ଅନ୍ୟତମ ଶାଖା। ଏହି ଶାଖାରୁ ବିଭିନ୍ନ ଶାଖା ପ୍ରଶାଖା ମଧ୍ୟ ଦେଇ ଓଡ଼ିଆ ଭାଷାର ଉତ୍ପତ୍ତି ଘଟିଛି ଏବଂ ପରବର୍ତ୍ତୀ ସମୟରେ ତାର ବିକାଶ ଘଟିଛି। ଭାରତୀୟ ଆର୍ଯ୍ୟ ଶାଖାରୁ ଓଡ଼ିଆ ଭାଷାର ଉଦ୍ଭବ ହୋଇଛି, ଏହା ସତ, କିନ୍ତୁ ଏହା କେବଳ ଆର୍ଯ୍ୟ ଭାଷାରୁ ବା ଯୋଉ ଆମର ଏହାକୁ ଭାରତୀୟ ଆର୍ଯ୍ୟ ଶାଖାକୁ କେତେ ଗୁଡ଼ିଏ ଶାଖାରେ ପୁଣି ବିଭକ୍ତ କରାହେଇଛି, ତ ଏହା କେବଳ ଆର୍ଯ୍ୟ ଲକ୍ଷଣ ଶବ୍ଦ ବା ଉପାଦାନ ଗ୍ରହଣ କରିକି ସମୃଦ୍ଧ ସୃଷ୍ଟି ତା ନୁହେଁ। ତେଣୁ ସ୍ୱୀକାର କରାଯାଏ ଯେ ଖ୍ରୀଷ୍ଟପୂର୍ବ 2000ରୁ କେହି 1600, କେହି ଖ୍ରୀଷ୍ଟପୂର୍ବ 1500 ବୋଲିକି ମତ ଦେଇଥାନ୍ତି, ଆର୍ଯ୍ୟମାନଙ୍କର ଭାରତରେ ଆଗମନ ଘଟିଥିଲା। ତେଣୁ ମୋଟାମୋଟି ଆମେ ଧରି ନେଇ ପାରନ୍ତି ଯେ 1500 ଖ୍ରୀଷ୍ଟପୂର୍ବ 1500 1600 ବେଳକୁ ଭାରତକୁ ଆର୍ଯ୍ୟମାନେ ଆସିଯାଇଥିଲେ,
ଏବଂ ସେଇ ଦୃଷ୍ଟିରୁ ଭାରତରେ ଆର୍ଯ୍ୟ ଭାଷାରୁ ଉତ୍ପତ୍ତି ଲାଭ କରିଥିବା ଭାଷା ଗୁଡିକ ଦେଖାଯାଏ। କାରଣ ଏମାନେ ଯୋଉ ଭାଷା କହିଥିଲେ କ୍ରମଶଃ ତାର ପରିବର୍ତ୍ତନ ବିବର୍ତ୍ତନ ଘଟିଛି। ଏହା ବ୍ୟତୀତ ଭାରତରେ ଏମାନେ ଆର୍ଯ୍ୟମାନେ ବାହାରୁ ଆସିଲେ, କିନ୍ତୁ ଭାରତରେ ସେତେବେଳକୁ କୋଉମାନେ ଥିଲେ? ବିଶେଷ ଭାବରେ ଭାରତରେ ଦ୍ରାବିଡ଼ ଗୋଷ୍ଠୀର ଭାଷା ଦେଖାଯାଏ, ଅର୍ଥାତ୍ ଲୋକମାନେ ବସବାସ କରୁଥିଲେ। ମୁଣ୍ଡା ବା ଅଷ୍ଟ୍ରିକ ପରିବାରର ଭାଷାଭାଷୀର ଲୋକମାନେ ବସବାସ କରୁଥିଲେ। ମୁଣ୍ଡା ବା ଅଷ୍ଟ୍ରିକ ପରିବାର କହିଲେ କେବଳ ଆଦିବାସୀ ଭାଷାକୁ ବୁଝାଯାଏନି, ଆଉ କିଛି ଭାଷା ମଧ୍ୟ ଆଦିବାସୀମାନେ ଦ୍ରାବିଡ଼ ଭାଷା ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ଆଦିବାସୀମାନଙ୍କର ଭାଷାକୁ ତୁମେ ଦ୍ରାବିଡ଼ ପରିବାର ଅନ୍ତର୍ଭୁକ୍ତ କରିପାରିବ, ସେମିତି ଅଷ୍ଟ୍ରିକ ପରିବାର ଅନ୍ତର୍ଭୁକ୍ତ କରିପାରିବ, ଏବଂ କିଛି ଆଦିବାସୀ ମଧ୍ୟ ଆର୍ଯ୍ୟ ଶାଖା ଉଦ୍ଭୁତ, କିଛି ଆଦିବାସୀ ଭାଷା ମଧ୍ୟ ଆର୍ଯ୍ୟ ଶାଖା ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଭାରତରେ ଚୀନ ତିବ୍ବତୀ ଭାଷା ପରିବାରର ଭାଷା ମଧ୍ୟ ଲକ୍ଷ୍ୟ କରାଯାଏ। ତ ଭାଷାକୁ ଏକ ନଦୀ ସହିତ ବହୁତ ସମୟରେ ତୁଳନା କରିଥାନ୍ତି ଭାଷାବିତ ମାନେ। ଏହା ପ୍ରବହମାନ ଭାଷା ବ୍ୟବହାର ହେଉଥିବା ଯୋଗୁଁ ଏକ ସ୍ଥିର ରୂପରେ ଉପଲବ୍ଧ ନୁହେଁ, ତାହା ପରିବର୍ତ୍ତନଶୀଳ। ତେଣୁ ଓଡ଼ିଆ ଭାଷାକୁ ଦୃଷ୍ଟାନ୍ତ ସ୍ୱରୂପ ଯଦି ଆମେ ଗ୍ରହଣ କରନ୍ତି, ତାହେଲେ ତୁମେମାନେ ସହଜରେ ଉପଲବ୍ଧି କରିପାରିବ ଯେ ସପ୍ତମ ଅଷ୍ଟମ ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ, ମତାନ୍ତରରେ ଦ୍ୱାଦଶ ବି କୁହାଯାଏ, ରଚିତ ଚର୍ଯ୍ୟା ଗୀତିକାରେ ବ୍ୟବହୃତ ହେଉଥିବା ଓଡ଼ିଆ ଭାଷାର ରୂପ, ଯୋଉମାନେ ସବୁ ପଢିଥିବ ଚର୍ଯ୍ୟା ଗୀତିକା ଜାଣିଥିବ, ତାର ରୂପ ଠାରୁ ସାରଳାଙ୍କ ମହାଭାରତରେ ପ୍ରୟୋଗ ହୋଇଥିବା ଓଡ଼ିଆ ଭାଷା ପୃଥକ୍। ତେଣୁ ସମୟକ୍ରମେ ସ୍ଥାନ ଭେଦରେ ଭାଷାର ରୂପ ପରିବର୍ତ୍ତିତ ହୋଇଥାଏ। ତ ଗୋଟେ ନଦୀର ଜଳରାଶି ବହୁ ଉପନଦୀ ଦ୍ୱାରା ପରିପୂର୍ଣ୍ଣ ହୋଇଥାଏ, ଭାଷା ମଧ୍ୟ ଠିକ ସେମିତି ଅନେକ ଭାଷା ଦ୍ୱାରା ସମୃଦ୍ଧ ହୋଇଥାଏ। ତେଣୁ ଭାରତୀୟ ଆର୍ଯ୍ୟ ଶାଖାରୁ ଓଡ଼ିଆ ଭାଷାର ଉଦ୍ଭବ କେଉଁ ଧାରାରେ ଘଟିଛି ତାହା ଆମେ ପ୍ରଥମେ ଆଲୋଚନା କରିବା ଆବଶ୍ୟକ। ତେଣୁ ଭାରତୀୟ ଆର୍ଯ୍ୟ ଶାଖାକୁ, ଯୋଉଟା ମୁଁ କହିଲି ଯେ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଗୋଟେ ମୁଖ୍ୟ ଶାଖା ସିଏ, ତ ଭାରତୀୟ ଆର୍ଯ୍ୟ ଶାଖା ହେଉଛି ଗୋଟେ ମୁଖ୍ୟ ଶାଖା, ସିଏ ସମୟ ଭେଦରେ ତିନୋଟି ମୁଖ୍ୟ ଭାଗରେ ବିଭକ୍ତ। ଏଟା ତମେ ମାନେ ଯଦି ଭାଷା ପରିବାର ପଢିଥିବ ତାହେଲେ ଜାଣିଥିବ ଯେ ଭାରତୀୟ ଆର୍ଯ୍ୟ ଶାଖାକୁ ଭାରତରେ ତାର ଯୋଉ ପରିବର୍ତ୍ତନ ଘଟିଛି ସମୟ ଭେଦରେ, ସେ ପ୍ରଥମେ କୋଉ ରୂପରେ ଦେଖା ଦେଇଛି, ତାପରେ ତାର ପରିବର୍ତ୍ତନ ଘଟିକି ଆଉ ଏକ ରୂପ ଧାରଣ କରିଛି, ତାପରେ ଆଉ ଏକ ରୂପ ଧାରଣ କରିଛି, ଏବଂ ତାର ସଂଖ୍ୟା, ଅର୍ଥାତ୍ ଭାରତୀୟ ଆର୍ଯ୍ୟ ଭାଷା ପ୍ରଥମେ ଯେମିତି ଗୋଟିଏ ରୂପରେ ଆମେ ତାକୁ ପାଇଛୁ, ପରବର୍ତ୍ତୀ ସମୟରେ ତାହା ଦୁଇ ହୋଇଛି, ତାପରେ ତାହା ଏକାଧିକ ଶତାଧିକ ଭାଷାରେ ପରିଣତ ହେଇଯାଇଛି। ତ ତେଣୁ ପ୍ରଥମେ ଆମେ ଭାରତୀୟ ଆର୍ଯ୍ୟ ଶାଖାର ସମୟ ଭେଦରେ ଯୋଉ ତିନୋଟି ସ୍ତର ଦେଖାଯାଏ ବା ତିନୋଟି ଶାଖାରେ ତାକୁ, ତିନୋଟି ରୂପରେ ତାକୁ ବିଭାଜିତ କରାଯାଇଛି, ସେଟାର ନାଁ ମୁଁ କହୁଛି। ପ୍ରଥମଟି ହଉଛି ଖ୍ରୀଷ୍ଟପୂର୍ବ 1600ରୁ ଖ୍ରୀଷ୍ଟପୂର୍ବ 600 ଭିତରେ ଦେଖାଯାଇଛି ଏସବୁ ଭାଷା ଗୁଡିକ। ତ 1600ରୁ ଖ୍ରୀଷ୍ଟପୂର୍ବ 600 ଭିତରେ ଦେଖାଯାଇଥିବା ଭାରତୀୟ ଆର୍ଯ୍ୟ ଶାଖାର ଭାଷାକୁ କୁହାଯାଏ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଏବଂ ସେଇ ଭାଷା ଅନ୍ତର୍ଭୁକ୍ତ ବା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କହିଲେ ଦୁଇଟି ଭାଷାକୁ ମୁଖ୍ୟତଃ ବୁଝାଯାଏ, ଗୋଟିଏ ହେଉଛି ବୈଦିକ ଆଉ ଗୋଟିଏ ହେଉଛି ଲୌକିକ ସଂସ୍କୃତ। ଆକୁ ଆମେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କହନ୍ତି, ଏବଂ ତାର ଯୋଉ ଲିଖିତ ରୂପ ମିଳୁଛି ସିଏ ହେଉଛି ଋଗ୍ବେଦ। ୟାପରେ ଆମେ ଦେଖିବା ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟୀୟ 1000 ମଧ୍ୟରେ, ଖ୍ରୀଷ୍ଟୀୟ 1000 ମଧ୍ୟରେ ତିନୋଟି ସ୍ତର ଦେଖାଦେଇଛି। ମତାନ୍ତରରେ ଖ୍ରୀଷ୍ଟପୂର୍ବ 600 ବଦଳରେ କେହି କେହି ତାକୁ ଖ୍ରୀଷ୍ଟପୂର୍ବ 500 ମଧ୍ୟ କହିଛନ୍ତି। ତେଣୁ ମନେ ରଖିବାକୁ ସହଜ ହବ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000, ଅର୍ଥାତ୍ ଏଇଟା 1500 ବର୍ଷର କଥା।
ଏଇ 1500 ବର୍ଷ ଭିତରେ ଯୋଉ 3ଟି ସ୍ତର ଦେଖାଦେଇଛି ତାହା ମଧ୍ୟ ସମୟକ୍ରମେ ଦେଖାଦେଇଛି। ପ୍ରଥମ 500 ବର୍ଷ ଅର୍ଥାତ୍ ଖ୍ରୀଷ୍ଟପୂର୍ବ 600 ବା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 100 ବା ପ୍ରଥମ ଶତାବ୍ଦୀ ପର୍ଯ୍ୟନ୍ତ ଯୋଉ ଭାଷା ଭାରତ ଭୂମିରେ ଭାରତ ବର୍ଷରେ ଦେଖାଦେଇଥିଲା ତାକୁ କୁହାଯାଏ ପାଲି। ତା ପରବର୍ତ୍ତୀ ସମୟରେ ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟୀୟ 500 ଭିତରେ ଦେଖାଦେଇଛି ଯୋଉ ଭାଷା ସମୂହ ତାକୁ କୁହାଯାଏ ପ୍ରାକୃତ। ଏବଂ ଏଇ ପ୍ରାକୃତ ମୁଖ୍ୟତଃ 5ଟି ଭାଗରେ ବିଭକ୍ତ। ତାର ନାଁ ହେଲା ସୌରସେନି, ମହାରାଷ୍ଟ୍ରୀ, ମାଗଧୀ, ଅର୍ଦ୍ଧମାଗଧୀ ଓ ପୈଶାଚୀ। ଏ ଖ୍ରୀଷ୍ଟୀୟ 500ରୁ ଖ୍ରୀଷ୍ଟୀୟ 1000 ଭିତରେ ଦେଖାଦେଇଛି ଯୋଉ ଭାଷା ସମୂହ ତାକୁ କୁହାଯାଏ ଅପଭ୍ରଂଶ ଭାଷା। ତେଣୁ ପାଲିରୁ ଯେତେବେଳେ ସମୟକ୍ରମେ ପ୍ରାକୃତକୁ ଆସିଛି ଭାଷା, ପ୍ରାକୃତ ଭାଷା ମୁଖ୍ୟତଃ 5ଟି ଦେଖାଦେଉଛି ଏବଂ ଏଇ ଗୋଟିଏ ଗୋଟିଏ ପ୍ରାକୃତ ଏକାଧିକ ଅପଭ୍ରଂଶ ଭାଷାରେ ଶାଖାହିତ ହେଇଛି ବା ବିଭିନ୍ନ ଶାଖା ଦେଖାଦେଇଛି। ତ ତେଣୁ 500ରୁ 1000 ଭିତରେ ଯୋଉ ଅପଭ୍ରଂଶ ଭାଷା ଗୁଡିକ ଦେଖାଦେଇଛି ତାହାର ସଂଖ୍ୟା ଅନେକ ବେଶୀ। ପ୍ରତ୍ୟେକଟି ପ୍ରାକୃତ ଏକାଧିକ ଅପଭ୍ରଂଶରେ ପରିଣତ ହେଇଛି ଏବଂ ପ୍ରତ୍ୟେକଟି ଅପଭ୍ରଂଶରୁ ପୁଣି ଗୋଟିଏ ଗୋଟିଏ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଜନ୍ମଲାଭ କରିଛି। ତେଣୁ 1000 ପରବର୍ତ୍ତୀ ସମୟରୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ବା ନବୀନ ଭାରତୀୟ ଆର୍ଯ୍ୟ ଭାଷା ଗୁଡିକ ରୂପ ଲାଭ କରିଛି। ସୁତରାଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ଠିକ ପୂର୍ବ ରୂପକୁ ଅପଭ୍ରଂଶ ଭାଷା ବୋଲିକି ଆମେ କହିଥାନ୍ତି। ଅପଭ୍ରଂଶ ଭାଷା ଗୁଡିକର ତେଣୁ ବିବର୍ତ୍ତିତ ରୂପ ହଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତ ବର୍ତ୍ତମାନ ଆମେ ଯୋଉ ଓଡିଆ ଭାଷା କହୁଛେ, ଓଡିଶାରେ ଯୋଉ ମାନକ ଓଡିଆ ଭାଷା ପ୍ରଚଳିତ ଆମେ ତାକୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କହିବା, ତାକୁ ମଡର୍ଣ୍ଣ ଇଣ୍ଡୋ ଆରିଆନ୍ ଭାଷା କୁହାଯାଏ। ଭୁଲରେ କେହି କେହି ପିଲାମାନେ ତାକୁ MIL ର ଫୁଲ୍ ଫର୍ମ ଭାବରେ ଗ୍ରହଣ କରିଥାନ୍ତି, ତାହା ଭୁଲ। MIL ର ଫୁଲ୍ ଫର୍ମ ଏଇଆ ନୁହଁ। ଆଚ୍ଛା, ତାପରେ ଆମେ ଖାଲି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଭାବରେ ଆମେ ଓଡିଆକୁ ପାଇନାହାନ୍ତି। ଖ୍ରୀଷ୍ଟୀୟ 1000ରୁ 1200 ଭିତରେ ମୋଟାମୋଟି ଭାବେ ଭାରତର ସମସ୍ତ, ପ୍ରାୟ ସମସ୍ତ ଆଧୁନିକ ଭାରତୀୟ ଭାଷା ଗୁଡିକ ବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡିକର ଜନ୍ମ ଘଟିଲା। ସେଗୁଡିକ ହଉଛି ଯେମିତି ଓଡିଆ, ବଙ୍ଗଳା, ଅସମିଆ, ପଞ୍ଜାବୀ, ଗୁଜୁରାଟୀ, ମରାଠୀ। ଏ ସମସ୍ତ ଭାଷା କୌଣସି ନା କୌଣସି ଅପଭ୍ରଂଶ ଭାଷାରୁ ଜନ୍ମ ଲାଭ କରିଛି ଏବଂ 1200 ଭିତରେ ତାହା ଅପଭ୍ରଂଶ ସ୍ତରରୁ ବିକଶିତ ହୋଇ ଆଧୁନିକ ରୂପ ବା ନାମ ଗ୍ରହଣ କରିଛି। ଇଣ୍ଡୋ ୟୁରୋପୀୟ ପରିବାରରୁ ଭାରତୀୟ ଆର୍ଯ୍ୟ ଶାଖା, ଭାରତୀୟ ଆର୍ଯ୍ୟ ଶାଖା ପୁନଶ୍ଚ ପ୍ରାଚୀନ, ମଧ୍ୟ ଓ ନବୀନ ଏଇଭଳି 3ଟି ଶାଖାରେ ବିଭକ୍ତ। ମଧ୍ୟ ଭାରତୀୟ ପ୍ରାଚୀନ ଭାରତୀୟଟା ବୈଦିକ ଓ ଲୌକିକ ସଂସ୍କୃତ, ମଧ୍ୟଟି ପାଲି ପ୍ରାକୃତ ଅପଭ୍ରଂଶ, ଆଧୁନିକରେ ମୁଁ ଯୋଉ କହିଲି ଓଡିଆ, ବଙ୍ଗଳା, ଅସମିଆ ଇତ୍ୟାଦି ବିଭିନ୍ନ ଭାଷା ରହିଛି। ତାକୁ ଆମେ ଗୋଟେ ରେଖାଚିତ୍ର ସାହାଯ୍ୟରେ ବା ନକ୍ସା ସାହାଯ୍ୟରେ ଦେଖିପାରନ୍ତି। ମୁଁ ଜାଣିନି କେତିକି ଦିଶିବ, କିନ୍ତୁ ଏଇଭଳି ଗୋଟିଏ ନକ୍ସା ଆମେ କରିପାରନ୍ତି ଯୋଉଥିରେ ତମେ ମାନେ ଦେଖୁଛ। ପ୍ରଥମେ ଜାଣିନି କେତିକି ଠିକରେ ଦେଖା ହଉଛି, ପ୍ରଥମେ ଇଣ୍ଡୋ ୟୁରୋପୀୟ ଲେଖା ହେଇଛି, ତାପରେ ତାକୁ 3 ଭାଗରେ ବିଭକ୍ତ କରାଯାଇଛି, ପ୍ରାଚୀନ, ମଧ୍ୟ ଆଉ ଆଧୁନିକ। ପୁଣି ପ୍ରାଚୀନଟା ଲେଖାଯାଇଛି ବୈଦିକ ଆଉ ଲୌକିକ ସଂସ୍କୃତ, ତାପରେ ମଧ୍ୟଟି ହେଇଛି ପାଲି ପ୍ରାକୃତ ଅପଭ୍ରଂଶ। ତା ଭିତରେ ପ୍ରାକୃତକୁ ପୁଣି 5 ଭାଗରେ ବିଭକ୍ତ କରାହେଇଛି, ଦେଖେଇ ଦିଆଯାଇଛି। ତାପରେ ଦେଖିବା ହଉଛି ମାଗଧୀ ଅପଭ୍ରଂଶ କଥା, ମାଗଧୀ ପ୍ରାକୃତ କଥା। ଏ ମାଗଧୀ ପ୍ରାକୃତ କେତେ ଗୁଡିଏ ଶାଖାରେ ବିଭକ୍ତ ହେଇଯାଇଛି, ସେ ଶାଖା ଗୁଡିକ ହେଲା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଏବଂ ମଧ୍ୟ।
ତ ଏଇଭଳି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ମଧ୍ୟ ହେବା ପରେ ପୂର୍ବୀ ମାଗଧୀ ବା ପୂର୍ବୀ ଶାଖାଟାକୁ ଆମେ କୁହନ୍ତି ପୂର୍ବୀ ମାଗଧୀ ଅପଭ୍ରଂଶ ଶାଖା। ପୂର୍ବୀ ମାଗଧୀ ଅପଭ୍ରଂଶ ଶାଖା ପୁନଶ୍ଚ ଉତ୍ତର ଆଉ ଦକ୍ଷିଣ ଦୁଇଟି ଦୁଇଟି ଭାଗରେ ଦୁଇଟି ଶାଖାରେ ବିଭାଜିତ ହେଇଛି। ଉତ୍ତର ଶାଖାଟି ପୁନଶ୍ଚ ଗୌଡ଼ି ଭାଷାରେ ବିଭାଜିତ ଏବଂ ବା ସେଥିରୁ କ୍ରମଶଃ ବିକାଶ ଲାଭ କରିଛି ଗୌଡ଼ି ବୋଲି ଗୋଟିଏ ଶାଖା। ଅନ୍ୟ ଦିଗରେ ଦକ୍ଷିଣରୁ ସୃଷ୍ଟି ହେଇଛି ଓଡ୍ରି ବିଭାଷା ଯାହାକୁ ଆମେ କହନ୍ତି। ଗୌଡ଼ି ପୁନଶ୍ଚ ଦୁଇଟି ଶାଖାରେ ବିଭକ୍ତ ହେଇଛି, ଗୋଟିଏ ହେଉଛି ରାଢ଼ୀ ଆଉ ଗୋଟିଏ ହେଉଛି କାମରୂପୀ। ରାଢ଼ୀରୁ ସୃଷ୍ଟି ହେଇଛି ବଙ୍ଗଳା ଆଉ କାମରୂପୀରୁ ସୃଷ୍ଟି ହେଇଛି ଅସମିଆ। ଅନ୍ୟପଟରେ ଦକ୍ଷିଣୀ ଶାଖାରୁ ସୃଷ୍ଟି ହେଇଛି ଓଡ୍ରି, ଓଡ୍ରିରୁ ସିଧାସଳଖ ଓଡ଼ିଆ। ଏଇ ନକ୍ସାରୁ ବୁଝାଯିବ ସ୍ପଷ୍ଟ ଭାବରେ ଯେ ପୂର୍ବୀ ମାଗଧୀ ଯେତେବେଳେ ଦୁଇଟି ଧାରାରେ ଦୁଇଟି ଶାଖାରେ ବିଭାଜିତ ହୋଇଛି ସେତେବେଳେ ତାହା ଉତ୍ତର ଆଉ ଦକ୍ଷିଣ ହେଇଛି, ଉତ୍ତର ଗୌଡ଼ିରେ ପରିଣତ ହେଲା ବେଳକୁ ଦକ୍ଷିଣ ଓଡ୍ରିରେ ପରିଣତ ହେଇଛି ଏବଂ ଓଡ୍ରିରେ ଯେତେବେଳେ ପରିଣତ ହେଉଛି ସେତେବେଳେ ତାକୁ ଓଡ୍ରି ଅପଭ୍ରଂଶ, ଓଡ୍ରି ବିଭାଷା, ଓଡ୍ର ବିଭାଷା, ଓଡ୍ର ଅପଭ୍ରଂଶ ଏଭଳି ବିଭିନ୍ନ ନାମରେ ସେ ପରିଚିତ ହେଇଛି। ଏଇ ସମୟ ବେଳକୁ ଓଡ଼ିଆ ଭାଷାର ପ୍ରତ୍ନ ରୂପ ବା ପ୍ରାଚୀନ ରୂପ ଦେଖିବାକୁ ମିଳେ। ତେଣୁ ଏଇଭଳି ଗୋଟିଏ ରେଖାଚିତ୍ର ଯଦି କରିପାର ତାହେଲେ ମନେ ରଖିବାକୁ ସୁବିଧା ହେବ। ତ ତାହେଲେ କଣ ହେଲା ନା ପୂର୍ବୀ ମାଗଧୀ ଅପଭ୍ରଂଶରୁ ଆସିଛି ଉତ୍ତର ଦକ୍ଷିଣ ଶାଖା, ଦକ୍ଷିଣ ଶାଖାରୁ ଓଡ୍ରି, ଓଡ୍ରିରୁ ଓଡ୍ରି ବିଭାଷାରୁ ଓଡ଼ିଆ ଭାଷାର ସୃଷ୍ଟି ହେଇଛି। ତେଣୁ ଓଡ଼ିଆ ଭାଷାର ପ୍ରାଚୀନ ରୂପ ହେଉଛି ଓଡ୍ରି ବିଭାଷା, ଯାହା ସେତେବେଳର କେବଳ ଓଡ଼ିଶା ନୁହଁ, ଆମେ ପ୍ରମାଣ ପାଇବା ପରବର୍ତ୍ତୀ ସମୟରେ ମାନେ ଆଲୋଚନାର ପରବର୍ତ୍ତୀ ଅଂଶରେ ଯେ ଗୋଟେ ସମୟରେ ଏହା ଉତ୍ତର ପୂର୍ବ ଭାରତର ଅର୍ଥାତ୍ ଓଡ଼ିଶା, ବଙ୍ଗଳା, ବର୍ତ୍ତମାନର ଆସାମ ଏବଂ ବିହାରର ଗୋଟିଏ ବିରାଟ ଅଂଶରେ ଓଡ଼ିଆ ଭାଷା ବା ଓଡ୍ରି ବିଭାଷା ବ୍ୟବହାର କରାଯାଉଥିଲା ବା ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷା ବ୍ୟବହାର କରାଯାଉଥିଲା, ଯେଉଁଥିରେ ଓଡ୍ରି ଅପଭ୍ରଂଶ ବା ବିଭାଷାର ବହୁ ଉପାଦାନ ଆମେ ଲକ୍ଷ୍ୟ କରିପାରିବା, ବିଶେଷ କରିକି ଚର୍ଯ୍ୟା ଗୀତିକା ଗ୍ରନ୍ଥରୁ। ତ ତାପରେ ଆମେ ଦେଖିବା ୟାର ପରବର୍ତ୍ତୀ ଅଂଶଟିକୁ ଯେ ବହୁ ଆଲୋଚକ କହିଛନ୍ତି, ସୁନୀତି ଚାଟାର୍ଜୀ କହିଛନ୍ତି, ଜର୍ଜ ଗ୍ରିୟର୍ସନ୍ କହିଛନ୍ତି, ବହୁ ଆଲୋଚକ କହିଛନ୍ତି, ଭାଷାବିତ୍ ମାନେ କହିଛନ୍ତି ଯେ ଓଡ଼ିଆ ଭାଷା ହଉଛି ବଙ୍ଗଳା, ଅସମିଆ ଆଉ ଓଡ଼ିଆ ଏଇ ତିନୋଟି ଭାଷାକୁ ସିଷ୍ଟର ଲାଙ୍ଗୁଏଜ ବା ଭଗିନୀ ଭାଷା କୁହାଯାଏ, କାରଣ ତାହା ପୂର୍ବୀ ମାଗଧୀ ଅପଭ୍ରଂଶରୁ ସୃଷ୍ଟି ଏବଂ ଏଇ ତିନୋଟି ଭାଷା ଭିତରେ ଭାଷାଗତ ସାମଞ୍ଜସ୍ୟ ଅନେକ ବେଶୀ, ସାଦୃଶ୍ୟ ଅନେକ ବେଶୀ, ତେଣୁ ତାକୁ ଭଗିନୀ ଭାଷା ବା ସିଷ୍ଟର ଲାଙ୍ଗୁଏଜ କୁହାଯାଏ। କିନ୍ତୁ ଏଇ ତିନୋଟି ଭାଷା ଭିତରୁ ଓଡ଼ିଆ ଭାଷା ସର୍ବପ୍ରଥମେ ଜନ୍ମ ଲାଭ କରିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଭାଷା ତାର ପ୍ରାଚୀନତାକୁ, ତାର ପ୍ରାଚୀନ ଲକ୍ଷଣକୁ, ତାର ପ୍ରାକୃତର ଲକ୍ଷଣକୁ ମଧ୍ୟ ଧାରଣ କରିକି ରଖିଛି। ଏଇ ଦୃଷ୍ଟିରୁ ଓଡ଼ିଆ ଭାଷାକୁ ଭାଷାବିତ୍ ମାନେ ବହୁତ ଗୁରୁତ୍ୱ ଦେଇଥାନ୍ତି। ତାର ଅନେକ ପରେ ବଙ୍ଗଳା ଭାଷା ଆଉ ଅସମିଆ ଭାଷା ସୃଷ୍ଟି ହେଇଛି। ଯାହା ହଉ, ବର୍ତ୍ତମାନ ଓଡ୍ରି ଭାଷା ଆର୍ଯ୍ୟ ଭାଷାର ମୂଳ ଉତ୍ସରୁ ଉଦ୍ଭବ ହୋଇଛି ବୋଲି ପ୍ରମାଣିତ ହେଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଆଲୋଚନା କଲେ ସେଥିରୁ କେବଳ ଏତିକି ସ୍ପଷ୍ଟ ହେଲା ଯେ ଏହା ଏକ ଆର୍ଯ୍ୟ ଶାଖାରୁ ସୃଷ୍ଟି ବା ଆର୍ଯ୍ୟ ଭାଷାରୁ ଉଦ୍ଭୂତ ଏକ ଆଧୁନିକ ଭାଷା। କିନ୍ତୁ ଏତିକିରେ ଗୋଟେ ଭାଷାର ଉତ୍ସ ନିର୍ଦ୍ଧାରଣ ଶେଷ ହେଇଯାଏ ନାହିଁ। ଭାଷା କେବଳ ଅବିମିଶ୍ରିତ ରୂପରେ ରହିପାରେନି, ତା ଦେହରେ ଏକାଧିକ ଭାଷାର ପ୍ରଭାବ ରହେ ବା ସେ ସମନ୍ୱିତ ହେଇଯାଏ, ସଂଶ୍ଳିଷ୍ଟ ହେଇଯାଏ, ମିଶ୍ରିତ ହୁଏ, ସମନ୍ୱିତ ହୁଏ।
तो आमे तार प्रमाण पाइबा विभिन्न प्राचीन ग्रंथरु। तेणु एठी मु तुमको तार उत्स संपर्क रे जो कहुची सेठी एक कथाटी कहिबी जे 16 शताब्दी रे मार्कंडेय तांकर ग्रंथ प्राकृत सर्वस्वरे कहुचंती जे गोटे श्लोक कहुचंती सबर्जंग ए बौद्री जोगात तदस्य सौर सैन्या देहे, जाहु तार अर्थ एया जे उड्र देशरे गोटे लौकिक भाषा देखा दीजिए, से लौकिक भाषा को जदि विश्लेषण करिवो ताहले सेथिरे सबरी भाषार आउ सौरसेनी इत्यादि प्राकृतर संश्लेषण रे बा समन्वय रे ई भाषार सृष्टि। तेणु से स्पष्ट भाव रे कहिले जे गोटे होची लौकिक भाषा, ता सहित मिसीचे सबरी भाषा अर्थात मुंडा बा ऑस्ट्रिक भाषा, आउ ता सहित जो जो कथा से कहउछन्ती प्राकृत सेटा होची सौरसेनी इत्यादि। तेणु ओडिशा रे सेते बेळकु द्राविड एवं ऑस्ट्रिक भाषार आदिवासी माने बसवास करुथुबार संभावना जथेष्ट बेसी। तेणु सेमानंकर भाषार प्रभाव आमर ओडिया भाषा उपरे बा तत्कालीन ओड्र विभाषा उपरे रहिथिला बा सेटा समन्वित होईचि। पुणी से कहउछन्ती मार्कंडेय जे एथिरे सौरसेनी इत्यादि भाषार प्रभाव प्राकृतर प्रभाव रहिचि। तो ए इत्यादि रो अर्थ कौन हेइ पारे मु से विषय रे टिके कहे। ओडिसा रो पड़ोसी राज्य छत्तीसगढ़ जहाँ को पूर्वे से मध्य प्रदेश अंतर्भुक्त थिला, आंध्र प्रदेश, पश्चिम बंग आउ बिहार ए ए एगुडिको तार पड़ोसी राज्य थिला, वर्तमान सेटा झारखंड हेइचि। तो पूर्वी मागधी अपभ्रंश शाखारु जेतेबेले ओडिया असमिया बंगला भाषार सृष्टि हेइचि एई सबु गुडिको अंचल सेतेबेले एकाठी थिला एवं ए सबु अंचल पूर्वी मागधी अपभ्रंश भाषा व्यवहार करा जाउथिला। तो जो कुहा होची सौरसेनी इत्यादि, वर्तमान सौरसेनी आउ गोटे होची अर्ध मागधी, ए दुईटी दीटा प्राकृत एटा मु पूर्वरु कहिली तुम मानको। अर्ध मागधी प्राकृत रु अपभ्रंश शाखा भी देकरी जो आधुनिक भारतीय भाषार सृष्टि हेची तार ना हेला अवधी। अर्ध मागधी प्राकृत रु कौन कौन आधुनिक भाषा हेची ना अवधी, बघेली, छत्तीसगढ़ी, हालवी, भोजपुरी, मगही, मैथिली आदि आधुनिक भारतीय भाषार सृष्टि। ठीक सेहीपरि भावे सौरसेनी प्राकृत रु अपभ्रंश देकरी जो सब आधुनिक भाषा सृष्टि हेला बुंदेली, खड़ीबोली, ब्रज ओ कनौजी, एभली किछि आधुनिक भाषा सृष्टि हेची। तेणु एगुड़िकर प्रभाव से समय रे आधुनिक भाषा भावरे नुह, प्राकृत भाषार प्रभाव अपभ्रंशर प्रभाव तत्कालीन ओड्री विभाषा उपरे रहिथिला बोली मार्कंडेय कहउछन्ती, जहा वर्तमान भी आमे अनुभव करी परिबा जे जेमती अवधि भाषा उत्तर प्रदेश रो अवध अंचल रे, बघेली मध्य प्रदेश रो, छत्तीसगढ़ी छत्तीसगढ़ रो, हालबी छत्तीसगढ़ रो, बुंदेली उत्तर प्रदेश रो, खड़ीबोली राजस्थान उत्तर प्रदेश एभली अंचल रे कुहा जाए, भोजपुरी बिहार रो, मगही रो पूर्व ना मागधी बोली कि भाषाविद मान कहउछन्ती, ए मागधी बिहार रो झारखंड रे भी कुहा जाए, मैथिली झारखंड रे भी कुहा जाए, ब्रज भाषा बंगला ओडिशा उत्तर प्रदेश आगुरु कुहा जाउथिला, कनौजी उत्तर प्रदेश रे कुहा जाउथिला, जहाफळरे वर्तमान मध्य आमे ओडिया भाषार सामंजस्य हिंदी भाषा सहित पाइथांती। हिंदी भाषा एक मानक भाषा एवं ए गुड़िक जो गुड़िकर ना कहिली मु एगुड़िक होची हिंदी भाषार कहिबाकु गले गोटे गोटे उपभाषा जहा सहित ओडिया भाषार संपर्क रहिची, आमे से भाषा गुड़िक चेष्टा कले अनेक परिमाण रे बुझी पारिबा। तेणु मार्कंडेयंक व्यतीत दशम शताब्दी रे प्राकृत व्याकरणकार पुरुषोत्तम प्राकृतानुशासन रे ओड्री अपभ्रंश कथा कहउछन्ती। द्वादश शताब्दी रे अनिरुद्ध भट्ट प्राकृत कल्पतरु बोली गोटे ग्रंथ लेखिथिले, सेथिरे मध्ये से ओड्र अपभ्रंश रो कथा कहउछन्ती। तेणु ओड्र अपभ्रंश सेई समय रु थिला बोली कि आमे गोटे प्रमाण पाउचे। ए समस्त अपभ्रंश ओ प्राकृत भाषा एकदा परस्पर निकटवर्ती भाषा थिले।
ତେଣୁ ବର୍ତ୍ତମାନ ବି ଆମେ ସେଟାକୁ ବୁଝି ପାରୁଛନ୍ତି। ଆଉ ଓଡ଼ିଶାର ଆଦିବାସୀ ଭାଷାର ପ୍ରଭାବ ରହିଲା, ଅନ୍ୟ ଅଞ୍ଚଳର ପ୍ରାକୃତ ବା ଅପଭ୍ରଂଶ ଭାଷାର ପ୍ରଭାବ ଓଡ଼ିଆ ଭାଷା ଉପରେ ରହିଲା, ପୁଣି ଆର୍ଯ୍ୟ ଭାଷାରୁ ସୃଷ୍ଟି ହେଇଥିବାରୁ ତାର ସମ୍ପର୍କ ବୈଦିକ ବା ଲୌକିକ ସଂସ୍କୃତ ବା ପାଣିନିଙ୍କ ସଂସ୍କୃତ ସହିତ ମଧ୍ୟ ରହିଛି। ତେଣୁ ଏ ସବୁଥିର ସଂଶ୍ଲେଷଣରୁ ଓଡ୍ରି ଉପଭାଷାର ବା ବିଭାଷାର ଜନ୍ମ ଘଟିଥିଲା, ଓଡ୍ରି ବିଭାଷା ବା ଅପଭ୍ରଂଶର ଜନ୍ମ ଘଟିଥିଲା। ଏବଂ ଏଇ ଦୀର୍ଘ 2000 ବର୍ଷ ଭିତରେ ଏହାର ବିବର୍ତ୍ତନ ଘଟିକି ଆଧୁନିକ ଓଡ଼ିଆ ଭାଷାକୁ ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ। ତ ୟାପରେ ଆମେ ଦେଖିବା ଯେ ଯେତେବେଳେ ଆଉ ଗୋଟିଏ ବିଷୟ ଉଲ୍ଲେଖ କରାଯାଇପାରେ ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ, ଯେ ଓଡ଼ିଶାରେ ଆର୍ଯ୍ୟମାନଙ୍କର ଆଗମନ ଦୁଇଟି ସୂତ୍ରରୁ ଦୁଇଟି ପଥ ଦେଇ ଘଟିଛି। ଗୋଟିଏ ହେଉଛି କୋଶଳ ଛତିଶଗଡ଼ ଦେଇକିରି, ଆଉ ଗୋଟିଏ ହେଉଛି ବଙ୍ଗ ଅର୍ଥାତ୍ ପଶ୍ଚିମବଙ୍ଗ ବା ବଙ୍ଗ ପ୍ରଦେଶ ଦେଇକି। ତ ତେଣୁ ଯେତେବେଳେ ଆର୍ଯ୍ୟମାନେ ଦଳ ଦଳ ହେଇକି ଏଇସବୁ ପଥ ଦେଇକି ଓଡ଼ିଶାକୁ ଆସୁଛନ୍ତି, ସେ ଗୋଟେ ଦିନରେ ଆସିନାହାନ୍ତି, କାରଣ ଟ୍ରେନ ଗାଡି ଉଡାଜାହାଜ ମଟର କିଛି ନଥିଲା, ଚାଲି ଚାଲିକି ଦୀର୍ଘ ଦିନ ଧରିକି ଗୋଟେ ଗୋଟେ ସ୍ଥାନରେ ସେମାନେ ରହି ରହିକି ଆସୁଥିଲେ। ଫଳରେ ସେଇ ଭାଷାର ପ୍ରଭାବ ସେ ଅଞ୍ଚଳରେ ଯେମିତି ରହୁଥିଲା, ଯୋଉ ଅଞ୍ଚଳକୁ ଯାଉଥିଲେ ସେମାନେ ସେଇ ଭାଷା ନେଇକିରି ଚାଲୁଥିଲେ। ତେଣୁ ଏବେ ମଧ୍ୟ ଆମର ଓଡ଼ିଆ ଭାଷାର ଘନିଷ୍ଠତା ବଙ୍ଗ ଭାଷା ସହିତ ଅର୍ଥାତ୍ ବଙ୍ଗଳା ସହିତ ଆଉ ଛତିଶଗଡ଼ି ସହିତ ଆମେ ଅନୁଭବ କରନ୍ତି। ସମାନ ଭାବରେ ପଶ୍ଚିମାଞ୍ଚଳରେ ଦେଶିଆ ଝରିଆ ହାଲବି ସହିତ ମଧ୍ୟ ଆମର ସମ୍ପର୍କ ରହିଛି। ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା ଦକ୍ଷିଣାଞ୍ଚଳରେ, ଏଟା ଦ୍ରାବିଡ ଭାଷାର ପ୍ରଭାବ, ତେଲୁଗୁର ପ୍ରଭାବ ବରହମପୁର ଅଞ୍ଚଳରେ ରହିଛି। ତେଣୁ ଏଇ ତିନୋଟି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ବଙ୍ଗଳା, ଅନ୍ୟ ପଟରେ ଛତିଶଗଡ଼ି ବା ତୁମେ ହିନ୍ଦୀ କହିପାର, ଆଉ ଗୋଟେ ପଟରେ ତେଲୁଗୁ, ଏହାର ପ୍ରଭାବରେ ଆମେ ଓଡ଼ିଶାରେ ତିନୋଟି ସ୍ୱତନ୍ତ୍ର ଉପଭାଷା ଲକ୍ଷ୍ୟ କରନ୍ତି। ତାପରେ ଆମେ ତାର ପ୍ରାଚୀନତା ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ଭାଷାର ସୃଷ୍ଟି କେବେ ହେଇଥିଲା, ଆମେ ମୁଁ ଆରମ୍ଭରୁ କହିଛି ତାର ମସିହା ନିର୍ଦ୍ଧାରଣ କରିପାରିବା ନାହିଁ, ଏଟା ଅସମ୍ଭବ, କିନ୍ତୁ ସେ ସମୟରେ ଭାଷାର ସ୍ଥିତି କଣ ଥିଲା ବା ତାହା କେବେ ବିକଶିତ ହେଲା, ଏହାର ଠିକ ନିର୍ଦ୍ଦିଷ୍ଟତା ନିର୍ଦ୍ଧାରଣ କରିବା କଠିନ ଅସମ୍ଭବ ପ୍ରାୟ। ଆଉ ଯାହା ବି ନିର୍ଦ୍ଧାରଣ କରାଯିବ ସେଥିପାଇଁ କିଛି ଲିଖିତ ତଥ୍ୟ ଦରକାର, ସେଇ ଲିଖିତ ତଥ୍ୟର ଅଭାବରୁ ଆମେ ଏସବୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ରୂପରେ ନିର୍ଣ୍ଣୟ କରିପାରିନାହାନ୍ତି। ତେବେ ଯେତିକି ନିର୍ଣ୍ଣୟ କରାଯାଇଛି ତାର ପ୍ରାଚୀନତା ସମ୍ପର୍କରେ, ଅର୍ଥାତ୍ ଓଡ଼ିଆ ଭାଷା କେତେ ପ୍ରାଚୀନ, ଓଡ଼ିଆ ଭାଷା କେବେଠୁ ଦେଖାଯାଇଛି ବା ତାର ପ୍ରାଚୀନ ରୂପ ଓଡ୍ର ବିଭାଷା ବା ଓଡ୍ର ଅପଭ୍ରଂଶ ଭାବେ କେବେଠୁ ଦେଖାଯାଇଛି, ସେ ସମ୍ପର୍କରେ ଆମେ କିଛି ତଥ୍ୟ ପାଆନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିପାରନ୍ତି। ତେଣୁ ଓଡ଼ିଆ ଭାଷାର ପ୍ରତ୍ନ ରୂପ ଖ୍ରୀଷ୍ଟପୂର୍ବ ଶତାବ୍ଦୀରୁ ଉପଲବ୍ଧ ହୁଏ, ଏବଂ ଏହାର ପ୍ରଥମ ପ୍ରମାଣ ଆମେ ଯଦି ଅଭିଲେଖକୁ ଶିଳାଲେଖକୁ ଯାଆନ୍ତି, ତାହେଲେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଜୌଗଡ଼ ଆଉ ଧଉଳି ଅନୁଶାସନ ରେ ଆମେ କିଛି ଶବ୍ଦ ପାଆନ୍ତି। ତାପରେ ଖାରବେଳଙ୍କ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ଓଡ଼ିଆ ଭାଷାର ସର୍ବପ୍ରାଚୀନ ରୂପ ମିଳୁଛି ବୋଲି ଭାଷାବିତ୍ ମାନେ ଦାବି କରନ୍ତି। ଏଗୁଡିକ ପାଲି ଭାଷାରେ ଲେଖାଯାଇଛି, ପାଲି ଲିପିରେ ମଧ୍ୟ ଲେଖାଯାଇଛି, କିନ୍ତୁ ଏଥିରେ କିଛି ଓଡ଼ିଆ ଶବ୍ଦ ରହିଛି ବା ବର୍ତ୍ତମାନର ଓଡ଼ିଆ ନୁହଁ, ପ୍ରାଚୀନ ଓଡ଼ିଆ ଶବ୍ଦ ସବୁ ମିଳିଛି, ଯେମିତି କିଛି, ତିନି, ତମ୍ବା, ସେ, ହାତୀ, ପୁତ, ସତ, ମହାରାଜା, ଗୀତ, ପାଦେ, ବାଟ, ଏଇ ଧରଣର କିଛି ଶବ୍ଦ ଏ ସମସ୍ତ ଶିଳାଲେଖରୁ ମିଳିଥାଏ। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀର ଉଦୟଗିରି ଖଣ୍ଡଗିରି ଅନୁଶାସନର ପ୍ରାୟ ସମସ୍ତ ଶବ୍ଦ ପ୍ରାଚୀନ ଓଡ଼ିଆ ବୋଲି ମଧ୍ୟ ଭାଷାବିତ୍ ମାନେ କହୁଛନ୍ତି। ଭାରତ ବର୍ଷରେ ପାଲି ଭାଷାରେ ଗୋଟେ ସମୟରେ ପାଲି ଭାଷା ସମଗ୍ର ଭାରତ ବର୍ଷରେ କଥିତ ହଉଥିଲା, କୁହାଯାଉଥିଲା। ତ ଭାରତ ବର୍ଷରେ ଅଶୋକଙ୍କର ଅନୁଶାସନ ପାଲି ଭାଷାରେ
ସମଗ୍ର ଭାରତ ବର୍ଷରେ ବୋଧହୁଏ 46ଟି ନା କେତୋଟି ଅନୁଶାସନ ପାଲି ଭାଷାରେ ଦେଖାଯାଏ। କିନ୍ତୁ ଓଡ଼ିଶାରେ ଯୋଉ ଅଶୋକଙ୍କର ପାଲି ଭାଷାରେ ଯୋଉ ଅନୁଶାସନ ରହିଛି, ସେ ପାଲି ଭାଷା ଅନ୍ୟ ଅଞ୍ଚଳର ପାଲି ଭାଷାଠାରୁ ପୃଥକ୍ ବୋଲି ଭାଷାବିତମାନେ ମତ ଦେଇଛନ୍ତି। ସେମାନେ କହୁଛନ୍ତି ଯେ ସେତେବେଳକୁ ଓଡ଼ିଶାରେ ଏକ ଲୌକିକ ବା ଆଞ୍ଚଳିକ ଭାଷା ଉନ୍ମେଷ ଲାଭ କରିସାରିଥିଲା, ତେଣୁ ପାଲି ଭାଷାରେ ସେଇ ଲୌକିକ ଭାଷାର ପ୍ରବେଶ ଘଟୁଥିଲା। ଅର୍ଥାତ୍ ଓଡ୍ର ବିଭାଷା ମଝିରେ ମଝିରେ ସେମାନେ ଲେଖାପଢା କଲାବେଳକୁ ଓଡ୍ର ବିଭାଷା ପାଲି ଭିତରେ ସଂସ୍କୃତ ଭିତରେ ବି ଦେଖାଦଉଛି, ପାଲି ଭାଷାରେ ବିଶେଷ ଭାବରେ ଦେଖାଦେଇଛି ବୋଲି ସେ କହୁଛନ୍ତି। ଅନ୍ୟପକ୍ଷରେ ଆମେ ଦେଖିବା ଯେ ଫରାସୀ ଗବେଷକ ସିଲଭାନ ଲେଭି, ଜର୍ମାନ ଭାଷାବିତ୍ ହର୍ମାନ ଓଲ୍ଡେନବର୍ଗ, ଆମର ଭାରତର ଆର୍ଜି ଭଣ୍ଡ୍ରେକର ମତ ଦେଇଛନ୍ତି ଯେ ଓଡ଼ିଶାର ଭାଷା ଗୋଟେ ସମୟରେ ପାଲି ଥିଲା ବୋଲିକି ସେମାନେ ମତ ଦିଅନ୍ତି। ତେଣୁ କାଳକ୍ରମେ ବିଭିନ୍ନ ଦ୍ରାବିଡ ମୁଣ୍ଡା ଭାଷା ସମନ୍ୱୟରେ ଆଉ ପାଲି ଭାଷାର ସମନ୍ୱୟରେ ଯୋଉ ଗୋଟେ ଆଞ୍ଚଳିକ ଭାଷା ଜନ୍ମ ଲାଭ କରିଥିଲା, ତାହା ହିଁ ଓଡ଼ିଆର ପ୍ରାଚୀନ ରୂପ ଓଡ୍ରି ବିଭାଷା ବା ଓଡ୍ର ଅପଭ୍ରଂଶ ଭାଷା ବୋଲିକି କୁହାଯାଉଛି, ଯେଉଁଥିରୁ ପ୍ରମାଣିତ ହୁଏ ଯେ ଓଡ଼ିଆ ଭାଷାର ପ୍ରତ୍ନ ରୂପ ଏଇଠି। ଖ୍ରୀଷ୍ଟପୂର୍ବ ଚତୁର୍ଥ ମତାନ୍ତରରେ କେହି ଭରତ ମୁନିଙ୍କ ସମୟ ଖ୍ରୀଷ୍ଟପୂର୍ବ ଚତୁର୍ଥ କହିଲେ, କେହି କେହି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଏବଂ ପ୍ରଥମ ଶତାବ୍ଦୀ ବୋଲି ମଧ୍ୟ କେହି କେହି କହିଥାନ୍ତି। ନାଟ୍ୟଶାସ୍ତ୍ରରେ ଭରତ ମୁନି ଓଡ୍ର ବିଭାଷା ସମ୍ପର୍କରେ କିଛି ସୂଚନା ଦେଇଛନ୍ତି। ଓଡ଼ିଶାର ପ୍ରାଚୀନ ନାମ ଉଡ୍ର ଥିଲା, ସେଟା ଐତିହାସିକ ମାନେ ମତ ଦିଅନ୍ତି, ବିଭିନ୍ନ ପ୍ରମାଣ ରହିଛି ତାର। ସେଇ ଅନୁସାରେ ଉଡ୍ର ଦେଶର ଭାଷାର ନାଁ ହେଲା ଉଡ୍ର ବିଭାଷା ବା ଉଡ୍ର ଅପଭ୍ରଂଶ ଭାଷା। ସେପରି ହାତୀଗୁମ୍ଫା ଶିଳାଲେଖର ଲିପିକୁ ଓଡ଼ିଆ ଭାଷାର ପ୍ରାଚୀନତମ ଲିପି ବୋଲି ଦାବି କରାଯାଏ, ସେଥିରେ କିଛି କଥା ରହିଛି। ଏଥିରୁ ପ୍ରମାଣିତ ହୁଏ ଯେ ଏହାର ଯଥେଷ୍ଟ ପୂର୍ବରୁ ଯଦି ହାତୀଗୁମ୍ଫା ଶିଳାଲେଖର ଯୋଉ ଓଡ଼ିଆ ଭାଷାର କିଛି ନମୁନା ମିଳୁଛି, କିଛି ଲିପି କଥା କୁହାଯାଉଛି, ଯଦି ଆମେ ତାକୁ ଓଡ଼ିଆ ଲିପିର ପ୍ରାଚୀନ ନମୁନା ବୋଲିକି କହନ୍ତି, ତାହେଲେ ଗୋଟେ ଲିପିର ଜନ୍ମ ଗୋଟେ ଲିପି ଜନ୍ମ ନେବାର ଯଥେଷ୍ଟ ପୂର୍ବରୁ ଗୋଟିଏ ଭାଷାର ଜନ୍ମ ଘଟିଥାଏ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଖ୍ରୀଷ୍ଟ ପୂର୍ବ ଶତାବ୍ଦୀରୁ ଓଡ଼ିଆ ଭାଷାର ଜନ୍ମ ଘଟିସାରିଛି। ପ୍ରାୟ ଖ୍ରୀଷ୍ଟୀୟ ଏମିତିରେ କୁହାଯାଏ ସପ୍ତମ ଶତାବ୍ଦୀ ବୋଲିକି, ନହେଲେ କେହି କେହି 636 ବୋଲିକି କହନ୍ତି। ଚାଇନାର ବିଶିଷ୍ଟ ପରିବ୍ରାଜକ ହୁଏନ୍ ସାଙ୍ଗ ଭାରତ ପରିଭ୍ରମଣରେ ଆସିଥିଲେ ଏବଂ ସେ ତାଙ୍କର ଭ୍ରମଣ ବିବରଣୀରେ ସେ ଓଡ଼ିଶା ଆସିଥିଲେ ଏବଂ ସେ ତାଙ୍କ ଭ୍ରମଣ ବିବରଣୀରେ ଉଡ୍ର ଦେଶ କଥା ଲେଖିଛନ୍ତି ଏବଂ ତାର ରାଜଧାନୀ, ଉଡ୍ର ଦେଶର ରାଜଧାନୀର ଆକାର ଆଉ ତାର ସ୍ୱାତନ୍ତ୍ର୍ୟ ସେ ସମ୍ପର୍କରେ ଯେମିତି ସୂଚନା ଦେଇଛନ୍ତି, ସେମିତି ସେ ଲେଖିଛନ୍ତି ଯେ ଏଇ ଅଞ୍ଚଳରେ ଯୋଉ ଭାଷା ବ୍ୟବହାର କରାଯାଉଥିଲା ତାହା ତାର ଅନ୍ୟ ଅଞ୍ଚଳ ଠାରୁ ମଧ୍ୟ ଦେଶ ଠାରୁ ପୃଥକ୍ ଥିଲା, ସ୍ୱତନ୍ତ୍ର ଥିଲା ବୋଲିକି ସେ ଲେଖିଛନ୍ତି। ଯଦିଓ ଶବ୍ଦଟି ଉଡ୍ର ବୋଲିକି ଲେଖାଯାଇନି, ସେଠି ଉଚ୍ଚ ବୋଲିକି ଲେଖାଯାଇଛି ଏବଂ ଭାଷାବିତ୍ ମାନେ ଐତିହାସିକ ମାନେ ଅନୁମାନ କରନ୍ତି ବା ସେଟାକୁ ଗ୍ରହଣ କରିଛନ୍ତି ଯେ ତାହା ଉଡ୍ର ଶବ୍ଦକୁ ସେ ଉଚ୍ଚ ବୋଲିକି ଲେଖିଛନ୍ତି। ଇଏ ଗଲା ଓଡ଼ିଆ ଭାଷାର ପ୍ରାଚୀନତା ସମ୍ପର୍କରେ। ତେଣୁ ଆମେ ବର୍ତ୍ତମାନ ଭିତରେ ପଢ଼ିଲେ ଓଡ଼ିଆ ଭାଷାର ଉତ୍ପତ୍ତି ଏବଂ ଓଡ଼ିଆ ଭାଷା କେବେ ଠାରୁ ତାର ସୂଚନା ମିଳୁଛି, କେବେ ଠାରୁ ସୃଷ୍ଟି ହେଇଥିବ ସେ ସମ୍ପର୍କରେ କିଛି ପ୍ରାଚୀନତା ସମ୍ପର୍କରେ ତଥ୍ୟ ଦିଆଗଲା। ବର୍ତ୍ତମାନ ଆମେ ଆଲୋଚନା କରିବା କ୍ରମ ବିକାଶ, ଅର୍ଥାତ୍ ଓଡ଼ିଆ ଭାଷା ବା ଓଡ୍ର ବିଭାଷାର କଣ ଆମକୁ ସୂଚନା ମିଳୁଛି, ତାର ପ୍ରାଚୀନତମ ସୂଚନା ନମୁନା କଣ ମିଳୁଛି ଏବଂ ତା ପରବର୍ତ୍ତୀ ସମୟରେ କେତିକି ବିକାଶ ଲାଭ କରିଛି ଆଉ କଣ ମିଳୁଛି, ତ ତାର ମଧ୍ୟ ଲିଖିତ ତଥ୍ୟ ନ ମିଳିଲେ ଏ ସମ୍ପର୍କରେ ଭାଷାବିତ୍ ମାନେ ଗୋଟେ ନିର୍ଦ୍ଧାର୍ଯ୍ୟ ଭାବରେ କିଛି କଥା କହିପାରନ୍ତିନି। ଏଠି ଆମେ ଯୋଉ କ୍ରମ ବିକାଶକୁ ଆଲୋଚନା କରୁଛନ୍ତି ସେଟା ମୁଖ୍ୟତଃ ପ୍ରଥମ ଅଂଶଟା ତାର ଅଭିଲେଖ ଉପରେ ଆଧାର କରିକି। ତେଣୁ ଓଡ଼ିଆ ଭାଷାର ପ୍ରାଚୀନ ରୂପର ଦୃଷ୍ଟାନ୍ତ ଆମେ 6ଠାରୁ 12ଶ ଶତାବ୍ଦୀ ମଧ୍ୟରେ, ଏଟା କିଏ ସେ କଥା ହଉଛନ୍ତି ଟିକେ କାଟନ୍ତୁ, ହଁ
ଷଷ୍ଠ ରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଲିଖିତ ଅଭିଲେଖ ଗୁଡ଼ିକରୁ ମିଳିଥାଏ। ତା ପରବର୍ତ୍ତୀ ସମୟର ଶିଳାଲେଖକୁ ମୁଁ ଗ୍ରହଣ କରିନି, କାରଣ ତା ପୂର୍ବରୁ ଆମେ ଚର୍ଯ୍ୟା ଗୀତିକାକୁ ପାଇଯାଉଛେ। ତେଣୁ ଧର୍ମରାଜଙ୍କ ସୁମଣ୍ଡଳ ଲେଖ ଖ୍ରୀଷ୍ଟୀୟ 569 ମାଧବ ବର୍ମାଙ୍କ ନିବିନା ତାମ୍ର ଶାସନ ଖ୍ରୀଷ୍ଟୀୟ 619। ଏଇ ମାଧବ ବର୍ମାଙ୍କ ତାମ୍ର ଶାସନରେ ଯୋଉ ଶବ୍ଦ ବ୍ୟବହାର କରାହେଇଛି ସେଥିରୁ ଗୋଟିଏ ହେଉଛି କୁମ୍ଭାର। ସେମିତି ଅନନ୍ତ ଦେବ ବର୍ମାଙ୍କ ତାମ୍ର ଶାସନରେ ବ୍ୟବହୃତ ହେଇଛି ଭିତରୁ 15 ଏଇ ଶବ୍ଦ ଗୁଡିକ ଓଡିଆ। ଏହାପରେ ଆମେ ଉର୍ଜମ ଶିଳାଲେଖ କଥା ଉଲ୍ଲେଖ କରିପାରନ୍ତି, ବଜ୍ରହସ୍ତ ଦେବଙ୍କ ଉର୍ଜମ ଶିଳାଲେଖ 1051 ବୋଲି ତାର ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, ଏବଂ ସେଥିରେ ଯୋଉ ଶବ୍ଦ ମିଳୁଛି ସେଗୁଡିକ ହେଲା ମେଲାଣ, ଢିଲା, ମାଣିଷ, ଏଭଳି କିଛି ଓଡିଆ ଶବ୍ଦ ରହିଛି। ଏହାପରେ ଆମେ ଦ୍ୱିଭାଷିକ ଶିଳାଲେଖ କଥା କହିବା, ଯୋଉଟା ଦ୍ୱିତୀୟ ନରସିଂହ ଦେବଙ୍କର 1249 ଖୋଦିତ ଦ୍ୱିଭାଷିକ ଶିଳାଲେଖ, ଏଥିରେ ବହୁ ଓଡିଆ ଶବ୍ଦ ରହିଛି। ୟା ପୂର୍ବରୁ କିଛି ଓଡିଆ ଶବ୍ଦର ଉଦାହରଣ ହେଉଛି ପ୍ରତ୍ୟୟ। ତେଣୁ ମୁଁ ଶବ୍ଦ କଥା ଉଲ୍ଲେଖ ନ କରିକି ପ୍ରତ୍ୟୟ କଥା କୁହେ, ଯେ ଆମେ 1249 ପାଇଥିବା ଦ୍ୱିଭାଷିକ ଶିଳାଲେଖରେ ନୂଆ କରିକି ପାଉଛେ କିଛି ପ୍ରତ୍ୟୟ। ଯୋଉ ପ୍ରତ୍ୟୟ ହଉଛି କଇ, କେ, ରଇ, ଏଇ ଧରଣର ପ୍ରତ୍ୟୟ ଆମେ ପାଉଛନ୍ତି। ଆମକୁ ବର୍ତ୍ତମାନ ସମୟରେ ଏଇ ସମୟରେ ଠିଆ ହେଇକି ଆମେ ଯେତେବେଳେ ଭାଷାର ପ୍ରାଚୀନତାକୁ ଲକ୍ଷ୍ୟ କରୁଛନ୍ତି କି ଗୋଟିଏ ଦିଟି ଶିଳାଲେଖରେ ଗୋଟିଏ ଓଡିଆ ଶବ୍ଦକୁ ଉଲ୍ଲେଖ କରୁଛନ୍ତି, ତମମାନଙ୍କୁ ଲାଗୁଥିବ ଏଇ ଗୋଟେ କଣ କଥା, କିନ୍ତୁ ଏଇ ଗୋଟିଏ ଗୋଟିଏ ଶବ୍ଦ ହିଁ ଆମକୁ ତାର ପ୍ରାଚୀନତା ଆଉ ତାର ମାନେ ଓଡିଆ ଭାଷା ଯେ ବିକଶିତ ହେଇସାରିଥିଲା ତାର ପ୍ରମାଣ ଦିଏ। ଏବଂ ଏଇସବୁ ପ୍ରମାଣର ଭିତ୍ତିଭୂମି ଉପରେ ଓଡିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜର ପରିଚୟ ବା ସାର୍ଟିଫିକେଟ ସ୍ୱୀକୃତି ଲାଭ କରିଛି। ବର୍ତ୍ତମାନ ଦେଖ, ସେ ଏଇ 2-3 4 ପ୍ରତ୍ୟୟ ଯୋଉ ରହିଛି, ଏ ପ୍ରତ୍ୟୟ କିନ୍ତୁ ଆମେ ପୁଣି ଥରେ ସାରଳା ମହାଭାରତରେ ଦେଖିବାକୁ ପାଇବା। ତ ୟା ପରବର୍ତ୍ତୀ ଏଇ ସମୟରେ ଆମେ ଶିଳାଲେଖ ତାମ୍ରପଟାରେ ଖୋଦିତ ଓଡିଆ ଭାଷାର ରୂପ କ୍ରମାଗତ ଭାବରେ ଦେଖିବାକୁ ପାଇବା, ଚତୁର୍ଦ୍ଦଶ ପଞ୍ଚଦଶ ପରେ, ତାପରେ ମଧ୍ୟ ବହୁ ଶିଳାଲେଖ ତାମ୍ରପଟା ମିଳିଛି, କିନ୍ତୁ ମୁଁ ତାକୁ ଆଲୋଚନା କରୁନି, କାରଣ ସାହିତ୍ୟରେ ଭାଷାର ରୂପ ଅଧିକ ସ୍ପଷ୍ଟ, ତାର ବ୍ୟାକରଣକୁ ବୁଝିବା ଅଧିକ ସହଜ ଏବଂ ସେଟା ବ୍ୟାପକ ମଧ୍ୟ, ବହୁତ କଥା ସେଥିରେ ଲେଖା ଯାଇଥାଏ। ଶିଳାଲେଖରେ 4-5 ବାକ୍ୟ ଭିତରୁ ଆମେ ଗୋଟିଏ ଶବ୍ଦ ପାଉଛେ, ଏବଂ ଯେତେବେଳେ ଆମେ ସାହିତ୍ୟ ଦେଖୁଛେ ସେଠି ବ୍ୟାପକ ଭାବରେ ଆମେ ଓଡିଆ ଭାଷା ପ୍ରୟୋଗ ହେଇଥିବା ଲକ୍ଷ୍ୟ କରିବା। ଚର୍ଯ୍ୟା ଗୀତିକା ସମ୍ପର୍କରେ ମୁଁ ଭାବୁଛି, ଆଶା କରୁଛି ତୁମେମାନେ ସବୁ ଜାଣିଥିବ, ପଢିଥିବ, ତଥାପି ଅଳ୍ପରେ ମୁଁ ସୂଚନା ଦଉଛି ଯେ ଚର୍ଯ୍ୟା ଗୀତିକା ହଉଛି ବୌଦ୍ଧ ସିଦ୍ଧାଚାର୍ଯ୍ୟ ମାନଙ୍କ, ବୌଦ୍ଧ ଧର୍ମର ଯୋଉ ସିଦ୍ଧାଚାର୍ଯ୍ୟ ମାନେ ଥିଲେ, ବୌଦ୍ଧ ସିଦ୍ଧାଚାର୍ଯ୍ୟ ମାନଙ୍କ ଦ୍ୱାରା ଏଟା ଏ ଚର୍ଯ୍ୟା ଗୀତି ରଚିତ, ଏବଂ ଖ୍ରୀଷ୍ଟୀୟ 7ମ 8ମ ଶତାବ୍ଦୀରୁ 12ଶ ଶତାବ୍ଦୀ ମଧ୍ୟରେ ଏଗୁଡିକ ଲିଖିତ। ବିଭିନ୍ନ ଭାଷାବିତ୍ ତାର ସମୟ ଭିନ୍ନ ଭିନ୍ନ ସମୟ ନିର୍ଣ୍ଣୟ କରିଛନ୍ତି, କିନ୍ତୁ ଏହା 7ମ 8ମ ପୂର୍ବବର୍ତ୍ତୀ ନୁହଁ, 12ଶ ପରବର୍ତ୍ତୀ ନୁହଁ। ତେଣୁ ଏଇ ସମୟ ଭିତରେ ଚର୍ଯ୍ୟା ଗୀତିକା ରଚିତ। ଆମେ ତମର ଏତେ ଶୀଘ୍ର ହୁଏତ ମନେ ରହିଥିବ କି ନାହିଁ, ତ ଆମେ ଯେତେବେଳେ ପୂର୍ବୀ ମାଗଧୀ ଅପଭ୍ରଂଶ କଥା କହୁଛନ୍ତି, ଏ ଅପଭ୍ରଂଶର ସମୟ ହଉଛି ଖ୍ରୀଷ୍ଟୀୟ 500ରୁ 1000 ଭିତରେ। ତେଣୁ ଚର୍ଯ୍ୟା ଗୀତିକାର ରଚନା ସମୟ ଯଦି 7ମ 8ମ ରୁ 12ଶ ବା 10ମ ଶତାବ୍ଦୀ ବୋଲି ଧରାଯାଏ, ଏଇଠୁ ହିଁ ପ୍ରମାଣ ହେଇଯାଉଛି ଯେ ଚର୍ଯ୍ୟା ଗୀତିକା ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାରେ ରଚିତ ହେଇଥିଲା। ତେଣୁ ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାରେ ଯୋଉ ରଚିତ ହେଇଥିବା ଚର୍ଯ୍ୟା ଗୀତିକାର ରଚୟିତା ମାନେ ସିଦ୍ଧାଚାର୍ଯ୍ୟ ମାନେ କୋଉ ଅଞ୍ଚଳର ଥିଲେ, ସେମାନେ କୋଉଠି ବସବାସ କରୁଥିଲେ, ଏଇଟା ଗୋଟେ ବଡ କଥା, କାରଣ ସେମାନେ ମୁଖ୍ୟତଃ ଓଡିଶାରେ ବୌଦ୍ଧ ଧର୍ମ, ଓଡିଶାରେ ବୌଦ୍ଧ ଧର୍ମର ଉତ୍ପତ୍ତି, ବିକାଶ ଏବଂ ବିଲୟ ବି ଏକ ରକମର, ତ ଏଗୁଡିକ ଯେତେବେଳେ ଦେଖାଦେଇଛି, ବିଭିନ୍ନ ତାର ଶାଖା ପ୍ରଶାଖା ମଧ୍ୟ ଓଡିଶାରେ ବିକାଶ ଲାଭ କରିଛି, ତେଣୁ ଅଧିକାଂଶ ସିଦ୍ଧାଚାର୍ଯ୍ୟ ଓଡିଶାରେ ବସବାସ କରୁଥିଲେ, ସାଧନା କରୁଥିଲେ। ତେଣୁ ଓଡିଶାରେ ବସବାସ କରୁଥିବା ହେତୁ
ସେମାନେ ଓଡ଼ିଶାରେ ଦେଖା ଦେଇଥିବା ଭାଷାକୁ ବ୍ୟବହାର କରିବା ସ୍ୱାଭାବିକ। ଗୋଟେ ଦିଗରେ ମୁଁ କହିଲି ଯେ ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାରେ ରଚିତ, ଅନ୍ୟ ଦିଗରେ ମୁଁ କହୁଛି ଯେ ସେମାନେ ଓଡ଼ିଶାର ଭାଷା ବ୍ୟବହାର କରୁଥିବା ସମ୍ଭବ। କାରଣ ଏଇ ସମୟ ବେଳକୁ କ୍ରମଶ ଓଡ଼ିଆ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଓଡ୍ର ବିଭାଷା ବା ଓଡ୍ରି ଅପଭ୍ରଂଶ ଭାଷା ସ୍ୱତନ୍ତ୍ର ରୂପ ନେବାକୁ ଆରମ୍ଭ କରିଥିଲା। ଏହା ଚର୍ଯ୍ୟା ଗୀତିକା ର ଟେକ୍ସଟ ପଢିଲେ, ଗୀତ ଗୁଡିକ ପଢିଲେ ଆମେ ଅନେକ ପରିମାଣରେ ନିଶ୍ଚିତ ହୁଅନ୍ତି। ତ ତାହେଲେ କଣ ହଉଛି ନା, ଚର୍ଯ୍ୟା ଗୀତିକାକୁ ସମସ୍ତେ ବଙ୍ଗଳା ଭାଷାର ଭାଷାବିତ, ଅସମିଆର, ବିହାରର ଅର୍ଥାତ ଭୋଜପୁରୀ, ମୈଥିଳୀ, ମଗହୀ ସମସ୍ତେ ନିଜ ନିଜ ଭାଷାର ବୋଲିକି ଦାବି କରିଛନ୍ତି। ଓଡ଼ିଶାର ଭାଷାବିତ ମାନେ ମଧ୍ୟ ସେଇଭଳି ଭାବରେ ଦାବି କରିଛନ୍ତି। କିନ୍ତୁ ଆମର କହିବା କଥା ହଉଛି, ଯଦି ପୂର୍ବୀ ମାଗଧୀ ଅପଭ୍ରଂଶରେ ରଚିତ ହେଇଛି ତାହେଲେ ତ ଓଡ଼ିଆରେ ନୁହଁ ବି ବଙ୍ଗଳାରେ ନୁହଁ, କିନ୍ତୁ ଏହା ଓଡ଼ିଆ ଭାଷାର ଅଧିକ ନିକଟବର୍ତ୍ତୀ ଅର୍ଥାତ୍ ପ୍ରାଚୀନ ଓଡ଼ିଆ ଭାଷାର ଅଧିକ ନିକଟବର୍ତ୍ତୀ। ଏଇ ବିଷୟଟିକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଓଡ଼ିଆ ଭାଷାର ଏହା ଅଧିକ ନିକଟବର୍ତ୍ତୀ ବୋଲିକି କାହିଁକି କେମିତି କହିବା ନା, ଏଥିରେ ଢଙ୍ଗର, ଗୁମା, ମୁଁ ଶବ୍ଦ ଗୁଡିକ କହୁଛି, ଜନା, ତୈଳା, ଘାଟ, କାଙ୍ଗୁ ଏଇଭଳି କିଛି ଶବ୍ଦ ରହିଛି ଯାହା ଏବେ ମଧ୍ୟ କୋରାପୁଟ ଅଞ୍ଚଳରେ ବ୍ୟବହାର କରାଯାଏ। ଆହୁରି ପ୍ରଚୁର ଓଡ଼ିଆ ଶବ୍ଦ ରହିଛି ଯୋଉଗୁଡିକ ଆଧୁନିକ ଓଡ଼ିଆ ଶବ୍ଦ ସହିତ ସମାନ, ମୁଁ ସେ ବିଷୟରେ ଆଉ ଅଧିକ କହୁନି। ଏହା ବ୍ୟତୀତ ଆମେ ସର୍ବନାମ ପଦ ଚର୍ଯ୍ୟା ଗୀତିକାରେ ପାଇବା, ଅମ୍ହେ ଆମ୍ହେ, ଯାହା ପରବର୍ତ୍ତୀ ସମୟରେ ଆମ୍ଭେ ଶବ୍ଦର ଆମ୍ଭେ ଶବ୍ଦ ସୃଷ୍ଟି କରିଛି। ଏଥିରେ ମୋ, ମୋର, ମୁକୁ, ମୋରି ଏଇ ଧରଣର ସର୍ବନାମ ପଦ, ପ୍ରଥମ ପୁରୁଷୀୟ ସର୍ବନାମ ପଦ ରହିଛି। ତ ତେଣୁ ମୋ, ମୋର ଆଉ ମୁକୁ ଯୋଉଟା ରହିଲା, ମୁକୁ, ଏ ମୁକୁଟା ପୁଣି ଆମେ ଦେଖିବା ସାରଳା ମହାଭାରତରେ। ଦ୍ୱିତୀୟ ପୁରୁଷରେ ତୁମ୍ଭେ ଶବ୍ଦ ରହିଛି ସର୍ବନାମ ପଦ, ଯୋଉଥିରୁ ତୁମ୍ଭେ ଶବ୍ଦଟି ପରବର୍ତ୍ତୀ ସମୟରେ ଓଡ଼ିଆରେ ସୃଷ୍ଟି ହେଇଛି। ସେଇଭଳି ତୈ, ତୁ, ତୋ, ତୋହର, ତୋହରି, ତୋହରେ, ତୃତୀୟ ପୁରୁଷରେ ସେ, ଆଉ ସଂଖ୍ୟାବାଚକ ଶବ୍ଦ ଏକ, ଦୁଇ, ବେନି, ତିନି, ଚାରି, ପାଞ୍ଚ, ଛଡ, ଆଠ, ନଅ, ଦଶ, ବତିଶ, ଚଉଷଠି, ଏସବୁ ଶବ୍ଦ ବର୍ତ୍ତମାନ ବି ଓଡ଼ିଆରେ ବ୍ୟବହାର କରାଯାଏ। ଛଡ଼ଟା ପ୍ରାଚୀନ ଶବ୍ଦ, ଆମର ପ୍ରାଚୀନ ସାହିତ୍ୟରେ ଛଡ ଶବ୍ଦ ବ୍ୟବହାର କରାଯାଇଛି ଛ ଅର୍ଥରେ। ତେଣୁ ଚର୍ଯ୍ୟା ଗୀତିକା ପରେ ଓଡ଼ିଆରେ ଉଲ୍ଲେଖନୀୟ ସାହିତ୍ୟ ଭାବରେ ଆମେ ସାରଳା ଦାସଙ୍କ ରଚିତ ମହାଭାରତର ଭାଷାକୁ ଆଲୋଚନା କରିପାରନ୍ତି। ତେଣୁ ଚର୍ଯ୍ୟା ଗୀତିକାର ଭାଷାକୁ ଆଲୋଚନା କରିବା ଭିତରେ ଆମେ ଦଶମ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଆସିଲେ। ତେଣୁ ସପ୍ତମ ଶତାବ୍ଦୀର, ଷଷ୍ଠ ଶତାବ୍ଦୀର ଶିଳାଲେଖରୁ ଆରମ୍ଭ କରିକି ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଆସିଲେ। ସାରଳା ଦାସଙ୍କ ମହାଭାରତ ପଞ୍ଚଦଶ ଶତାବ୍ଦୀରେ ରଚିତ। ତେଣୁ ଆମର ଅନେକ ସମୟରେ ସାହିତ୍ୟିକ ମାନେ, ସମାଲୋଚକ ମାନେ ଆଲୋଚନା କରିଥାନ୍ତି ଯେ ସାରଳା ଦାସଙ୍କ ମହାଭାରତ ହଠାତ୍ ଆକସ୍ମିକ ଭାବରେ ଗୋଟେ ଏତେ ବଡ ମହାକାବ୍ୟ ରଚନା କରାଗଲା, ଅଥଚ ତା ପୂର୍ବରୁ କୌଣସି ସାହିତ୍ୟ ମିଳୁନାହିଁ। ଚର୍ଯ୍ୟା ଗୀତିକା ଆଉ ମହାଭାରତ ମଧ୍ୟକାଳୀନ ସାହିତ୍ୟ, ଉଲ୍ଲେଖନୀୟ ସାହିତ୍ୟ, ଏଟା ଗୋଟେ ବିସ୍ମୟ। ତେବେ ଯେତିକି ଆମକୁ ମିଳେ ସେଗୁଡିକ ହେଲା ସୋମନାଥ ବ୍ରତ କଥା, ନାଗଲ ଚଉଠି କଥା, କାକଚରିତ, ମାଦଳା ପାଞ୍ଜି, ନାଥ ସାହିତ୍ୟ, କେଶବ କୋଇଲି, କଳସା ଚଉତିଶା, କିନ୍ତୁ ଏଗୁଡିକର ଭାଷା ଉପରେ ବହୁତ ଦ୍ୱନ୍ଦ୍ୱ ରହିଛି, ସେଥିପାଇଁ ମୁଁ ସେଗୁଡିକୁ ଆଲୋଚନା କରୁନି। ସିଧାସଳଖ ଆମେ ମହାଭାରତକୁ ଯିବା। ତ ମହାଭାରତ ସଂସ୍କୃତ ମହାଭାରତର ଅନୁବାଦ ନୁହଁ, ଏଥିରେ ଆଙ୍ଗିକ ଓ ବିଷୟଗତ ବହୁ ମୌଳିକତା ଓ ନୂତନତା ପରିଲକ୍ଷିତ ହୁଏ। ବିଶେଷ ଭାବରେ ଏହାର ଲୋକପ୍ରିୟତା ଯୋଗୁଁ ଏହା ବଙ୍ଗଳାରେ ମଧ୍ୟ ଅନୁଦିତ ହେଇଛି। ସାରଳା ମହାଭାରତର ପ୍ରାଚୀନ ଓଡ଼ିଆ ଭାଷାର ସମସ୍ତ ସାରଳା ମହାଭାରତ ପ୍ରାଚୀନ ଓଡ଼ିଆ ଭାଷାର ସମସ୍ତ ବିଭବକୁ ଧାରଣ କରିଛି ବୋଲିକି ଆମେ କହିପାରନ୍ତି। ଧ୍ୱନି, ଶବ୍ଦ, ବିଭକ୍ତି ପ୍ରତ୍ୟୟ, ସର୍ବନାମ, କାଳବାଚକ ପ୍ରତ୍ୟୟ, ଲିଙ୍ଗବାଚକ ପ୍ରତ୍ୟୟ, ବଚନବାଚକ ପ୍ରତ୍ୟୟ ଆଦିର ତାତ୍କାଳିକ ରୂପର କିଛି ଦୃଷ୍ଟାନ୍ତ ମୁଁ
ଏଇଠି ଦେଇ ଦେବି, ଯାହାଫଳରେ ଆମେ ଭାଷାର ବିକାଶକୁ ଅନୁଭବ କରିବା କରିପାରିବା ବା ବିଶ୍ଳେଷଣ କରିପାରିବା। ଚର୍ଯ୍ୟା ଗୀତିକା ସଦୃଶ ମହାଭାରତରେ, ସାରଳାଙ୍କ ମହାଭାରତରେ ଓଡ଼ିଆର ସମସ୍ତ ସ୍ୱରଧ୍ୱନି ସମସ୍ତ ବ୍ୟଞ୍ଜନ ଧ୍ୱନିର ପ୍ରୟୋଗ ରହିଛି। ତେବେ ଚନ୍ଦ୍ରବିନ୍ଦୁର ପ୍ରୟୋଗ ଦୁଇଟି ଯାକ ଗ୍ରନ୍ଥରେ ଦେଖାଯାଏନି। ତା ବଦଳରେ ଚନ୍ଦ୍ରବିନ୍ଦୁ ବଦଳରେ ଆମେ ଅନୁସ୍ୱାରର ପ୍ରୟୋଗ ଲକ୍ଷ୍ୟ କରନ୍ତି। ଏଥିରେ ମୌଳିକ ଓଡ଼ିଆ ଶବ୍ଦ ତତ୍ସମ ତଦ୍ଭବ ଶବ୍ଦର ପ୍ରୟୋଗ ପ୍ରଚୁର ପରିମାଣରେ ରହିଛି। ସେଭଳି ଭାବେ ପ୍ରାକୃତ ଓ ଅପଭ୍ରଂଶ ଶବ୍ଦର ବ୍ୟବହାର ମଧ୍ୟ ଉଲ୍ଲେଖଯୋଗ୍ୟ। ଓଡ଼ିଆ ଶବ୍ଦ ମାନେ ଦେଶଜ ଯାହାକୁ କହନ୍ତି ଆମେ, ସେଭଳି ଶବ୍ଦ ହଉଛି ଗୁଗୁଜିଆ, ଆଲଟ, ଉଚ୍ଚବାଚ, ହଳାହଳ, କରାଣ୍ଡି, ଖୁରସାଣି, ତ୍ରିପଣ୍ଡ, ଉସତ, ଗୁହାରୀ, ଘାଟୋଇ, ଛାଞ୍ଚୁଣି, ଟମକ, ଏଭଳି ବହୁତ ଶବ୍ଦ ରହିଛି। ସେମିତି ପ୍ରାକୃତ ଆଉ ଅପଭ୍ରଂଶ ଶବ୍ଦରୁ କିଛି ଉଦାହରଣ ମୁଁ ଦଉଛି। ଯେମିତି ଅନର୍ଯ୍ୟାପ, ଅପଛରୀ, ଅପଛାତି, ଅବିବାହୀ, ଅମାବଈ, ଅମୋହ, ଅଗିଆଣି, ଆଗିଆଣି, ଆଝୁ, ଆସ୍ୟ, ଉଭା, କଣୟ, କପୁର, ଛେଉଣୀ, ଝାତିକାରେ, ଦାରେଣୀ, ବହେଣୀ, ଏଇ ଧରଣର ଶବ୍ଦ ସବୁ ସଂସ୍କୃତରୁ ପାଲି ପ୍ରାକୃତ ହେଇକି ଅପଭ୍ରଂଶ ହେଇକି ଆସିଲା ବେଳେ ପ୍ରାକୃତ ଏବଂ ଅପଭ୍ରଂଶର ବହୁ ଶବ୍ଦକୁ ମହାଭାରତରେ ଗ୍ରହଣ କରାଯାଇଛି। ବର୍ତ୍ତମାନ ମୁଁ ତାର କିଛି ବ୍ୟାକରଣିକ ପରିଚୟ ଦିଏ, ତାର ବିଭକ୍ତି ସମ୍ପର୍କରେ କହେ। ମହାଭାରତରେ ପ୍ରଥମ ବିଭକ୍ତିରେ ଏ ପ୍ରତ୍ୟୟ ଏକବଚନରେ ବି ବ୍ୟବହାର କରାଯାଇଛି, ବହୁବଚନରେ ବି ବ୍ୟବହାର କରାଯାଇଛି। ଦ୍ୱିତୀୟ ବିଭକ୍ତିରେ କଇ, କଇଂ, କୁଇଂ, କୁ, କୁ, କି, ତି, ଏଗୁଡିକ ଏକବଚନରେ ବ୍ୟବହାର କରାଯାଇଛି। ଏବଂ ମୁଁ ତମକୁ କହିଲି ଯେ ଚର୍ଯ୍ୟା ଗୀତିକାରେ ଆଉ ଶିଳାଲେଖରେ, ଦ୍ୱିଭାଷିକ ଶିଳାଲେଖରେ ମଧ୍ୟ ଆମେ ଏଇ ପ୍ରତ୍ୟୟ ଗୁଡିକ ପାଉଛନ୍ତି, କେତୋଟି ପ୍ରତ୍ୟୟ ପାଉଛନ୍ତି। ତୃତୀୟ ବିଭକ୍ତିରେ ଏ, ଏଣ, ଏ, ଏଣ, ରେ, ରେଣ, ଏଇ ଧରଣର ପ୍ରତ୍ୟୟ ଗୁଡିକ ପାଉଛି ପାଉଛନ୍ତି। ୟା ଭିତରୁ ତୁମେ ଅନୁଭବ କରିପାରୁଥିବ ଯେ କୋଉ କୋଉ ପ୍ରତ୍ୟୟ ବର୍ତ୍ତମାନ ମଧ୍ୟ ଆମେ ମାନେ ବ୍ୟବହାର କରୁଛନ୍ତି। ତେଣୁ 500 ବର୍ଷ ପରେ ମଧ୍ୟ ଆମ ଭାଷାର ମାନେ ବ୍ୟାକରଣିକ ପରିବର୍ତ୍ତନର ଦେଖ କେତେ କମ୍ ଘଟୁଛି। ଏ ଜାଗାରେ ବଙ୍ଗଳାର ଯଥେଷ୍ଟ ପରିବର୍ତ୍ତନ ଘଟିଛି। ରବୀନ୍ଦ୍ରନାଥଙ୍କ ଶରତ ଚନ୍ଦ୍ରଙ୍କ ଉପନ୍ୟାସ ତାଙ୍କ ସାହିତ୍ୟରେ ବ୍ୟବହାର କରାଯାଇଥିବା ବଙ୍ଗଳା ଭାଷା ଠାରୁ ବର୍ତ୍ତମାନର ବଙ୍ଗଳା ଭାଷା ଅନେକ ପୃଥକ, ଅନେକ ପରିବର୍ତ୍ତନ ଘଟିଯାଇଛି। ସେ ଅନୁସାରେ ଦେଖ ଓଡ଼ିଆରେ ଘଟୁ ନାହିଁ, ଘଟି ନାହିଁ। ପଞ୍ଚମୀରେ ଉ, ଉଁ, ହୁଁ, ଯୋଉଟା ପରେ ଆମର ତହୁ ହେଇଛି। ଷଷ୍ଠୀରେ ର, ରି, କର, ଯୋଉଗୁଡାକ ଏବେ ବି ଅଛି। ସପ୍ତମୀରେ ଇ, ଏ, ଏଣ, କିଛି ପରିବର୍ତ୍ତିତ ହେଇଛି, କିଛି ରହିଛି। ଏଥିମଧ୍ୟରୁ କିଛି ଲୁପ୍ତ, ବର୍ତ୍ତମାନ କିଛି ପ୍ରଚଳିତ। ଏକ ବଚନରେ ମାନେ ମୁଁ ଏଟା ବଚନ ସୂଚକ ପ୍ରତ୍ୟୟ କଥା କହୁଛି, ଆଉ ବିଭକ୍ତି ପ୍ରତ୍ୟୟ କଥା କହୁନି। ବଚନ ସୂଚକ ପ୍ରତ୍ୟୟ ଦେଖିବ ଆମେ ଏ ବ୍ୟବହାର କରନ୍ତି, ବର୍ତ୍ତମାନ ବି ବ୍ୟବହାର କରନ୍ତି। ପିଲାଏ ବହୁବଚନରେ, ଏକ ବଚନରେ ଗୋପିଏ, ଏ ବ୍ୟବହାର କରାଯାଏ। ସେମିତି କ ବ୍ୟବହାର କରାଯାଏ, ବର୍ତ୍ତମାନ ବି କ ବ୍ୟବହାର କରାଯାଏ। ଦିନକ ଲାଗି ତୁମେ ମତେ ଦିଅ, ତ କଟା ମାନେ ଗୋଟିଏ ଦିନ ପାଇଁ। ତେଣୁ ଏଇ କ ପ୍ରୟୋଗ ମହାଭାରତରେ ବି ରହିଛି। 500 ବର୍ଷ ପରେ ମଧ୍ୟ ଆମେ ସେଇ କ କୁ ଏକ ବଚନ ପାଇଁ ବ୍ୟବହାର କରୁଛନ୍ତି। ଏଥିପାଇଁ ଓଡ଼ିଆ ଭାଷାକୁ ରକ୍ଷଣଶୀଳ ଭାଷା କୁହାଯାଏ। ସେ ତାର ପ୍ରାଚୀନତମ ଲକ୍ଷଣ ଗୁଡିକୁ ବା ଉପାଦାନ ଗୁଡିକୁ ସେଇଭଳି ଭାବରେ ଧରି ରଖିଛି। ପରିବର୍ତ୍ତନ ଖୁବ ଧୀର ଆମର। ବହୁବଚନରେ ମାନ, ମାନେ, ଯାକ, ଏଗୁଡିକ ସେତେବେଳେ ବି ଥିଲା, ସାରଳା ମହାଭାରତରେ ବି ରହିଛି, ଗୁଡ଼ିଏ, ଗୁଡ଼ାଏ ବର୍ତ୍ତମାନ ମଧ୍ୟ ରହିଛି। ସ୍ତ୍ରୀଲିଙ୍ଗ ବାଚକ ପ୍ରତ୍ୟୟ ଦେଖିବା, ବର୍ତ୍ତମାନ ରହିଛି ଆଧୁନିକ ଓଡ଼ିଆ ଭାଷାରେ ଇ, ଣି, ଆଣି, ଆ, ଯେମିତି ସରଳ, ସରଳା, ନିରୀହ, ନିରୀହା, ଉଣି, ଉଣି ହେଲା କେମିତି ହବ, ବାଘୁଣୀ, ଆଚ୍ଛା, ଇଆଣି, ଏଗୁଡିକ ହଉଛି ବର୍ତ୍ତମାନ ବି ଅଛି। କିନ୍ତୁ ୟା ଭିତରୁ କେବଳ ଇକା, ଭଦ୍ର, ଭଦ୍ରିକା,
এই ধরনের শব্দ রয়েছে মহাভারতরে, ইকা প্রত্যয় আয়নি প্রত্যয় সেটা মহাভারতরে অছি বর্তমান নাহি। সেমতি সর্বনাম পদ ভাবরে মোটামুটি যাহা তাঙ্কর ব্যবহার মহাভারতরে রয়েছে সেতুর অধিকাংশ সর্বনাম পদ আমি ব্যবহার করছন্তি। আমি মানে যেতেবেলে স্কুলরে পড়ুথুলু সেতেবেলে গ্রামার বহিরে ওড়িয়া ব্যাকরণ বহিরে আম্ভে আম্ভে মানে তুম্ভে তুম্ভে মানে বলিকি লেখা যাউথুলা যে প্রথম পুরুষ বহুবচনরে আম্ভে আম্ভে মানে। বর্তমান আউ তাহা লেখা যিবা কথা নুহে, কারণ আউ কোনোসি ব্যক্তি আম্ভে কহুনাহান্তি, কহুছন্তি আমে। তেণু এই আমে স্কুলরে পড়িলা বেলকু আমে লেখুথিলু এবং কহুনুথিলু লেখুথিলু, তা মানে এই 50-60 বর্ষ ভিতরে ওড়িয়া ভাষার যে পরিবর্তন ঘটিছি সেথিরে আম্ভে আম্ভে মানে তুম্ভে তুম্ভে মানে লোপ পাই যাইছি, সেটা হেই যাইছি আমে আমে মানে তুমে তুমে মানে। অব্যয়রে কিছু পরিবর্তন ঘটিছি, যেমতি যাবত তাবত যেবণ কেবণ এগুড়িক দীর্ঘদিন ধরিকি পরবর্তী সময়রে আমি মধ্যযুগীয় কাব্য কবিতারে দেখন্তি, কিন্তু বর্তমান সময়রে এগুড়ি এই প্রকারর অব্যয় কে ব্যবহার করুনাহান্তি। লক্ষ্য করিবার বিষয় এই যে মহাভারত এক বিরাট গ্রন্থ, 18 খণ্ড মহাভারতকু কাব্য রূপরে লেখিবা পাই প্রচুর পরিমাণে শব্দর প্রয়োজন প্রয়োজন এথিসহিত এক নির্দিষ্ট ব্যাকরণিক শৃঙ্খলার এহা আবদ্ধ, মন ইচ্ছা লেখা যায়নি। তো 15 শতাব্দী বেলকু ওড়িয়া ভাষা এপরি এক স্তরকু বা এপরি এক সমর্থ স্তরকু আসি যাইথিলা যে সংস্কৃত ভাষারে মহাভারত পরি মহাকাব্য রচনা নকরি এক আঞ্চলিক ভাষারে রচনা করিবার সাহস সারদা দাস করিপারিলে। এহা নিশ্চিত ভাবরে ওড়িয়া ভাষা পাই এক গর্বগৌরবর বিষয়, কিন্তু তাঠারু অধিক সারদাঙ্কর স্পর্ধা, সারদা দাসঙ্কর স্পর্ধা। পুনশ্চ 15 শতাব্দী বেলকু যদি ওড়িয়ার শব্দ ভণ্ডার বাক্য গঠন বিধি ব্যাকরণিক উপাদান আদি সেতিকি সমৃদ্ধ হইনথান্তা, তেবে এপরি এক মহাকাব্য রচনা করিবা সম্ভব হইনথান্তা। দ্বিতীয়ত গদ্য রচনা তুলনারে পদ্য বা কাব্য রচনা কঠিন, তুলনামূলক ভাবে কঠিন, কারণ এথিরে ছন্দ রহিব, প্রান্তমেল রহিব, অক্ষর নিয়ম পালনর গোটে বাধ্যবাধকতা রহিছি। সেতেবেলে ওড়িয়া ভাষার নমনীয়তা, সম্প্রসারণশীলতা, নূতন শব্দ গঠন, সংযোজন, কাব্যিকতা কাব্যিকতা প্রকাশ আদি ক্ষেত্রে এই ক্ষেত্র গুড়িক এত বেশি সমৃদ্ধ লা, মোর কহিবা কথা এই ক্ষেত্র গুড়িক এত বেশি সমৃদ্ধ হইতিলা যে সারালা দাস ভাবি পারিলে যে যেটি শব্দ ন মিলব মু তাকে ভাঙ্গি দেবি, মোড়ি দেবি, যোড়ি দেবি। তেণু সেই প্রকারর নমনীয়তা, ফ্লেক্সিবিলিটি ওড়িয়া ভাষারে সেতবেলকু আসি সারিথিলা, নহলে সারলা দাস সাহস করি পারিনথান্তে। বহু নূতন শব্দ গঠন করছন্তি, প্রয়োজন অনুসারে শব্দকু মুড়িছন্তি, ভাঙ্গিছন্তি, নূতন শব্দ নির্মাণ করছন্তি সারলা দাস। অন্য পক্ষে দাণ্ডি বৃত্ত কাব্যিক লাড়িত্য, কাব্যিক সৌন্দর্য প্রকাশরে মধ্য ওড়িয়া ভাষা সে সময়কু অত্যন্ত সমৃদ্ধ বা সমর্থ হয়ে সারিথিলা। তেণু সে কুন্তিকু কেতবেলে কুইন্তি করিবে, কেতবেলে সায়ন্ত শান্তনুকু সায়ন্তনু করিবে, এটা তাঙ্ক হাতর কথা, এবং ওড়িয়া ভাষা তাকু গ্রহণ করি নবা পাই তা ভিতরে সে গ্রহণ আকসেপ্টেবিলিটি যেটা কুহন্তি সে গ্রহণশীলতা থিলা। তেণু সে যোজনকু জুণ লেখিছন্তি, গুহাড়কু গুয়াণী লেখিছন্তি, প্রত্যয়কু প্রত্যয় লেখিছন্তি, পদাতিককু পাদান্তি লেখিছন্তি, বাড়ু বাড়ত্বকু বাড়ুত লেখুছন্তি, ব্যবহারকু ব্যবহার লেখিছন্তি, গায়ককু গায়েনি, নগরকু নবর, পরে সেটা ন রহি যাইছি, কিংবা ক্রিয়াপদ খাউথিলা, খাউথিলাকু খাউজে থিলা, খাউণ থিলা, এই ধরনর তাকু সম্প্রসারিত করিবা, তাকু সংকুচিত করিবা, মহাপ্রভু মহাপ্রু মহাপ্রু এই ধরনর যে সংকোচন প্রসারণ, এ ধরনর শৈলীগত পরীক্ষা নিরীক্ষা ঠিক কহিবিনি প্রয়োজন যোগু সে প্রয়োগ করিছন্তি, শৈলীরে মধ্যে কিছু প্রয়োগ করুছন্তি। কাব্যিকতা দৃষ্টি যদি দেখিবা তাঙ্কর উপমা রূপ সে সবুকু মু সাহিত্য আড়কু যাউনি, কিন্তু গোটে ভাষার সেই ধরনর সামর্থ্য রহিছি। লেখুছন্তি উড়ন্তা তুরঙ্গম, আগিয়াণী থাট, ক্ষত্রিয়কূল ষণ্ডা, তো এই ধরনর শব্দ
ତିଆରି କରିବା, ପ୍ରୟୋଗ କରିବା ଏବଂ ପାଠକ ବା ଶ୍ରୋତା ତାକୁ ଗ୍ରହଣ କରିବା, ଏଗୁଡ଼ିକରୁ ବୁଝାଯାଏ ଯେ ଓଡ଼ିଆ ଭାଷା ସେତେବେଳକୁ ଯଥେଷ୍ଟ ସମୃଦ୍ଧ ହେଇସାରିଥିଲା। ତାପରେ ଆମେ ଆସିବା ପଞ୍ଚସଖା ଯୁଗକୁ। ପଞ୍ଚସଖା ଯୁଗ ଅର୍ଥାତ୍ 16 ଶତାବ୍ଦୀ, ଏହି ସମୟରେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଅନନ୍ତ ଓ ଯଶୋବନ୍ତ ଦାସ, ଏଇ 5 ଜଣଙ୍କୁ ନେଇକି ପଞ୍ଚସଖା କୁହାଯାଏ। ଏମାନଙ୍କର ରଚନାରେ ଓଡ଼ିଶାରେ ଓଡ଼ିଆ ସାହିତ୍ୟରେ ଭକ୍ତି ଯୁଗର ଆବିର୍ଭାବ ଘଟିଛି। ବଳରାମ ଦାସଙ୍କର ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ ସାହିତ୍ୟ ଦୃଷ୍ଟିରୁ, ଭାଷା ଦୃଷ୍ଟିରୁ ବଡ଼ ଉଲ୍ଲେଖଯୋଗ୍ୟ ଗ୍ରନ୍ଥ, ଏବଂ ଏହା ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଭାଷାକୁ ଯୋଉ ପଦକ୍ଷେପ, ଯୋଉ ଯାତ୍ରା ସାରଳା ଦାସ ଆରମ୍ଭ କରିଥିଲେ, ସଂସ୍କୃତକୁ ଉପେକ୍ଷା କରିକି ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିବାର ଧାରା, ତାକୁ ପ୍ରତିଷ୍ଠା ଦେଇଛନ୍ତି ବଳରାମ ଦାସ ଏବଂ ପରବର୍ତ୍ତୀ ସମୟରେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କର ଭାଗବତ ଓଡ଼ିଆ ଭାଷା, ସଂସ୍କୃତି, ଆଧ୍ୟାତ୍ମିକ କ୍ଷେତ୍ରକୁ ସେତିକି ସମୃଦ୍ଧ କରିଛି ଯେତିକି ବଳରାମଙ୍କର ଜଗମୋହନ ରାମାୟଣ କି ଲକ୍ଷ୍ମୀ ପୁରାଣ। ଭାଗବତର ଧର୍ମ, ସାହିତ୍ୟ, ସଂସ୍କୃତି ଦୃଷ୍ଟିରୁ ତାକୁ ଯଦି ଆଲୋଚନା କରାଯାଏ ତାହେଲେ ତାହା ଅତୁଳନୀୟ। କହିବା ନିଷ୍ପ୍ରୟୋଜନ, ଓଡ଼ିଶା ରାଜ୍ୟ ର ଯୋଉ ଭୌଗୋଳିକ ସୀମା, ବୋଧହୁଏ ଭାଗବତର ତା ପ୍ରତି ମଧ୍ୟ ଗୋଟିଏ ଅବଦାନ ଥିଲା। ଓଡ଼ିଆ ସଂସ୍କୃତି, ଓଡ଼ିଆଙ୍କର ଜାତୀୟ ଜୀବନର ପରିଚୟ ପ୍ରତିଷ୍ଠା କରିଲା ଭାଗବତ। ନୈତିକ ମୂଲ୍ୟବୋଧଠୁ ଆରମ୍ଭ କରି ଦୈନନ୍ଦିନ ଜୀବନର କାର୍ଯ୍ୟ, ଚଳଣି, ପ୍ରଥା ପରମ୍ପରା, ଆତିଥେୟତା, ବିଶ୍ୱାସ, ଜୀବନ ଦୃଷ୍ଟି ନିର୍ମାଣ କରିଛି ଭାଗବତ। ସାରଳା ଦାସଙ୍କ ମହାଭାରତରେ ପ୍ରାକୃତ ଓ ଅପଭ୍ରଂଶ ଭାଷାର ଶବ୍ଦ ଓ ବ୍ୟାକରଣିକ ଉପାଦାନ ଯାହା କିଛି ଥିଲା ତାହା ଗୋଟିଏ ଶତାବ୍ଦୀ ମଧ୍ୟରେ ଅନେକ ପରିମାଣରେ ପରିବର୍ତ୍ତିତ, ବିବର୍ତ୍ତିତ ହୋଇ ଭାଗବତରେ ଏକ ଷ୍ଟାଣ୍ଡାର୍ଡ ବା ସବୁ ଦୃଷ୍ଟିରୁ ଏକ ମାନକ ରୂପ ଗ୍ରହଣ କରିଥିଲା। ଆମେ ଯଦି ଟିକେ ସୂକ୍ଷ୍ମ ଭାବରେ ବିଶ୍ଲେଷଣ କରନ୍ତି, ବଳରାମ ଦାସଙ୍କର ଜଗମୋହନ ରାମାୟଣରେ ଅପଭ୍ରଂଶ ଶବ୍ଦ, ପ୍ରାକୃତ ଶବ୍ଦ ଯେତିକି ପରିମାଣରେ ରହିଛି, ଭାଗବତରେ ତାର ମାନେ 90 ଭାଗ ନାହିଁ। ସାରଳାଙ୍କ ଠୁ ଜଗମୋହନ ରାମାୟଣରେ କମିଯାଇଛି, ଯଥେଷ୍ଟ କମିଯାଇଛି, ଏବଂ ଭାଗବତରେ ତାହା ପ୍ରାୟ ନାହିଁ କହିଲେ ଚଳେ, ଅଳ୍ପ ଅଛି, ଆଦୌ ନାହିଁ ତାହା କୁହାଯାଇପାରିବ ନାହିଁ। ତେଣୁ ଭାଗବତର ଭାଷାକୁ ଷ୍ଟାଣ୍ଡାର୍ଡ ଭାଷା ବୋଲିକି ଗ୍ରହଣ କରାଯାଏ। ଏଇଥିପାଇଁ ଗ୍ରହଣ କରାଯାଏ ଯେ ବର୍ତ୍ତମାନର ଓଡ଼ିଆ ଭାଷା ଏବଂ ଭାଗବତରେ ଲେଖାଯାଇଥିବା, ଲିପିବଦ୍ଧ ହୋଇଥିବା ଓଡ଼ିଆ ଭାଷା ଭିତରେ ଦୂରତ୍ୱ ବହୁତ କମ୍। ଜଣେ ବର୍ତ୍ତମାନର ଲୋକ ଭାଗବତକୁ ପଢ଼ିଲେ ସହଜରେ ବୁଝିପାରେ, ତେଣୁ ଭାଗବତକୁ ଷ୍ଟାଣ୍ଡାର୍ଡ ଓଡ଼ିଆ ଭାଷାରେ ରଚିତ ବୋଲିକି ଗ୍ରହଣ କରାଯାଇଛି। ତାକୁ ସାଧାରଣତଃ ଆମେ ମାନେ ବୁଝିପାରନ୍ତି। ଶବ୍ଦ ଓ ବ୍ୟାକରଣ ଦୃଷ୍ଟିରୁ ତାହା ଆଧୁନିକ ଓଡ଼ିଆର ଯଥେଷ୍ଟ ନିକଟବର୍ତ୍ତୀ। ତେବେ କିଛି ପ୍ରାଚୀନ ଶବ୍ଦର ମୁଁ ଦୃଷ୍ଟାନ୍ତ ଦିଏ। ବଖାଣ, ବ୍ୟବହାର, ପରିମାଣୀ, ଥୋକା, ଯୁଧିଷ୍ଠି, ସାରଳା ମହାଭାରତରେ ଯୁଧିଷ୍ଠି ଶବ୍ଦ ବି ଅଛି, କେବଣ, ଆଗୁସାର, କୁଆଁର, ଦୂଷରି, ତେସନ, ବାହୁଡ଼ି, ୟେସନେକ, କର ପ୍ରୟୋଗ, ଅଇଲେ, ଦିହୁଡ଼ି, ଭାୟେଣୀ, ଏଇ ଧରଣର ପ୍ରାଚୀନ ଶବ୍ଦ ରହିଛି। ଆଉ କିଛି ଶବ୍ଦର ବ୍ୟବହାର କରାଯାଇଛି ଯାହା ପୁନଶ୍ଚ ପରିବର୍ତ୍ତିତ ହୋଇକି ଆଧୁନିକ ଓଡ଼ିଆରେ ପରିଣତ ହୋଇଛି, ଯେମିତି ଘେତି। ଆମ ଆଡ଼େ, ଯାଜପୁର ରୋଡ୍ ଆଡ଼େ ଏବେ ବି କହନ୍ତି ଘିତିଆ, ଘିତିଆ ମାନେ ନେଇଆସ, ଘେନିଆସ। ବର୍ତ୍ତମାନ ଘେତି ଶବ୍ଦଟା ଆଧୁନିକ ଓଡ଼ିଆରେ ଘେନି, ମୋହ ଶବ୍ଦ ଆଧୁନିକ ଓଡ଼ିଆରେ ମୋର, ଛନ୍ତି ଅଛନ୍ତି, ପିବ ପିଇବ, ମୌଦଧି ମହୋଦଧି, ସମ୍ପ୍ରଦା ସମ୍ପ୍ରଦାୟ, ଅଧ୍ୟା ଅଧ୍ୟାୟ, ଦୈତ୍ୟ ଦୈତ୍ୟ, ତୈଲୋକ ତ୍ରୈଲୋକ, ଏଇ ଧରଣର ଶବ୍ଦ
ସେଥିରେ ବ୍ୟବହାର କରାଯାଇଛି, ଆଧୁନିକ ଓଡ଼ିଆରେ ତାହା ବ୍ୟବହାର ନ କରାଯାଇକି ଏଗୁଡ଼ିକ ବ୍ୟବହାର କରାଯାଉଛି। ତେଣୁ ଯେତେବେଳେ ଗୋଟେ ଭାଷା ସବୁ ଦୃଷ୍ଟିରୁ, ବର୍ତ୍ତମାନ ଆମେ ଦେଖିବା ଯେ ଭାଗବତରେ ଷ୍ଟାଣ୍ଡାର୍ଡ ଓଡ଼ିଆ ବ୍ୟବହାର କରାଯାଉଛି ଏବଂ ତା ପୂର୍ବରୁ ସାରଳା ଦାସ ମହାଭାରତ ପରି ଗୋଟେ ବିରାଟ ଗ୍ରନ୍ଥ ମହାକାବ୍ୟ ରଚନା କରୁଛନ୍ତି ଓଡ଼ିଆ ଭାଷାରେ, ଏବଂ ଏଇ ଓଡ଼ିଆ ଭାଷାକୁ ପୁନଶ୍ଚ ପ୍ରତିଷ୍ଠା ଦବା ଦିଗରେ ପଞ୍ଚସଖାର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବଦାନ ରହିଛି। ଏମାନେ ଯଦି ଆଉ ଓଡ଼ିଆରେ ନ ଲେଖିକି ସଂସ୍କୃତରେ ଲେଖିଥାନ୍ତେ, ତାହେଲେ ହୁଏତ ଓଡ଼ିଆ ଭାଷା ପୁଣି ହୁଏତ କ୍ଷୟଲାଭ କରିଥାନ୍ତା। ତ ତାହେଲେ ଏ ସବୁ ଦୃଷ୍ଟିକୋଣରୁ ଶବ୍ଦ, ବ୍ୟାକରଣ, ଅର୍ଥ, ଶବ୍ଦ ନିର୍ମାଣ, ଅର୍ଥ ଆରୋପ, କାବ୍ୟିକତା, କାବ୍ୟିକ ସୌନ୍ଦର୍ଯ୍ୟ, ଉପମା ରୂପକ ଇତ୍ୟାଦି ପ୍ରୟୋଗ, ଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଭାଗବତ ବେଳକୁ ମୋଟାମୋଟି ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ରୂପ ଲାଭ କରିଛି। ତେଣୁ ଯେତେବେଳେ କୌଣସି ଭାଷା ଏଇଭଳି ଗୋଟିଏ ସମ୍ପୂର୍ଣ୍ଣତା ଲାଭ କରେ, ସେତେବେଳେ ତାର ଶୈଳୀଗତ ବିକାଶ ଘଟେ ବା ତାର ସାହିତ୍ୟରେ ନାନା ପରୀକ୍ଷା ନିରୀକ୍ଷା କରାଯାଏ। କାରଣ ସେତେବେଳକୁ ଭାଷା ପ୍ରତିଷ୍ଠିତ ଏବଂ ଓଡ଼ିଆ ଭାଷାରେ ସାହିତ୍ୟ ଲେଖିବା ମଧ୍ୟ ସ୍ୱୀକୃତ। ତେଣୁ ୟା ପରଠାରୁ ଯାହା ଘଟିଛି ସେଗୁଡିକ ହଉଛି ସାହିତ୍ୟରେ ଘଟୁଛି ଏବଂ ତାର ଆଙ୍ଗିକ ଏବଂ ଆତ୍ମିକ ଦିଗରେ ବିବିଧତା ଆଉ ବୈଚିତ୍ର୍ୟ ଏ ଦୁଇଟି ଯାକ ପରିଲକ୍ଷିତ ହଉଛି। ତେଣୁ ଆମେ ରୀତି ଯୁଗରେ ଦେଖିବା, ଅର୍ଥାତ୍ ଷୋଡ଼ଶ ଶତାବ୍ଦୀ ପରେ ସପ୍ତଦଶ ବେଳକୁ ଆରମ୍ଭ ହେଇଯାଉଛି ରୀତି ଯୁଗର ପଦପାତ, ଅଷ୍ଟାଦଶ ବେଳକୁ ସମୃଦ୍ଧ। ଏଠି ପ୍ରଥମେ ଆମେ ଦେଖୁଛନ୍ତି ଧର୍ମର ଯୋଉ ଶୃଙ୍ଖଳ ରହିଛି, ପରିଧି ରହିଛି, ଧର୍ମକୁ ନେଇକିରି ବା ପୁରାଣର ବିଷୟକୁ ନେଇକି ଈଶ୍ୱର ଦେବତାଙ୍କୁ ନେଇକି ଯୋଉଠି କେବଳ ସାହିତ୍ୟ ରଚନା କରାଯାଉଥିଲା, ଏବେ କ୍ରମଶଃ ତାଠୁ ବାହାରିଗଲେ। କାରଣ ଭାଷା ସମୃଦ୍ଧ, ସାହିତ୍ୟ ବି ସମୃଦ୍ଧ, ତେଣୁ କାଳ୍ପନିକ କାବ୍ୟ ଏବେଠୁ ଲେଖା ଆରମ୍ଭ ହେଇଯାଇଛି ଏବଂ ସଂସ୍କୃତ ଭାଷା ସାହିତ୍ୟ ସମକକ୍ଷ କରିକି କାବ୍ୟ ରଚନା କରିବାର ଇଚ୍ଛା, ଅଭିପ୍ସା ଜାଗ୍ରତ ହେଇଛି। ତେଣୁ ଉପେନ୍ଦ୍ର ଭଞ୍ଜଙ୍କୁ ଆମେ ପାଆନ୍ତି ଯିଏ ସଂସ୍କୃତ ସମକକ୍ଷ କରିକି ପ୍ରତିସ୍ପର୍ଦ୍ଧା କରିକି କିଛି କାବ୍ୟ ରଚନା କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଥିଲା ସଂସ୍କୃତ କାବ୍ୟାଦର୍ଶକୁ ରକ୍ଷା କରିକି ଓଡ଼ିଆ କାବ୍ୟରେ ନାନା ସର୍ଗ, ଛନ୍ଦ, ଅଳଙ୍କାର ପ୍ରୟୋଗ କରିକି ସେ ସାହିତ୍ୟ ରଚନା କରିବେ ଏବଂ ତାହା କରିଛନ୍ତି, ଯାହାଫଳରେ ଯାହାଫଳରେ ସେଇ ଯୁଗକୁ ଆମେ ରୀତି ଯୁଗ, କାବ୍ୟ ଯୁଗ, ଭଞ୍ଜ ଯୁଗ ବା ଆମେ ଇଂରାଜୀରେ ତ ଆମେ ତାକୁ ଅର୍ନେଟ୍ ପିରିୟଡ୍ ବୋଲିକି କହିଥାନ୍ତି। ତେଣୁ ଏଇଠି ଆମେ ଆଳଙ୍କାରିକତା ଦେଖନ୍ତି, ଯୋଉଟାକୁ ମୁଁ କହିଲି ଯେ ଯେତେବେଳେ ମଣିଷ କ୍ଷୁଧାର୍ତ ଥାଏ ସେତେବେଳେ ଯେମିତି ସେ ତାର ବେଶ ପୋଷାକ, ଘରେ ଘର ତିଆରି ବିଷୟରେ ଚିନ୍ତା କରିବନି, ଯୋଉ ଭିକାରୀଟିଏ ସିଏ ତାର ପେଟ ପୁରିବା ପରେ ଭାବିବ ଯେ ଯାହା ଅଧିକ ହେଲା ତାପରେ ସେ ଗୋଟେ ଜାମା କିଣିବା କଥା ଭାବିବ, ଠିକ ସେମିତି ଓଡ଼ିଆ ଭାଷା ସାହିତ୍ୟ ଯେତେବେଳେ ସମୃଦ୍ଧ, ସମ୍ପନ୍ନ, ସମ୍ପୂର୍ଣ୍ଣ ହେଇଛି ସେତେବେଳେ ଆମେ ରୀତି ଯୁଗରେ ପ୍ରବେଶ କରିଛନ୍ତି ଏବଂ ନାନା ପ୍ରକାରର ଆଳଙ୍କାରିକତା ସେଠି ପରିଲକ୍ଷିତ ହେଇଛି। ମୁଁ ଆଗରୁ କହିଛି ଯେ ଓଡ଼ିଆ ଭାଷା କାହିଁକି ପୃଥିବୀର କୌଣସି ଭାଷା ଗୋଟିଏ ନିର୍ଦ୍ଦିଷ୍ଟ ରୂପରେ ରହିପାରିବନି, ତା ଦେହରେ ବିଭିନ୍ନ ଭାଷାର ପ୍ରଭାବ ରହିବ ଏବଂ ତାହା ଗୋଟେ ପ୍ରଭାବିତ ହବ ବିଭିନ୍ନ ଭାଷା ଦ୍ୱାରା। ଏଟାକୁ ମୁଁ ବର୍ତ୍ତମାନ ମୁଁ ଆସିଗଲି, ଓଡ଼ିଆ ଭାଷାର ପ୍ରାଚୀନତା ଗଲା, ବିକାଶ କ୍ରମ ଗଲା, ବର୍ତ୍ତମାନ ମୁଁ ଓଡ଼ିଆ ଭାଷାରେ ପ୍ରଭାବ ସମ୍ପର୍କରେ ଆଲୋଚନା କରୁଛି। ତେଣୁ ସେ ଅବିମିଶ୍ରିତ ଭାବରେ ରହିପାରିବନି, କାରଣ ଓଡ଼ିଶା ବିଭିନ୍ନ ଭାଷାଭାଷୀଙ୍କ ସଂସ୍ପର୍ଶରେ ଆସୁଛି। ଓଡ଼ିଆ ଭାଷାରେ ଦ୍ରାବିଡ଼ ଓ ଅଷ୍ଟ୍ରିକ ଭାଷା ସମୂହର ପ୍ରଭାବ ବା ସମନ୍ୱୟ ବିଷୟରେ ଆରମ୍ଭରୁ କହିଛି, କାରଣ ସେମାନେ ଏଇ ଭାଷା, ଏଇ ଅଞ୍ଚଳରେ, ଏଇ ସ୍ଥାନରେ ବସବାସ କରୁଥିଲେ, ତେଣୁ ସେ ଶବ୍ଦ, ସେ ବ୍ୟାକରଣିକ ଉପାଦାନ ଉଡ୍ର ବିଭାଷାରେ ବା ଉଡ୍ରି ଅପଭ୍ରଂଶ ଭାଷାରେ ସମନ୍ୱିତ ହେଇକି ରହିଛି। କିନ୍ତୁ ପରେ ଦେଖାଯାଉଛି ଯେ
ଏଇ ଯୋଉ ଓଡ଼ିଆ ଭାଷାର ଜୟଯାତ୍ରା ଆମେ ରୀତିଯୁଗ ପର୍ଯ୍ୟନ୍ତ ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଦେଖୁଛନ୍ତି, ତାରି ଭିତରେ ଆମେ ଦେଖିବା ଯେ ମୋଟାମୋଟି ତ୍ରୟୋଦଶ ଶତାବ୍ଦୀ ବେଳକୁ ମୁସଲମାନ ମାନେ ଓଡ଼ିଶା ଆକ୍ରମଣ କରିଛନ୍ତି, ବାରମ୍ବାର ଆକ୍ରମଣ କରିଛନ୍ତି। ଅବଶେଷରେ 1568ରେ ମୁସଲମାନ ଶକ୍ତି ଆଗରେ ଓଡ଼ିଶାର ସ୍ୱାଧୀନତା ଲୁଣ୍ଠିତ ହେଇଛି। ତେଣୁ ମୁସଲମାନ ଅର୍ଥାତ୍ ଯାବନିକ ଭାଷା ସଂସ୍ପର୍ଶରେ ଓଡ଼ିଆ ଭାଷା, ଓଡ଼ିଆ ସମାଜ, ଓଡ଼ିଆ ମାନେ ଆସିଛନ୍ତି। ମଝିରେ ମରହଟ୍ଟା ମାନେ ମଧ୍ୟ ଶାସନ କରିଛନ୍ତି, କିନ୍ତୁ ମରହଟ୍ଟା ମାନେ ସେଇ ପାର୍ସୀ ଭାଷାକୁ ବିଶେଷ ଭାବରେ ବ୍ୟବହାର କରୁଥିଲେ, ସେଥିପାଇଁ ତାର ଅନ୍ୟ ପ୍ରକାରର ପ୍ରଭାବ ଆମେ ଦେଖନ୍ତି ନାହିଁ। ବର୍ତ୍ତମାନ ଯାବନିକ ଭାଷା କହିଲେ ଆମେ ବୁଝୁଛନ୍ତି ଆରବୀ, ପାର୍ସୀ ଆଉ ତୁର୍କୀ। ବିଶେଷ ଭାବରେ ଓଡ଼ିଆ ଭାଷା ଉପରେ ଆରବୀ ଆଉ ପାର୍ସୀ ଭାଷାର ପ୍ରଭାବ ରହିଛି, ତୁର୍କୀର ମଧ୍ୟ ରହିଛି। ଯେମିତି ମୁଁ କିଛି ଶବ୍ଦ କହିବି, ଏଗୁଡ଼ିକ ଆମେ ସବୁବେଳେ ବ୍ୟବହାର କରୁଛନ୍ତି, ବହିପତ୍ର ରେଫରେନ୍ସ ତ ତମମାନଙ୍କୁ ଦିଆ ହଉଥିବ, ସେଇଠୁ ଦେଖିଲେ ବହୁତ ଶବ୍ଦର ଉଦାହରଣ ପାଇବ। ଯେମିତି ଅର୍ଜି, ଫଇସଲା, ଇଲାକା, କବଲା, କରଜ, ଖାତା, ଖଜଣା, ଜମା, ଦରଖାସ୍ତ, ପିଆଦା, ସିପାହୀ, ଜାମା, ତକିଆ, ରୁମାଲ, କିସମିସ, ଆଇନା, କାଗଜ, ଅତର, ଚଷମା, ସିସି, ଏଭଳି ବହୁ ଶବ୍ଦ, ଯାବନିକ ଶବ୍ଦ ଓଡ଼ିଆ ଭାଷାରେ ଉଦ୍ଧାର ଶବ୍ଦ ଭାବେ ଆମେ ଗ୍ରହଣ କରିଛନ୍ତି। ତାକୁ ବୋରୋଇଂ ୱାର୍ଡସ କୁହାଯାଏ। ପଢ଼ିଲେ ଆଉ ପରେ ଜାଣିବ ଉଦ୍ଧାର ଶବ୍ଦ କ'ଣ। ଏଗୁଡ଼ିକ ସବୁ ଆମ ଭାଷାରେ ମିଶିଯାଇଛି, ଆମେ ୟାର ବିକଳ୍ପ ଓଡ଼ିଆ ଶବ୍ଦ ସହଜରେ କହିପାରିବାନି, ଆମେ ବ୍ୟବହାର ମଧ୍ୟ କରୁନାହାନ୍ତି। କିନ୍ତୁ ଏ ଶବ୍ଦ ଗୁଡିକ ଗ୍ରହଣ କରିବା ବେଳେ ଅନେକ ଶବ୍ଦର ଉଚ୍ଚାରଣଗତ ବା ଧ୍ୱନିଗତ ଏବଂ ଅର୍ଥଗତ ପରିବର୍ତ୍ତନ ଘଟିଛି, ଆଉ ଓଡ଼ିଆରେ ସେଗୁଡିକ ମଧ୍ୟ ବ୍ୟବହାର କରାଯାଉଛି। ଯେମିତି ଦସ୍ତଖତ ହଉଛି ପ୍ରକୃତ ଶବ୍ଦଟି, ଆମେ ବ୍ୟବହାର କରୁଛନ୍ତି ଦସ୍ତଖତ। ପ୍ରକୃତ ଶବ୍ଦ ହଉଛି ବେହାୟା, ଆମେ ବ୍ୟବହାର କରନ୍ତି ବେହିଆ। ପ୍ରକୃତ ଶବ୍ଦ ହଉଛି ନୁକସାନ, ଆମେ କହନ୍ତି ଲୋକସାନ। ପ୍ରକୃତ ଶବ୍ଦ ହଉଛି କାୟଦା, କାୟଦା, ଏବଂ ତାର ଅର୍ଥ ହଉଛି ନିୟମ, ଆମେ ତାକୁ ବ୍ୟବହାର କରନ୍ତି କୌଶଳ, ଟ୍ରିକ ଅର୍ଥରେ। ଶବ୍ଦ ଯାବନିକ ଶବ୍ଦ ହେଲା ଖାନଦାନ, ତାର ପ୍ରକୃତ ଅର୍ଥ ହଉଛି ପରିବାର, ଆମେ ବ୍ୟବହାର କରନ୍ତି ସମ୍ଭ୍ରାନ୍ତ ଅର୍ଥରେ। ଏଇଭଳି ଭାବରେ ଯେତେବେଳେ ଯାବନିକ ଶବ୍ଦ ଆସୁଛି, ତାର ଉଚ୍ଚାରଣରେ କେତେବେଳେ ପରିବର୍ତ୍ତନ ଘଟୁଛି, କେତେବେଳେ ତାର ଅର୍ଥରେ ପରିବର୍ତ୍ତନ ଘଟୁଛି, ତ କେତେବେଳେ ଉଭୟ ଉଚ୍ଚାରଣ ଆଉ ଅର୍ଥ ଉଭୟରେ ପରିବର୍ତ୍ତନ ଘଟୁଛି। ଅତ୍ୟନ୍ତ ଚମତ୍କାର ସବୁ ଉଦାହରଣ ଦୃଷ୍ଟାନ୍ତ ଦିଆଯାଇପାରେ, ଯେମିତି ରୋଜଗାର। ରୋଜଗାର ଶବ୍ଦର ପ୍ରକୃତ ଅର୍ଥ ହଉଛି ପୃଥିବୀ, ଓଡ଼ିଆରେ ସେଟାର ଅର୍ଥ ହଉଛି ଆୟ କରିବା। ତୁଫାନର ପ୍ରକୃତ ଅର୍ଥ ହଉଛି ପ୍ରାଚୁର୍ଯ୍ୟ, ଓଡ଼ିଆରେ ହଉଛି ଝଡ଼। ତ ଏଇଭଳି ଭାବରେ କିଛି ପରିବର୍ତ୍ତନ ଘଟିଛି। ତୁଫାନଟାକୁ ବି ଆମେ ତୁଫାନ କହନ୍ତିନି, ଆମେ କହନ୍ତି ତୋଫାନ। ତ ସେହିପରି ଆଉ ଗୋଟିଏ ବିଶିଷ୍ଟ ଭାଷାର ପ୍ରଭାବ ମଧ୍ୟ ଓଡ଼ିଆ ଭାଷା ଉପରେ ରହିଲା। 1803ରେ ଇଂରେଜ ମାନେ ସମୟ ହେଇ ଆସୁଛି, ତେଣୁ ମୁଁ ତରତର ହଉଛି, ତାପରେ କିଛି ସମୟ ରଖିବା ତମମାନେ ପ୍ରଶ୍ନ ପଚାରିବ ବୋଲି ସେଇଥିପାଇଁ। ଆଚ୍ଛା, ଇଂରେଜ ମାନେ ଏହାପରେ ଭାରତକୁ ତ ଆସିଲେ 1600ରେ, କିନ୍ତୁ ଓଡ଼ିଶାକୁ ଆସିଛନ୍ତି 1803, ଏବଂ ଇଂରେଜ ମାନେ ଆସିବା ପରେ ଦୀର୍ଘ 150 ବର୍ଷ ରହିଲେ। 150 ବର୍ଷରୁ ଅଧିକ ବର୍ଷ ତ ମୁସଲମାନ ମାନେ ଆମକୁ ଶାସନ କରିଛନ୍ତି, କିନ୍ତୁ ଯାବନିକ ଭାଷାର ପ୍ରଭାବ ସେଇ ପରିମାଣରେ ଓଡ଼ିଆ ଭାଷାରେ ନାହିଁ ଯୋଉ ପରିମାଣରେ ଓଡ଼ିଆ ଇଂରାଜୀ ଭାଷାର ରହିଲା। ଏହାର କାରଣ ବିବିଧ ରହିଛି, ତେବେ 150 ବର୍ଷ ଶାସନ କରିବା ଭିତରେ ଓଡ଼ିଶାକୁ ପ୍ରଚୁର ଇଂରାଜୀ ଶବ୍ଦ ଓଡ଼ିଆ ଭାଷାରେ ଆମେ ଗ୍ରହଣ କରିଛନ୍ତି ଉଦ୍ଧାର ଶବ୍ଦ ଭାବରେ, ଏବଂ ତାର ବିଭିନ୍ନ ପ୍ରକାର ପରିବର୍ତ୍ତନ ମଧ୍ୟ ଆମେ କରିଛନ୍ତି। ତାର ଉଦାହରଣ ଦବାର କିଛି ଦରକାର ନାହିଁ, ତଥାପି ରୋଡ୍, ଟେବୁଲ, ଚେୟାର, କପ୍, ପ୍ଲେଟ୍, ଡେଟ୍,
ड्रेसिंग टेबल, रूम, क्लासरूम, कॉलेज, यूनिवर्सिटी, ए सब शब्द इंग्रेजी आम व्यवहार करछन्ती। एगुडा किछि शब्द अछि जहार हमको ओडिया जणा नाही, खोजिबा को पड़िबो, जेंती टेबल चेयर। किंतु किछि शब्दर अछि ता सत्ते भी आम व्यवहार करन्ती, जेंती रोड किंबा रूम, एगुडिकर ओडिया शब्द रहिछि, ता सत्ते भी आम से इंग्रेजी शब्द गुड़िक व्यवहार करन्ती। ता आमर दैनन्दिन जीवन रे एभली भाबरे मिसि जाइछि। तो किसी शब्द रु उदाहरण देवी इंग्रजी शब्द रे भी जाच जो गुड़िकर उच्चारण रे परिवर्तन घटी, उच्चारण रे परिवर्तन घटी। सेमतिका शब्द हूँ बड़ साधारण शब्द हॉस्पिटल, ताको बहुत लोक कहते हस्पताल। सेमती मैट्रिकुलेशन ताको आम ओडिया कहते माटी किलास, किंबा कॉन्ट्रैक्टर कांतराटी, काइन हाउस कांजिया हाउस। मुझे लाइट दिन दे। तो एभली भावरे बहुत बहुत शब्दर परिवर्तन उच्चारणगत परिवर्तन घटिछि। एबे मु केते गुड़िए शब्द कहिबी जो शब्द गुड़िक इंग्रजी रे प्रचलित एवं आमे ओडिया रे तार विकल्प शब्द व्यवहार करू नथिले, तेणु तार अनुवाद करिकी आमे व्यवहार करूछंती। अर्थात इंग्रजी भाषार प्रभाव ओडिया भाषा रे एई परिमाण रे रहिछि। जेमिति कला बजार, एटा ब्लैक मार्केटिंग से शब्द रु अनुवाद करिकी तयारी हेछि। बर्ड्स आई व्यू, विहंगम दृष्टि, टू टेक पार्ट, अंश ग्रहण करिबा, सेभली बहुत शब्द रहिछि। कोल्ड वार शीतल युद्ध, कोल्ड ड्रिंक शीतल पानीय, ठंडा पानीय, उष्म पानीय, गुड मॉर्निंग सुप्रभात, एगुड़िक सब आम इंग्रजी रु अनुवाद करके किछि ओडिया शब्द तयारी करिछन्ति। तेबे गोटे विशिष्ट प्रभाव तुम्हें कही पार, से ओडिया रो वाक्य गठन विधि उपरे, वाक्य गठन धारा उपरे, नियम उपरे रहिछि इंग्रजी भाषार। इंग्रजी भाषा रे सबुबेले कर्ता तापरे क्रिया तापरे कर्म रहे। आई एम गोइंग टू कटक, तेणु कर्ता परे क्रिया रहिबो तापरे कर्म रहिबो। ओडिया रे सबुबेले प्रथमे कर्ता तापरे कर्म तापरे क्रिया, अर्थात मु घरकु बा मु कटकक जाउछि, मु कटक जाउछि, तेणु कर्मटा आमर मझीरे रहे। किंतु क्रमश इंग्रजी वाक्यर प्रभावरे आमे ओडिया रे एई धरणर वाक्य रचना करुछु आउ व्यवहार करुछु। वर्तमान ताहा एक साहित्यिक शैली रे परिणत होइ जाइछि। तुमे कौनसी भी जने साहित्यिकर, अखिल मोहन पटनायक नियो, मनोज दास नियो, किशोरी दास नियो, कौनसी जने साहित्यिकर गपटे धरिकि बस, ताहले तुमे देखिबो जे कर्ता तापरे क्रिया तापरे कर्म एइभली वाक्य तुमे अनेक पाइबो, एवं एहा इंग्रजी भाषार प्रभाव जोगु घटिछि। व्याकरणिक प्रभाव संपर्करे किछि कथा कहे, जे एमिति अनेक शब्द रहिछि जो गुड़िक होछि इंग्रजी शब्द, ता देहरे आमे ओडिया प्रत्यय मिसेइछन्ति एवं ताकु ओडिया शब्द भावरे ग्रहण करुछन्ति। आमे सीधा सड़क इंग्रजी व्यवहार करिपारन्ति ओडिया भाषा भितर, जेमिति मु कहुछि जे मु वर्तमान यूनिवर्सिटी को जाउछि, इंग्रजी शब्दटा व्यवहार करली, ए एक अलगा प्रयोग। किंतु जेतेबेले आमे गोटे इंग्रजी शब्द रे गोटे ओडिया प्रत्यय मिसेई दियंती, सेतेबेले दीटा भाषार गोटे अंतरंग मिलन हुए। तो सेई ताकु आमे कहंती आभ्यंतरीण परिवर्तन। भाषार दुई प्रकार परिवर्तन घटे, गोटे बाह्य परिवर्तन, गोटे आभ्यंतरीण परिवर्तन। तो इंग्रजी भाषा एते दीर्घ दिन धरिकी शासन करिबा एवं इंग्रजी भाषा प्रशासन रो भाषा भाबरे रहिबा वर्तमान पर्यंत रही थिबा जोगु ओडिया इंग्रजी भाषार प्रभाव
ଆମ ସାହିତ୍ୟରେ, ଆମ ଭାଷାରେ, ଆମର ମାତୃଭାଷାରେ, ଆମର କଥିତ ଭାଷାରେ ରହିଛି। ତେଣୁ ଆମେ ଏଇ ଧରଣର ଆଭ୍ୟନ୍ତରୀଣ ପରିବର୍ତ୍ତନ ଲକ୍ଷ୍ୟ କରନ୍ତି, ଯୋଉଟା ବ୍ୟାକରଣିକ କ୍ଷେତ୍ରରେ ଘଟେ, ରୂପ ସ୍ତରରେ ଘଟେ। ଯେମିତି ଶବ୍ଦଟି ହେଲା ଡାକ୍ତର, ସେଟା ହଉଛି ଡକ୍ଟରରୁ ଆସିଛି ଡାକ୍ତର ଶବ୍ଦ। ଡାକ୍ତରଟା ତା ମାନେ ଗୋଟେ ଇଂରାଜୀ ଶବ୍ଦର ଭୁଲ ଉଚ୍ଚାରଣ, କିନ୍ତୁ ଏହା ଏକ ଇଂରାଜୀ ଶବ୍ଦ। ତା ଦେହରେ ଆଣି ପ୍ରତ୍ୟୟ ଲାଗିଲା ଓଡ଼ିଆ, ଯେମିତି ଆମେ କହନ୍ତି ତନ୍ତୀ ଆଣି, କି ଆଉ କଣ ଗୋଟେ ଶବ୍ଦ ମନେ ପଡ଼େନି ସାଙ୍ଗେ ସାଙ୍ଗେ। ପ୍ରତ୍ୟୟଟା ଏଠି ଲାଗୁଛି ଡାକ୍ତର ଆଣି, ଡାକ୍ତର ଆଣି। ସେମିତି ମାଷ୍ଟର ଆଣି, ମାଷ୍ଟରାଣୀ, ସେମିତି ଆମେ ମାଷ୍ଟରରେ ଏ ଲଗାନ୍ତି, ମାଷ୍ଟ୍ରେ, ମାଷ୍ଟ୍ରେ ଏଇଆ କହିଲେ। ସେଇଭଳି ଭାବେ ୟୁରୋପ, ତା ଦେହରେ ଇଓ ଲଗେଇଲେ ହେଲା ୟୁରୋପୀୟ। କିମ୍ବା କଂଗ୍ରେସ ଗୋଟେ ଇଂରାଜୀ ଶବ୍ଦ, ତା ଦେହରେ ତା ପୂର୍ବରୁ ଲଗେଇଲେ ପ୍ରତ୍ୟୟ ଅଣ, ଅଣ କଂଗ୍ରେସ। କିମ୍ବା ଅଫିସ ଏକ ଇଂରାଜୀ ଶବ୍ଦ, ତା ଦେହରେ ଲଗେଇଲେ ଇକ ପ୍ରତ୍ୟୟ, ଆଫିସ ଇକ, ଅଫିସିଓ। ଏଇ ଧରଣର ବହୁତ ପରିବର୍ତ୍ତନ ବା ଆଭ୍ୟନ୍ତରୀଣ ପରିବର୍ତ୍ତନ ଘଟିଛି, ଯାହାକୁ ଆମେ ଓଡ଼ିଆ ଭାଷାରେ ଗ୍ରହଣ କରିଛନ୍ତି। ତାର ଓଲଟା ମଧ୍ୟ ଘଟିଛି। ଏଠି ଆମେ ଦେଖିଲେ ଇଂରାଜୀ ଶବ୍ଦ ସହିତ ଓଡ଼ିଆ ପ୍ରତ୍ୟୟ, ତ ଇଂରାଜୀ ପ୍ରତ୍ୟୟ ସହିତ ଓଡ଼ିଆ ଶବ୍ଦର ଟିକେ କମ୍ ପ୍ରୟୋଗ ଘଟିଛି। ଗୋଟେ ଦିଟା ଉଦାହରଣ ମୁଁ ବର୍ତ୍ତମାନ କହିପାରେ, ଯେମିତି ବୈଷ୍ଣବ, ତା ଦେହରେ ଇଜୁମ, ଇଜୁମଟା ହେଲା ଇଂରାଜୀ ପ୍ରତ୍ୟୟ ହେଇକିରି ଶବ୍ଦଟି ତିଆରି ହେଲା ବୈଷ୍ଣବିଜୁମ। ତନ୍ତ୍ର, ତା ଦେହରେ ଇଜୁମ ପ୍ରତ୍ୟୟଟି ଲାଗିଲା ଇଂରାଜୀ ପ୍ରତ୍ୟୟ ହେଲା ତନ୍ତ୍ରିଜୁମ। ତ ଏଇ ଧରଣର ଶବ୍ଦ ସବୁ ଗଠିତ ହଉଛି ଓଡ଼ିଆ ଏବଂ ଇଂରାଜୀର ସମନ୍ୱୟରେ। ଆଉ ଇଣ୍ଟରେଷ୍ଟିଂ ଶବ୍ଦ ତିଆରି ହେଇଛି ଆମର ଓଡ଼ିଆରେ, ଆମେ ବ୍ୟବହାର କରନ୍ତି ବେ ଟାଇମ। ବେ ହଉଛି ଗୋଟେ ଯାବନିକ ପ୍ରତ୍ୟୟ, ତା ବି ଆମର ନୁହଁ। ଟାଇମ୍ ହଉଛି ଇଂରାଜୀ, ସେ ବି ଆମର ଭାଷା ନୁହଁ। ଅଥଚ ଏଇ ଦୁଇଟା ଯାକର ସଂଯୋଗ କରିକି ଆମେ ବ୍ୟବହାର କରନ୍ତି ବେଟାଇମ, ତୋର ବେଟାଇମ ହେଇଗଲା, ବେରୁଲୁ ପିଲାଟା, ଏଇ ଧରଣର ଶବ୍ଦ ସବୁ ଆମେ ବ୍ୟବହାର କରନ୍ତି। ତେଣୁ ଏଇଟା କେବଳ ଯେ ଯାବନିକ ବା ଇଂରାଜୀ ଭାଷାର ପ୍ରଭାବ ଓଡ଼ିଆ ଭାଷାରେ ରହିଛି ତା ନୁହଁ, ପର୍ତ୍ତୁଗୀଜ ଭାଷାର ପ୍ରଭାବ ରହିଛି, ଆଲମିରା ଜାତୀୟ ବହୁତ ଶବ୍ଦ ଓଡ଼ିଆ ଭାଷାରେ ପ୍ରୟୋଗ କରାଯାଏ, ଆଉ ଚାଇନା, ଜାପାନୀ, ଯେମିତି କାଁ ଭାଁ ତୁମେ ଗୋଟେ ଦିଟା ଶବ୍ଦ ବ୍ୟବହାର କରୁଛ, ଯେମିତି ଚାଉମିନ କହୁଛ ତ ଚାଇନା ଭାଷାର ଶବ୍ଦଟିଏ ଗୋଟେ କହିଲ। ଏଇଭଳି ଭାବରେ ବିଭିନ୍ନ ଭାଷାର ଶବ୍ଦକୁ ଓଡ଼ିଆ ଭାଷା ଗ୍ରହଣ କରିଛି। ଗୋଟେ ଭାଷା ସମୃଦ୍ଧ ହବାକୁ ହେଲେ ତାର ଶବ୍ଦ ଭଣ୍ଡାର ଯଥେଷ୍ଟ ସମ୍ଭ୍ରାନ୍ତ, ସମୃଦ୍ଧ ହବା ଦରକାର, ଯଥେଷ୍ଟ ବେଶୀ ଶବ୍ଦ ଥିବା ଦରକାର। ତେଣୁ ଆମେ ଆମର ମୌଳିକ ଦେଶଜ ଶବ୍ଦ ବ୍ୟତୀତ ଯଦି ଆମେ ତତ୍ସମ, ତଦ୍ଭବ, ଅର୍ଦ୍ଧ ତତ୍ସମ ଶବ୍ଦକୁ ଗ୍ରହଣ ନ କରିବା, ତାହେଲେ ଆମର ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ଦୁର୍ବଳ ହେଇଯିବ ବା ତାର ପରିମାଣ କମିଯିବ। ଠିକ ସେଇଭଳି ଭାବରେ ଆମେ ଯୋଉ ଇଂରାଜୀ ଶବ୍ଦ ଗ୍ରହଣ କରିଛନ୍ତି ତାର ପରିବର୍ତ୍ତନ କରିଛନ୍ତି, ଯାବନିକ ଶବ୍ଦ ତାର ପରିବର୍ତ୍ତନ କରିଛନ୍ତି, ବ୍ୟାକରଣିକ କିଛି ଉପାଦାନ ମଧ୍ୟ ଓଡ଼ିଆ ଭାଷାରେ ଗୃହୀତ ହେଇଛି, ଏଗୁଡିକ ହବା ପରେ ଓଡ଼ିଆ ଭାଷା ଯୋଉ ରୂପରେ ବର୍ତ୍ତମାନ ଆମେ ତାକୁ ଦେଖୁଛେ, ପାଉଛେ, ତାହା ଏକ ସମୃଦ୍ଧ ଭାଷାରେ ପରିଣତ ହେଇଛି। ଏ ସମସ୍ତ ଗ୍ରହଣଶୀଳତା ତା ପାଖରେ ରହିଛି। ୟା ମାନେ ନୁହଁ ଯେ ଆମେ ଯେତେ ଇଂରାଜୀ ଶବ୍ଦ ପାଇବା ତାକୁ ବ୍ୟବହାର କରିବା ବା ଯେତେ ଯାବନିକ ଶବ୍ଦ ପାଇବା ତାକୁ ବ୍ୟବହାର କରିବା, ମୁଁ ତୁମେ ମାନେ ଛାତ୍ର ଜଣେ, ମୁଁ ବି ଓଡ଼ିଆ ଭାଷା ସାହିତ୍ୟର ଜଣେ ଛାତ୍ର ଗବେଷକ, ମୋର ଅନୁରୋଧ ତମମାନଙ୍କୁ, ଏ ପିଲାମାନେ କେତେବେଳେ କେମିତି ଏଠି ଆଡମିସନ ନବା ପାଇଁ ବି ଫୋନ କରନ୍ତି, ଫୋନ କଲାବେଳେ ତିନିଟା ଯାବନିକ ଶବ୍ଦ ଥାଏ, ମ୍ୟାଡାମ ସେଠିକାର ମାହୋଲ କେମିତିକା। ତ ତେଣୁ ଏଇ ଧରଣର ଅନାବଶ୍ୟକ ଯୋଉଠି ଆମର ଓଡ଼ିଆ ଶବ୍ଦ ରହିଛି, ଆମେ ଯଦି ସବୁ ଓଡ଼ିଆ ଶବ୍ଦକୁ ବାଦ ଦେଇଦବା, କାରଣ ମାହୋଲ ଯେତେବେଳେ ତୁମେ ବ୍ୟବହାର କରୁଛ ସେତେବେଳେ ଆଉ ପରିବେଶ ଶବ୍ଦଟା ବ୍ୟବହାର କରୁନ, ଭୁଲି ଯାଉଛ, କ୍ରମଶଃ ସେଇଟା ତମ ଶବ୍ଦ ଭଣ୍ଡାରରୁ ଲୋପ ପାଇଯାଉଛି, ଯାହାଫଳରେ ସେ ଶବ୍ଦଟି କ୍ରମଶଃ ଓଡ଼ିଆ ଭାଷାରୁ ବି ଲୁପ୍ତ ହେଇଯିବାର ସମ୍ଭାବନା ଦେଖାଯାଉଛି। ସେଥିପାଇଁ ଆମେ ଓଡ଼ିଆ ଶବ୍ଦକୁ ଗୁରୁତ୍ୱ ଦବା, ଯୋଉ ଗୁଡିକ ଆଗରୁ ରହିଛି ଓଡ଼ିଆ
ରେ ପରିଣତ ହେଇଯାଇଛି ବୋଲିକି କୁହାଯାଇପାରେ, ତାକୁ ଆମେ ଗ୍ରହଣ କରିବା, କିନ୍ତୁ ଅନ୍ୟ ଶବ୍ଦ ଗ୍ରହଣ କରିଲା ବେଳକୁ ଭାବି ଚିନ୍ତିକି ବ୍ୟବହାର କରିବା। ଯା ହଉ, ଏଇଟା ହେଲା ମୋର ଶେଷର ପୂର୍ବ ପଏଣ୍ଟ। ବର୍ତ୍ତମାନ ଶେଷ ପଏଣ୍ଟକୁ ଆସୁଛି ଯେ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ସମ୍ପର୍କରେ କିଛି କଥା କୁହାଯାଇପାରେ। ବହୁତ କୁହାଯାଇପାରିବ, କିନ୍ତୁ ମୁଁ ଏଠି ଦୁଇ ଚାରିଟି ବିଷୟରେ କେବଳ ଉଲ୍ଲେଖ କରିବି। ଯେମିତି ଏଇଟା କେବଳ ଓଡ଼ିଆ ଭାଷା, ଓଡ଼ିଆ ଭାଷା କେବଳ ଆର୍ଯ୍ୟ ଭାଷାରୁ ଉତ୍ସାରିତ ନୁହେଁ, ଏଥିରେ ପ୍ରାକୃତ ଭାଷାର ସମ ପରିମାଣର ଅବଦାନ ରହିଛି। ଓଡ଼ିଆ ଭାଷାର ବ୍ୟାକରଣକୁ ଅନେକ ସଂସ୍କୃତ ଭାଷାର ବ୍ୟାକରଣର ଫର୍ମାଟରେ ପକେଇକିରି ଆଲୋଚନା କରିଥାନ୍ତି, ଆଗରୁ ବହୁତ ହେଇଛି, କିନ୍ତୁ ଓଡ଼ିଆ ଭାଷାର ବ୍ୟାକରଣ ସଂସ୍କୃତ ଠାରୁ ପୃଥକ, ଏହା ତାର ବୈଶିଷ୍ଟ୍ୟ। ଓଡ଼ିଆରେ 6ଟି ସ୍ୱରଧ୍ୱନି ଅଛି, ଦୀର୍ଘ ସ୍ୱରଧ୍ୱନି ନାହିଁ, ଦୀର୍ଘ ଇ ଦୀର୍ଘ ଉ ନାହିଁ, ଏଟା ତାର ବୈଶିଷ୍ଟ୍ୟ। ଓଡ଼ିଆରେ 3ଟି ସ ନାହିଁ, ଗୋଟିଏ ସ ଅଛି, ଦନ୍ତେ ସ ଯାହାକୁ ଆମେ କହନ୍ତି। ତ ତେଣୁ ଏଗୁଡିକ ତାର ବୈଶିଷ୍ଟ୍ୟ। ଆଉ ଗୋଟେ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହଉଛି, ଓଡ଼ିଆ ଭାଷାର ସମସ୍ତ ଶବ୍ଦ, ପ୍ରାୟ ସମସ୍ତ ଶବ୍ଦ ସ୍ୱରାନ୍ତ, ସ୍ୱରାନ୍ତ ବିଶିଷ୍ଟ, ବା ଯଦି ତୁମେ ପଢି ସାରିଥିବ ୟା ଭିତରେ ଅକ୍ଷର ସମ୍ପର୍କରେ ବା ସିଲେବଲ ସମ୍ପର୍କରେ, ତାହେଲେ ତୁମେ ବୁଝିପାରିବ ଯେ ଏହା ମୁକ୍ତ ଅକ୍ଷର ବିଶିଷ୍ଟ। ଓଡ଼ିଆ ଭାଷାରେ ଯୋଉ ଲିଙ୍ଗ ବ୍ୟବସ୍ଥାରେ ସଂସ୍କୃତରେ ଯେମିତି ରହିଛି, ହିନ୍ଦୀରେ ଯେମିତି ରହିଛି, ଓଡ଼ିଆରେ ସେମିତି ନାହିଁ। ଓଡ଼ିଆ ଶାରୀରିକ ଲିଙ୍ଗ ବିଶିଷ୍ଟ ଭାଷାଟା, ଅର୍ଥାତ ଯଦି କୋଉଠି ତୁମେ ତା ମାନେ ପଶୁ ପକ୍ଷୀ ମଣିଷ ଯାହାର ପ୍ରକୃତରେ ଲିଙ୍ଗ ରହିଛି, ସେଇଠି କେବଳ ଆମେ ସ୍ତ୍ରୀଲିଙ୍ଗ ବା ପୁଲିଙ୍ଗ ବ୍ୟବହାର କରନ୍ତି। ଟେବୁଲ, ଚେୟାର, ଘର, ଗଛ, କାନ୍ଥ, ଏଗୁଡିକର ଲିଙ୍ଗ ନିର୍ଣ୍ଣୟ କରାଯାଏ ନାହିଁ, ଯାହା ହିନ୍ଦୀରେ ରହିଛି। ଓଡ଼ିଆରେ ଆଉ ଗୋଟେ ବ୍ୟବସ୍ଥା ରହିଛି, ତମେ ବୁଝିପାରିବ କି ନାହିଁ, ଇନକ୍ଲୁସିଭ ଆଉ ଏକ୍ସକ୍ଲୁସିଭ, ଅର୍ଥାତ ପ୍ରଥମ ପୁରୁଷ ବହୁବଚନ ଆମେ, ଆମେ ଯିବୁ, ଏଠି କ୍ରିୟାପଦ ହେଲା ଯିବୁ, ଆମେ ଯିବୁ ଏବଂ ଆମେ ଯିବା, ଏଭଳି ଦୁଇଟି ବ୍ୟବସ୍ଥା ରହିଛି। ଆମେ ଏଇ ଦୁଇଟି ଯାକ ବାକ୍ୟ କହିପାରିବା ଭବିଷ୍ୟତ କାଳରେ, ତ ଏହାର ଅର୍ଥ କିନ୍ତୁ ସମାନ ନୁହଁ। ଆମେ ଯିବାର ଅର୍ଥ ଅଲଗା ଏବଂ ଆମେ ଯିବୁର ଅର୍ଥ ଅଲଗା, ଏଟା କହିବା ପାଇଁ ପୁଣି ସମୟ ଲାଗିବ, ସମୟ ତମର ସରିଯିବ। ଏଟା ଗୋଟେ ଓଡ଼ିଆ ଭାଷାର ବିଶିଷ୍ଟ ବୈଶିଷ୍ଟ୍ୟ। ସେଇଭଳି ଆଉ ଏକ ବୈଶିଷ୍ଟ୍ୟ ରହିଛି, ଅନ୍ୟ ଭାଷା ସହିତ ତୁଳନା କଲେ ଆମେ ବୁଝିପାରନ୍ତି ଯେ ଓଡ଼ିଆ ଭାଷା ମୋଟାମୋଟି ଭାବେ ଯେମିତି କୁହାଯାଏ ସେମିତି ଲେଖାଯାଏ। ଯଦି କୁହାଯାଏ ଗଧ, ତ ଲେଖାଯିବ ସିଧାସଳଖ ଗଟିଏ ଧଟିଏ, କିନ୍ତୁ ବଙ୍ଗଳାରେ କୁହାଯିବ ଗଧ, ଲେଖାଯିବ ଜି ଓ ଡି ଏଚ୍ ଓ, ବା କୁହାଯିବ ଗୋଧ, ଲେଖାଯିବ ଗଧ, ରାଇଟ, ଏମିତି କରାଯାଏ। ତୁମେ କି ବୋଲଛ, ବୋ ବୋଲିକି କହିବେ, ଲେଖିବେ ବ, ତ ଲେଖା ଆଉ କହିବା ଭିତରେ ପାର୍ଥକ୍ୟ ଓଡ଼ିଆ ଭାଷାରେ କମ୍ ରହିଛି। ଆଉ ଏକ ବୈଶିଷ୍ଟ୍ୟ, ଓଡ଼ିଆ ଲିପିର ଉପରି ଭାଗ ବର୍ତ୍ତୁଳ, କିନ୍ତୁ ତଳ ଭାଗ ବ୍ରାହ୍ମୀ ଲିପି ସଦୃଶ, ହିନ୍ଦୀ ବା ଦେବନାଗରୀ ସଦୃଶ। ତ ଏ ବର୍ତ୍ତୁଳତା ମଧ୍ୟ ତାର ଅନ୍ୟତମ ବୈଶିଷ୍ଟ୍ୟ। ତ ବର୍ତ୍ତମାନ ମୁଁ କହିଦିଏ ଯେ ମୁଁ କଣ କଣ ପଏଣ୍ଟ ଉପରେ ଆଲୋଚନା କଲି। ପ୍ରଥମତଃ ମୁଁ ଓଡ଼ିଆ ଭାଷାର ଉତ୍ପତ୍ତି ସୂତ୍ରକୁ ଆଲୋଚନା କଲି, ଯେ ଏଟା କୋଉ ସୂତ୍ରରୁ, ଆର୍ଯ୍ୟ ସୂତ୍ରରୁ ସୃଷ୍ଟି ହେଇଛି, ଏବଂ ତାର ଆର୍ଯ୍ୟତର ଯୋଉ ଉତ୍ସ ବା ରିସୋର୍ସ ରହିଛି, ଦ୍ରାବିଡ, ମୁଣ୍ଡା, ଏ ସମ୍ପର୍କରେ ମଧ୍ୟ ସୂଚନା ଦିଆଗଲା। ତାପରେ ତାର ସେଟାକୁ ମାର୍କଣ୍ଡେୟଙ୍କର ଏବଂ ଅନ୍ୟାନ୍ୟ କିଛି ବ୍ୟାକରଣକାରଙ୍କର ଉଦାହରଣ ଦେଇକି ତାଙ୍କ ଗ୍ରନ୍ଥର ଅନ୍ୟ ଉପଭାଷା ସମ୍ପର୍କରେ ଆଲୋଚନା କରିକି ସେଟାକୁ ପ୍ରମାଣ, ତାର ପ୍ରମାଣ କରାଗଲା ଯେ ଏହା ଓଡ଼ିଆ ଭାଷାରେ ଦ୍ରାବିଡ଼ ଏବଂ
ଅଷ୍ଟ୍ରିକ ଭାଷାର ସମନ୍ୱୟ ଘଟିଛି। ତାପରେ ଆଲୋଚନା କରାଗଲା ଓଡ଼ିଆ ଭାଷାର ପ୍ରାଚୀନତା, ଅର୍ଥାତ୍ ଏହା କେଉଁ ସମୟରୁ ଦେଖା ଦେଇଛି। ଭରତଙ୍କ ନାଟ୍ୟଶାସ୍ତ୍ର ଲିଖିତ ସାହିତ୍ୟ ଭାବରେ ନାଟ୍ୟଶାସ୍ତ୍ରରୁ ଆମେ ପାଉଛେ ଓଡ଼୍ର ବିଭାଷାର ସୂଚନା। ତାପରେ ଚର୍ଯ୍ୟାପଦ ଅଭିଲେଖ, ଚର୍ଯ୍ୟାପଦ, ସାରଳାଙ୍କ ମହାଭାରତ, ପଞ୍ଚସଖା ଏବଂ ରୀତିଯୁଗୀୟ କିଛି ଯୋଉ ଶୈଳ୍ପିକ ବିକାଶ ଘଟିଛି ସେ ସମ୍ପର୍କରେ ସୂଚନା ଦିଆଗଲା। ତାପରେ ଆମେ ଦେଖିଲେ ଯେ ଓଡ଼ିଆ ଭାଷା ଉପରେ ଅନ୍ୟ କେଉଁ କେଉଁ ଭାଷାର ପ୍ରଭାବ ରହିଛି ଏବଂ ତାହା କିପରି ଭାବରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିଛି, ଭାଷା ପ୍ରକାଶକ୍ଷମ କରିଛି, ଅର୍ଥବହ କରିଛି, ସେ ବିଷୟରେ ଟିକେ ଆଲୋଚନା କଲେ। ଏବଂ ଶେଷ ପଏଣ୍ଟଟି ଥିଲା ଓଡ଼ିଆ ଭାଷାର ବୈଶିଷ୍ଟ୍ୟ। ତ ଓଡ଼ିଆ ଭାଷାର ବୈଶିଷ୍ଟ୍ୟକୁ ଆଲୋଚନା କରିବା ଭିତରେ ଆମେ ଏଇ ପ୍ରମାଣ ପାଇଲେ ଯେ ଏହା ବଙ୍ଗଳା ଭାଷାରୁ, ଅସମିଆ ଭାଷାରୁ ଏଇସବୁ ଗୁଣରେ ପୃଥକ୍। ଆହୁରି ବହୁତ ଅଛି, କିନ୍ତୁ ମୁଁ ସ୍ଥୂଳ କେତୋଟି ପଏଣ୍ଟ ତମମାନଙ୍କୁ କହିଲି। ଆଉ ବର୍ତ୍ତମାନ ତମେ ମାନେ କିଛି ପ୍ରଶ୍ନ ପଚାରିପାର। ସୁନିତା, ସୁନିତା, ଘନଶ୍ୟାମ, ଘନଶ୍ୟାମ, ଆଜ୍ଞା ମ୍ୟାଡମ, ଆଜ୍ଞା ଆଜ୍ଞା, କିଏ ପିଲାମାନଙ୍କର ପ୍ରଶ୍ନ କିଛି ନାହିଁ? ଅଛି ମ୍ୟାଡମ, ବହୁତ ଗୁଡ଼ାଏ ପ୍ରଶ୍ନ ଆସିଛି ଆଚ୍ଛା, ତମେ ବର୍ତ୍ତମାନ। କି ସୁନିତା କେହି କୁହ। ହଁ ଠିକ ଅଛି ମ୍ୟାଡମ, ପ୍ରଥମେ ମୁଁ ପ୍ରଫେସର ତମେ ଟିକେ ଡକ୍ଟର ସବରଦା ପଚାର। ମ୍ୟାଡମଙ୍କୁ ଶୁଭେଚ୍ଛା ଜଣାଉଛି, ଆଉ ବିଦ୍ୟାର୍ଥୀ ମାନେ ଅନେକ ଗୁଡ଼ିଏ ପ୍ରଶ୍ନ କରିଛନ୍ତି ମ୍ୟାଡମ। ପ୍ରଥମେ ତ ବହୁତ ପ୍ରଶଂସା କରିଛନ୍ତି ଆପଣଙ୍କର, ବହୁତ ବଢିଆ ଉପସ୍ଥାପନା ବୋଲିକି କହିଛନ୍ତି। ମୁଁ ପ୍ରଶ୍ନକୁ ଯାଉଛି, ପ୍ରଥମ ପ୍ରଶ୍ନ ହେଲା ମ୍ୟାଡମ, ଯେ ତାଙ୍କୁ ତାଙ୍କର କୁହାଯାଉଥିଲା ବେଳେ ତାଙ୍କେ କହିଲେ କାହିଁକି ଭୁଲ ବୋଲି କୁହାଯାଏ? ନାଇଁ ନାଇଁ ତାଙ୍କେଟା ଭୁଲ ବୋଲିକି କୁହାଯିବ ନାହିଁ, ଆଉ ଯଦି କେହି ଭୁଲ କହୁଛନ୍ତି ସେଟା କୋଉ ଦୃଷ୍ଟିକୋଣରୁ କହୁଛନ୍ତି ମୁଁ ଦେଖ, ପିଲାମାନେ ଓଡ଼ିଆ ଭାଷାର ମୁଁ ସୂଚକ ଦେଇଛି ଯେ ତାର ବିବିଧ ଉପଭାଷା ରହିଛି। ସ୍ଥାନ ଭେଦରେ ପୁରୀରେ ଅଲଗା ପ୍ରକାର କୁହାଯାଏ, ଢେଙ୍କାନାଳରେ ଅଲଗା କୁହାଯାଏ, ପଶ୍ଚିମ ଅଞ୍ଚଳରେ ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବରହମପୁର, ଗଞ୍ଜାମ, ସବୁ ଅଞ୍ଚଳରେ ଭିନ୍ନ ଭିନ୍ନ ରୂପ ପ୍ରଚଳିତ। ଏବଂ ଏଇ ଯୋଉ ଭିନ୍ନ ଭିନ୍ନ ରୂପ ପ୍ରଚଳିତ ତାକୁ ଆମେ ଆଞ୍ଚଳିକ ଭାଷା ବା ଡାଇଲେକ୍ଟ ବୋଲିକି କହିଥାନ୍ତି। କିନ୍ତୁ ଯୋଉଟାରେ ଆମେ କଥାବାର୍ତ୍ତା କରୁଛନ୍ତି, ଯାହା ବହିରେ ଲେଖାଯାଇଛି, ଯାହା ଟିଭିରେ, ରେଡିଓରେ, ଆମର ସାହିତ୍ୟ ଅନୁଷ୍ଠାନ ଗୁଡାକରେ, ସାଂସ୍କୃତିକ ଅନୁଷ୍ଠାନରେ ବ୍ୟବହାର କରାଯାଉଛି, ସେଇ ଭାଷାକୁ ମାନକ ଭାଷା ବା ଷ୍ଟାଣ୍ଡାର୍ଡ ଭାଷା ବୋଲିକି କୁହାଯାଏ। ତ ଷ୍ଟାଣ୍ଡାର୍ଡ ଭାଷାରେ ତାଙ୍କେ ବୋଲିକି ଶବ୍ଦଟି ନାହିଁ, ତାଙ୍କେ ଶବ୍ଦଟି ଅଛି ଆମର ବରହମପୁରୀ ଗଞ୍ଜାମ ଅଞ୍ଚଳରେ, ତାଙ୍କେ ଶବ୍ଦଟି ଅଛି ଏବଂ ସେ ତାଙ୍କର ଅର୍ଥ, ଆଉ ଏଇ ଯୋଉ ତାଙ୍କୁ ବା ତାଙ୍କର ଏ ଶବ୍ଦର ଅର୍ଥ ଭିତରେ, ଏ ଶବ୍ଦ ଦୁଇଟିର ଅର୍ଥ ଭିତରେ ଯଥେଷ୍ଟ ପାର୍ଥକ୍ୟ ଅଛି। ତୁ, ତୁମେ, ଆପଣ, ଏଟା ଏକ ବଚନ, ଦ୍ୱିତୀୟ ପୁରୁଷ ଏକ ବଚନ, ତାର ବହୁ ବଚନ ହେଲା ତୁମେ ମାନେ, ଆପଣ ମାନେ। ବର୍ତ୍ତମାନ ତୁମେ ମାନେ ଯାହା କରୁଛ ଭଲ କରୁଛ, ଯେତେବେଳେ ତୁମ ମାନଙ୍କର କୁହାଗଲା, ଯଦି ତୃତୀୟ ପୁରୁଷ ଏକ ବଚନରେ ଆମେ ସେ ବ୍ୟବହାର କରନ୍ତି, ସେ ଯେତେବେଳେ ବିଭକ୍ତି ପ୍ରତ୍ୟୟ ଲାଗିଯିବ ସେତେବେଳେ ଆଉ ସେ ରହିବ ନାହିଁ, ଅର୍ଥାତ୍ ସେ ତୃତୀୟ ପୁରୁଷ ଏକ ବଚନ ସର୍ବନାମ ପଦ ସହିତ ଯେତେବେଳେ ବିଭକ୍ତି ପ୍ରତ୍ୟୟ ବ୍ୟବହାର କରାଯିବ
ସେତେବେଳେ ଧରି ନିଆଯାଉ ତମେ ବିଭକ୍ତି ପ୍ରତ୍ୟୟ ବ୍ୟବହାର କରିବ, ଦ୍ୱିତୀୟ ବିଭକ୍ତି କୁ ବ୍ୟବହାର କରିବ, ତାହେଲେ ହବ ସର୍ବନାମ ପଦ ସେ, ବିଭକ୍ତିର ଚିହ୍ନ ହେଲା କୁ, ତ ହେଇଯିବା କଥା ମୁଁ ସେକୁ ବହି ଦେବି ନାହିଁ, ଓଡ଼ିଆରେ ସେମିତି କୁହାଯାଏନି, ଆମେ କହନ୍ତି ମୁଁ ତାକୁ ବହି ଦେବି ନାହିଁ। ତେଣୁ ଯୋଉ ମୁହୂର୍ତ୍ତରେ କୁ ଲାଗିଯିବ, ବିଭକ୍ତି ଚିହ୍ନ ଲାଗିବ, ସେଇ ମୁହୂର୍ତ୍ତରେ ସେ ସର୍ବନାମ ପଦର ଗୋଟେ ପରିବର୍ତ୍ତନ ଘଟିବ, ଘଟିବାକୁ ବାଧ୍ୟ। ଏଟା ଆମର ଓଡ଼ିଆ ଭାଷାର ନିୟମ। ତ ସେର ପରିବର୍ତ୍ତନ ଘଟିଯାଉ, ସେମିତି ସବୁ ସର୍ବନାମ ପଦର ପରିବର୍ତ୍ତନ ଘଟେ, ମୁଁର ବି ଘଟେ, ଆମେର ବି ଘଟେ, ତୁର ବି ଘଟେ, ତୁମେର ବି ଘଟେ, ସେର ବି ଘଟେ। ସେ ଯେତେବେଳେ ପରିବର୍ତ୍ତିତ ହୁଏ, ହେଇକିରି ହୁଏ ତା, ଯଦି ତାକୁ ତମେ, ସେ ଜଣେ ସମ୍ମାନୀୟ ବ୍ୟକ୍ତି ହେଇଥାନ୍ତି, ଧରି ନିଆଯାଉ ତୁମେ ବାପାଙ୍କୁ କହୁଛ, ବାପା କଟକ ଯିବେ, ସେ 10ଟା ବେଳେ ଯିବେ, ତାକୁ ଖାଇବାକୁ ଦିଅ ନ କହିକି ଆମେ କହନ୍ତି ତାଙ୍କୁ ଖାଇବାକୁ ଦିଅ। ଅର୍ଥାତ୍ ସେଠି ତୁମେ ସମ୍ମାନାର୍ଥକ ବିଭକ୍ତି ପ୍ରତ୍ୟୟଙ୍କୁ ଲଗେଇଲ, ହେଇଗଲା ତାଙ୍କୁ। ବର୍ତ୍ତମାନ ତୁମେ ଦେଖ ତାଙ୍କେ କଣ କୋଉଠୁ ଆସୁଛି, ତାଙ୍କୁ କୋଉଠୁ ଆସିଲା ମୁଁ କହିଲି, ବର୍ତ୍ତମାନ ତାଙ୍କର ଯୋଉଟା ହେଲା ସେଟା ଷଷ୍ଠୀ ବିଭକ୍ତି ଲାଗିଲା, ଷଷ୍ଠୀ ବିଭକ୍ତିର ଚିହ୍ନ ହେଲା ର, ସେର ତିର୍ଯ୍ୟକ ରୂପ ବା ପରିବର୍ତ୍ତିତ ରୂପ ହେଲା ତା। ଯଦି ସେ ଜଣେ ସମ୍ମାନୀୟ ବ୍ୟକ୍ତି ହେଇଥାନ୍ତି ତାହେଲେ ଆମେ ତାଙ୍କୁ କହିବା ସେଠି ତାଙ୍କ, ତା ଦେହରେ ର ମିଶିଲା ହେଲା ତାଙ୍କର, ତାଙ୍କର ଗୋଟିଏ ବହି ଅଛି, ଇଏ ହଉଛି ଷଷ୍ଠୀ ବିଭକ୍ତି, ତାଙ୍କୁ ବହି ଦିଅ, ଇଏ ହେଲା ଦ୍ୱିତୀୟ ବିଭକ୍ତି। କାହା ସହିତ ଲାଗିଲା ନା ତୃତୀୟ ପୁରୁଷ ଏକବଚନ ସହିତ ଏ ବିଭକ୍ତି ଯୁକ୍ତ ହେଲା, ଗୋଟାକରେ କୁ ବିଭକ୍ତି ଦ୍ୱିତୀୟ ବିଭକ୍ତି, ଗୋଟାକରେ ଷଷ୍ଠୀ ବିଭକ୍ତି ଯୁକ୍ତ ହେଲା। ଅନ୍ୟ ପକ୍ଷରେ ଯୋଉଟା ତାଙ୍କେ, ସେଟା କେମିତି ହଉଛି ଦେଖ, ସିଏ କଟକ ଗଲେ, ଏଠି ମାନକ ଓଡ଼ିଆରେ କୁହାଯିବ ସେ କଟକ ଗଲେ, ତାଙ୍କୁ ବହି ଦିଅ, ଏଟା ମାନକ ଓଡ଼ିଆରେ କୁହାଗଲା, ତାଙ୍କୁ ବହି ଦିଅ, ତାଙ୍କର ବହି ଅଛି, ଏଗୁଡିକ ହେଲା ମାନକ ଓଡ଼ିଆର। କିନ୍ତୁ ଯେତେବେଳେ ତୁମେ ବରମ୍ପୁରୀ ଉପଭାଷାର କଥା କହିବ, ସେ ଅଞ୍ଚଳରେ ସେ ସର୍ବନାମ ବଦଳରେ ତାଙ୍କେ ସର୍ବନାମ ବ୍ୟବହାର କରାଯାଏ, ଏଠି କୌଣସି ବିଭକ୍ତି ଲାଗିନି, କୁ ବା ର ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ, ଷଷ୍ଠୀ ବିଭକ୍ତିର ବା କଣ ଷଷ୍ଠୀ ପଦର ବା ବିଭକ୍ତି କୁହାଯାଏନି, ଚିହ୍ନ ର ଏଠି ବ୍ୟବହାର କରାଯାଉନି, ଏଠି ସିଧାସଳଖ ସେ ବ୍ୟବହାର କରାଗଲା, ସେ ଗଲେ, ତାଙ୍କେ ଗଲେ। ତେଣୁ ତାଙ୍କେଟା କଣ ନା ତାଙ୍କେ ହଉଛି ବରମ୍ପୁରୀ ଉପଭାଷାର ସର୍ବନାମ ପଦ, ତୃତୀୟ ପୁରୁଷ ଏକବଚନ ସର୍ବନାମ ପଦ। ତୁମେ କହିପାରିବନି ତାଙ୍କେ ବହି ଅଛି, ତାଙ୍କେ ବହି ଦେଲି, କହିପାରିବନି, କାରଣ ତାଙ୍କେ ହଉଛି ଗୋଟିଏ ସର୍ବନାମ ପଦ, ତୃତୀୟ ପୁରୁଷ ଏକବଚନ ପଦ। ମାନକ ଭାଷାରେ ମୁଁ ଯଦି ୟାକୁ ଅନୁବାଦ କରିବି ତାହେଲେ ହବ ସେ ବହି ଦେଲି, ସେ ବହି ଅଛି, ଏମିତିଆ ବାକ୍ୟ ହେଇପାରିବନି। ତେଣୁ ତାଙ୍କୁ ଜାଗାରେ ତାଙ୍କେ, ତାଙ୍କର ଜାଗାରେ ତାଙ୍କେ ବ୍ୟବହାର କରାଯାଇ ପାରିବ ନାହିଁ। ଏକ ତ ହଉଛି ଗୋଟିଏ ମାନକ ଭାଷା, ମାନକ ଭାଷା ଜାଗାରେ ତୁମେ ସୌକରେ ଉପଭାଷାଟାକୁ ଯଦି ଗୋଟେ ଶବ୍ଦ ପ୍ରୟୋଗ କରିଦବ, ଧରି ନିଆଯାଉ ମୁଁ ବାରିଆଡେ ଯାଇଛି, ତ ସେମାନେ କହିବେ ମୁଁ ପଛ ଆଡେ ଯାଇଛି, ମୁଁ ପଛକାନି ଯାଇଛି, ତ ଏଇ ଯୋଉ କାନି ଏଟା ତୁମେ ବ୍ୟବହାର କର, ଅସୁବିଧା ହବନି, ଯିଏ ବୁଝିପାରିବା କଥା ପାରିବେ, ଯିଏ ନ ବୁଝିପାରିବେ ସେ ପଚାରିବେ। କିନ୍ତୁ ଯଦି ସେ ବଦଳରେ ତାଙ୍କେ ବ୍ୟବହାର କରାଯିବ ଏବଂ ବାକି ବାକ୍ୟଟା ମାନକ ଭାଷାରୁ ନିଆଯିବ, ବହି ଦେଲି ଆଉ ବହି ଅଛି, ତାହେଲେ ଏଟା ଦୁଇଟା ଭାଷାର ସମଷ୍ଟିରେ ଗୋଟେ ଭୁଲ, ବ୍ୟାକରଣିକ ଭୁଲଟେ ଘଟୁଛି। ମୁଁ ଆଶା କରୁଛି ସମୟ କମ ଭିତରେ ଏତିକି ହିଁ ମୁଁ କହିପାରିବି, ଯେ ତାଙ୍କେ ହଉଛି ଗୋଟେ ସର୍ବନାମ ପଦ, ତାଙ୍କୁ ଆଉ ତାଙ୍କର ହଉଛି ସେର ତିର୍ଯ୍ୟକ ରୂପ ସହିତ ଦ୍ୱିତୀୟ ଏବଂ ଷଷ୍ଠୀ, ଦ୍ୱିତୀୟ ବିଭକ୍ତି ପ୍ରତ୍ୟୟ ଷଷ୍ଠୀ ପଦର ଚିହ୍ନ ର ଯୁକ୍ତ ହବା ପରେ ତାର ରୂପଟା ଏଇଟା ହୁଏ, ଏଇ ହଉଛି ତା ଭିତରର ପାର୍ଥକ୍ୟ। ଧନ୍ୟବାଦ ମ୍ୟାଡମ। ଆଉ ଜଣେ ପଚାରିଛନ୍ତି ଆମର ବିଦ୍ୟାର୍ଥୀ, ଯେ ଓଡ଼ିଆ ଭାଷାର ସମୃଦ୍ଧିକରଣ ଦିଗରେ
ବୈଦେଶିକ ଭାଷାମାନଙ୍କର ଯଥେଷ୍ଟ ପ୍ରଭାବ ପରିଲକ୍ଷିତ ହୋଇଛି। ସେହି ବୈଦେଶିକ ଶବ୍ଦର ସରଳ ଚିହ୍ନଟ ପାଇଁ କ'ଣ ବିଶେଷ ଉପାୟ ଅଛି କି ମ୍ୟାଡମ୍? ଯେମିତି ଆମେ ଆଲୋଚନା ଭିତରେ ଆସିଲେ ଯେ ଜାବନିକ ଏବଂ ଇଂରାଜୀ ପର୍ତ୍ତୁଗୀଜ ଆଉ ଅନ୍ୟାନ୍ୟ କାମ୍ଭା ସବୁ ଶବ୍ଦ ରହିଛି, ୟା ଦ୍ୱାରା ଓଡିଆ ଭାଷା ନିଶ୍ଚିତ ଭାବରେ ସମୃଦ୍ଧ ହେଇଛି ଏବଂ ତାକୁ ମଧ୍ୟ ଚିହ୍ନଟ କରା ସରିଛି, ଏକ ରକମର ଚିହ୍ନଟ କରା ସରିଛି। କିନ୍ତୁ ଏହା ଯୋଉଟା ଗୋଟେ ସମୟରେ କହିଲା ବେଳେ ମୁଁ କହିଲି ଯେ ଭାଷା ପରିବର୍ତ୍ତନଶୀଳ, ଭାଷା ସ୍ଥିର ହେଇକି ରହିବନି। ଯଦି ଭାଷା ସ୍ଥିର ହେଇକି ରହେ ତାହେଲେ ସଂସ୍କୃତ ସଦୃଶ ମାନେ ଅଲମୋଷ୍ଟ ଗୋଟେ ମୃତ ଭାଷା ବୋଲିକି ତୁମେ ତାକୁ କହିପାରିବ। ଯଦି ତାର ଚର୍ଚ୍ଚା ନହେଲା, ଯଦି ତାକୁ ଲୋକ ନ କହିଲେ ତାହେଲେ ସେ ତ ସ୍ଥିର ହେଇଗଲା, ଆଉ ତାର ଅଭିବୃଦ୍ଧି ଘଟିବ ନାହିଁ, ତାର ପ୍ରସାରଣ ଘଟିବ ନାହିଁ କି ତାର ସଂକୋଚନ ଘଟିବନି। ସେ କେବଳ ବ୍ୟାକରଣ ବହିରେ କାଳିଦାସଙ୍କର ମେଘଦୂତରେ ସ୍ଥିର ରୂପରେ ରହିଯିବ। ତ ଯଦି ଭାଷା ପରିବର୍ତ୍ତନଶୀଳ, ତୁମେ ଆଜି ବି ଗୋଟେ ନୂଆ ଜାବନିକ ଶବ୍ଦ ଶୁଣିଲ ଆଉ ମିଶେଇ ଦେଲ, କାଲି ବି ଗୋଟେ ଚାଇନିଜ ଶବ୍ଦ ଶୁଣିଲ ମିଶେଇ ଦେଲ, ତ ତେଣୁ ଚିହ୍ନଟ ପ୍ରକ୍ରିୟା ବି ଚାଲିଛି। ଏଟା ଗୋଟେ କ୍ରିୟାଶୀଳ ଅବସ୍ଥା, ଏହା ଏକ କଣ୍ଟିନ୍ୟୁଇଂ ପ୍ରୋସେସ। ତ ଏମିତିରେ ତୁମେ ମାନେ ଓଡିଆ ଭାଷାର ଉନ୍ମେଷ ବିକାଶ ବୋଧହୁଏ ବହିଟିର ନାଁ ବାସୁଦେବ ସାହୁ, ତାଙ୍କର ମିଳୁଛି କି ନାହିଁ ଆଜିକାଲି, ତାଙ୍କର ତୁମେ ଦେଖିବ ଓଡିଆ ଭାଷା ଉପରେ ଜାବନିକ ଭାଷାର ପ୍ରଭାବ କହିକି ସେ ବହୁତ ଶବ୍ଦର ତାଲିକା ଦେଇଛନ୍ତି, ଇଂରାଜୀ ଶବ୍ଦର ତାଲିକା ବି ସେମିତି ସେ ଦେଇଛନ୍ତି, ଆଉ ତୁମେ ବି ନିଜେ ବାଛି ଦେଇପାରିବ। କିଛି କିଛି ଶବ୍ଦ ଅଛି ଯାହାକୁ ଚିହ୍ନଟ କରିବା ବଡ ମୁସ୍କିଲ। ସେମିତି ଦ୍ରାବିଡ ଶବ୍ଦ, ଅଷ୍ଟ୍ରିକ ଶବ୍ଦ, ଏମିତିକି ପ୍ରତ୍ୟେକ ଓରାଓର କିମ୍ବା ହୋର ମୁଣ୍ଡାର ପ୍ରତ୍ୟେକ ଭାଷାର ବି କିଛି କିଛି ଶବ୍ଦ ଚିହ୍ନଟ କରାଯାଇଛି, ସମସ୍ତ ଶବ୍ଦ କରାଯାଇ ନାହିଁ, ଏବଂ ତାହା କରିବା ନିଶ୍ଚିତ ଭାବରେ ଯଥେଷ୍ଟ ଶ୍ରମ, ଅଧ୍ୟୟନ, ଗବେଷଣା ସାପେକ୍ଷ। କାରଣ ଭୁଲ ହେଇଗଲେ ଗୋଟେ ଭୁଲ ତଥ୍ୟ ଆମ ଭାଷା ଭିତରକୁ, ଆମ ଗବେଷଣା ଭିତରକୁ, ଆମର ସତତା ଭିତରକୁ, ନିଷ୍ପତ୍ତି ଭିତରକୁ ଚାଲି ଆସିବ। ଏହା ଶ୍ରମ ସାପେକ୍ଷ, ଗବେଷଣା ସାପେକ୍ଷ, କିନ୍ତୁ ହେଇଛି କିଛି କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ। ଆଉ ଜଣେ ଜାଣିବାକୁ ଚାହୁଁଛନ୍ତି ମ୍ୟାଡମ ଯେ ଓଡିଆ ଭାଷାର ଉତ୍ପତ୍ତି ଓ ବିକାଶ ସମ୍ପର୍କରେ ଜାଣିବା ପାଇଁ କେଉଁ ବହିର ସହାୟତା ନେଇପାରିବା? ଏଇ ଯୋଉଟା ପ୍ରଥମେ କହିଲି ଓଡିଆ ଭାଷାର ଉନ୍ମେଷ ବିକାଶ ବାସୁଦେବ ସାହୁ, ସେଟା ବି ନିଆଯାଇପାରିବ। ତାପରେ ଖଗେଶ୍ୱର ମହାପାତ୍ରଙ୍କର ଗୋଟେ ବହି ଅଛି ଓଡିଆ ଲିପି ଓ ଭାଷା, ସେଟା ମତେ ବହୁତ ଭଲ ଲାଗେ, ସେଟାକୁ ବି ପଢା ଯାଇପାରିବ। ତାପରେ ମୁଁ କଣ ସେଟା ବଇଁଶୀ ମହାନ୍ତିଙ୍କର ଓଡିଆ ଲିପି ଓ ଭାଷାର ଉଦ୍ଭବ ଓ ବିକାଶ, ଏଭଳି ବହୁ ବହି ରହିଛି। ତ ମୁଁ ପରବର୍ତ୍ତୀ ସମୟରେ ଯଦି ଚାହିଁବେ ମୁଁ କର୍ମକର୍ତ୍ତା ମାନଙ୍କୁ ତାର କିଛିଟା ଲିଷ୍ଟ ଦେଇଦେବି, ସେମାନେ ପିଲାମାନଙ୍କୁ ଦେଇଦେଇ ପାରିବେ। ଧନ୍ୟବାଦ ମ୍ୟାଡମ। ହଁ ବର୍ତ୍ତମାନ ଆମ ସମସ୍ତ ପ୍ରାୟତଃ ପ୍ରଶ୍ନ ଆସିନି ମ୍ୟାଡମ, ଆସିନି। ଆପଣଙ୍କର ପ୍ରଶଂସା ବହୁତ ଗୁଡ଼ାଏ ଆସିଛି, ବଢିଆ ଲାଗିଲା ବୋଲି କହୁଛନ୍ତି ବିଦ୍ୟାର୍ଥୀମାନେ। ଆଉ ଆଉ ଥରେ ଶୁଣିବାକୁ ଚାହୁଁଛନ୍ତି ଆପଣଙ୍କୁ। ଆମ ଗହଣରେ ଅଛନ୍ତି ମ୍ୟାଡମ ଡକ୍ଟର ରବୀନ୍ଦ୍ର କୁମାର ଦାସ ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି ଆଜିର ବିଷୟ ଉପରେ କିଛି ଟିକେ କହିବେ, ଆଜିର କ୍ଲାସ ଉପରେ ଟିକେ କିଛି କହିବେ ଡକ୍ଟର ରବୀନ୍ଦ୍ର ଦାସ ମହୋଦୟ। ମ୍ୟାଡାମଙ୍କର କ୍ଲାସ ବହୁତ ଭଲ ଲାଗିଲା, ଆଉ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଛି, ଆଉ ଗୋଟେ ବହୁତ ବଡ ବିସ୍ତାରିତ ପ୍ରସଙ୍ଗକୁ ବା ଯୋଉ ଆଲୋଚନାକୁ ସେ ଅତି ସଂକ୍ଷିପ୍ତରେ ଆଉ ଅତି ବିଜ୍ଞାନସମ୍ମତ ପଦ୍ଧତିରେ ସଦୃଷ୍ଟାନ୍ତ ମାନେ ଦୃଷ୍ଟାନ୍ତ ସହିତ ଆଲୋଚନା କଲେ, ଯୋଉଟାକି ବୋଧେ 8-10ଟା କ୍ଲାସର ମାନେ ଆବଶ୍ୟକତା ଥିଲା, ତାକୁ ସେ ଗୋଟେ କ୍ଲାସରେ ଯୋଉଭଳି ଭାବରେ ଶେଷ କଲେ ଆଉ ମତେ ବହୁତ ଭଲ ଭଲ ଲାଗିଲା, ଆଉ ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ବହୁତ ସୁନ୍ଦର ଆଲୋଚନା ହେଇଛି, ଅତି ସରଳ ଭାବରେ, ପ୍ରାଞ୍ଜଳ ଭାବରେ, ଆଉ ଅତି ଭାବଗର୍ଭକ ଭାବରେ, ଆଉ ଭାଷାର ଆଲୋଚନା, ତା ଉତ୍ପତ୍ତିର କଥା, ଶିଳାଲେଖକୁ ମାଧ୍ୟମ କରିକି, ଚର୍ଯ୍ୟା ସାହିତ୍ୟକୁ ମାଧ୍ୟମ କରିକି, ସାରଳା ଦାସକୁ ମାଧ୍ୟମ କରିକି, ମାନେ ସାହିତ୍ୟ ସହିତ ବ୍ୟାକରଣକୁ ବି ମାଧ୍ୟମ କରିକି ସେ ଯୋଉଭଳି ଭାବରେ ଆଲୋଚନା କଲେ ମୁଁ ମତେ ବହୁତ ପ୍ରଭାବିତ କରିଛି। ଆଉ ପ୍ରକୃତରେ ଆହୁରି କିଛି କ୍ଲାସ ତାଙ୍କୁ ଦିଆଯାଉ,
କାରଣ ସିଏ ତ ଆମର ଏଠି ଶାନ୍ତିନିକେତନରେ ଭାଷା ତତ୍ତ୍ୱ ପଢ଼ାନ୍ତି, ଆଉ ଆହୁରି ତାଙ୍କର ଯୋଉ ବ୍ୟାକରଣ ଉପରେ ବହୁତ କିଛି ତାଙ୍କର ରହିଛି ପାରଦର୍ଶିତା। ଏଇଟା ଯୋଉଟା ଆଲୋଚନା ହେଲା ମାନେ ଏଟା ତ ହେଲା ଠିକ ଅଛି, ଆଉ କିଛି ମୁଁ ଅନୁରୋଧ କରୁଛି ଓଡ଼ିଶା ଷ୍ଟେଟ ଓପେନ୍ ୟୁନିଭର୍ସିଟିର କର୍ମକର୍ତ୍ତାମାନଙ୍କୁ ଆଉ କିଛି ଯଦି ଦିଆଯାଆନ୍ତା ସେ ଆହୁରି ଆଲୋଚନାରେ ଆସନ୍ତେ ଏବଂ ପିଲାମାନେ ଉପକୃତ ହୁଅନ୍ତେ। ଧନ୍ୟବାଦ। ଧନ୍ୟବାଦ ରବୀନ୍ଦ୍ର। ଆଜ୍ଞା ଆଜ୍ଞା ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମର ଶୈକ୍ଷିକ ପରାମର୍ଶଦାତା ଡକ୍ଟର ସୁନୀତି ଦେବତା ମ୍ୟାଡମଙ୍କୁ ଅନୁରୋଧ କରିବି, ସେ ଆଜିର ବିଷୟ ଉପରେ କିଛି କହିବେ। ପ୍ରଥମ କଥା ତ ମତେ ମ୍ୟାଡମଙ୍କର ସ୍ୱରଟି ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, କାହିଁକି ନା ସ୍ୱରଟି ସୁନ୍ଦର ଥିଲେ ଶୁଣିବାକୁ ଏମିତି ବି ଭଲ ଲାଗେ। ତ ମୁଁ ଭାବୁଛି ମ୍ୟାଡମ ବହୁତ ବଢିଆ ଗୀତ ବି ବୋଧେ ଗାଉଥିବେ, କଣ ପାଇଁ ନା ସ୍ୱରଟି ବହୁତ ବଢିଆ ଲାଗିଲା। ଆଉ ଅଳ୍ପ ସମୟ ଭିତରେ ଆପଣ ବହୁତ ପ୍ରାଞ୍ଜଳ ଭାବରେ ଓ ସରଳ ଭାବରେ ଆମ ବିଦ୍ୟାର୍ଥୀ ମାନଙ୍କୁ ଭାଷା, କାହିଁକି ନା ଏଇ ଭାଷାଟି ହିଁ ସବୁଠାରୁ କଠିକର ଲାଗେ। ଯେତେବେଳେ ଛାତ୍ର ଛାତ୍ରୀ ଥିବେ, ବିଦ୍ୟାର୍ଥୀ ଥିବେ, ସେ ସମୟରେ ଭାଷା ହିଁ ବୁଝିବା ପାଇଁ ସବୁଠାରୁ କଠିନ ଲାଗେ। ତ ଆପଣ ବହୁତ ସରଳ ଭାବରେ ଆଉ ବହୁତ ଟିକିନିକି କରି ପୁରା ମାନେ ଅଳ୍ପ ସମୟ ଭିତରେ ଆପଣ ଏତେ ଗୁଡାଏ ଜିନିଷକୁ ବହୁତ ସୁନ୍ଦର ଭାବରେ ଛୁଇଁ ପାରିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡମ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତରଫରୁ। ଆଉ ଆମେ ଆଶା ରଖିବୁ ଯେ ଆପଣ ପରବର୍ତ୍ତୀ ସମୟରେ ମଧ୍ୟ ଆମକୁ ସାହାଯ୍ୟ କରିବେ ବା ଆମ ବିଦ୍ୟାର୍ଥୀ ମାନଙ୍କୁ ଆପଣଙ୍କର ଏତେ ସୁନ୍ଦର ବକ୍ତବ୍ୟ ଦ୍ଵାରା ଆକର୍ଷିତ କରିବେ। ଧନ୍ୟବାଦ ମ୍ୟାଡମ। ଧନ୍ୟବାଦ ଧନ୍ୟବାଦ। ହଁ ମୁଁ ଦେଖିବି, ଟିକେ ଏବେ କାମର ପ୍ରେସର ରହୁଛି, ଏଇ କରୋନା ପାଇଁ ଆମ ୟୁନିଭର୍ସିଟିରେ ନାନା ପ୍ରକାର କାର୍ଯ୍ୟ ଚାଲିଛି, ସବୁଦିନ ମିଟିଂ ହଉଛି, ତେବେ ଦେଖିବି ଯଦି ସୁବିଧା ହବ ମୁଁ ନିଶ୍ଚିତ ଭାବରେ କ୍ଲାସ କରିବି। ହଁ ଆଉ ମୁଁ ଗୀତ ଗାଏ ନାହିଁ, ସୌକରେ ନିଜେ ନିଜ ପାଖରେ। ହଁ ମ୍ୟାଡମ ଆମେ ମାନେ ବି ବିଦ୍ୟାର୍ଥୀ ମାନେ ବି ବହୁତ ଖୁସି ହେବୁ ଆପଣଙ୍କ ଆଉ ଥରେ ପାଇଲେ। ଠିକ ଅଛି, ଧନ୍ୟବାଦ ସମସ୍ତଙ୍କୁ। ଯଦି ମୋର ଆଲୋଚନା ବକ୍ତବ୍ୟ ଆନନ୍ଦ ଦେଇପାରିଛି, କିଛି ଆଲୋଚନା ମାନେ କହିବାର ଶୈଳୀ ଯଦି ସମସ୍ତଙ୍କୁ ଭଲ ଲାଗିଛି, ଏଟା ନିଶ୍ଚିତ ଭାବରେ ମତେ ବି ଉତ୍ସାହିତ କରୁଛି। ପ୍ରକୃତରେ ଗୋଟେ ଶିକ୍ଷକ ଆଉ କଣ ଚାହେଁ, ଯେ ସିଏ ଯେତିକି ଜାଣିଛି ଯଦି ଠିକ ଭାବରେ ଜଣେଇ ପାରିଲା ଏବଂ ତା ଦ୍ଵାରା ଯଦି ପିଲାମାନେ ଖୁସିରେ ସେଟାକୁ ଗ୍ରହଣ କରିପାରିଲେ ବୁଝିପାରିଲେ, ସେଇଟା ବୋଧେ ଗୋଟେ ଶିକ୍ଷକ ପାଇଁ ସବୁଠାରୁ ବଡ ପ୍ରାପ୍ତି, ଏବଂ ସେଇ ଆନନ୍ଦଟି ମତେ ଛାତ୍ରମାନେ ଦେଇଥିବାରୁ ଏବଂ ଏଇ ସୁଯୋଗ ମତେ OSOU ଦେଇଥିବାରୁ ମୁଁ ଉଭୟଙ୍କ ନିକଟରେ ମୋର କୃତଜ୍ଞତା ଧନ୍ୟବାଦ ପ୍ରକାଶ କରୁଛି। ଧନ୍ୟବାଦ ମ୍ୟାଡମ। ମ୍ୟାଡମ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଆମ ମାନଙ୍କ ସାଙ୍ଗରେ 60 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଶୁଣୁଛନ୍ତି ମ୍ୟାଡମ ଆପଣଙ୍କୁ, ଏବଂ ସେମାନେ ବାରମ୍ବାର କହୁଛନ୍ତି ଯେ ଆପଣ ଆଉ ଥରେ ମାର୍ଗଦର୍ଶନ ପ୍ରଦାନ କରିବେ ଏହି ବିଷୟ ଉପରେ। ପ୍ରଥମରୁ 150 ଥିଲେ ମ୍ୟାଡମ, 150 ଥିଲେ ପ୍ରଥମରୁ, ଏବେ ବି 60। ଆଚ୍ଛା, ବର୍ତ୍ତମାନ ମୁଁ ଡକ୍ଟର ଜସନା ମ୍ୟାଡମଙ୍କୁ ଅନୁରୋଧ କରିବି, ସେ କହିବେ। ମୁଁ ପ୍ରଥମରୁ ଆଗ ଶୁଭେଚ୍ଛା ଜଣାଉଛି ସବିତାକୁ, କାରଣ ବହୁତ ବର୍ଷ ପରେ ମୁଁ ତାର ଏ କଥା ଶୁଣିବାକୁ ପାଇଲି, ଏବଂ ମୁଁ ତ ମନରେ ନିଶ୍ଚିତ ଥିଲି, ମୁଁ ନିଶ୍ଚିତ ଥିଲେ କିଛି ନୁହେଁ, ଓଡ଼ିଶା ସାରା ପିଲା ଶୁଣୁଛନ୍ତି ଆଉ ଯୋଉ ଶ୍ରଦ୍ଧା ସହକାରେ ଗ୍ରହଣ କରିଛନ୍ତି ତାହା ଅତ୍ୟନ୍ତ ଖୁସିର ବିଷୟ ମୋ ପାଇଁ, ଆମ ବିଶ୍ୱବିଦ୍ୟାଳୟ ପାଇଁ। ମୁଁ ସମସ୍ତଙ୍କୁ ଏଠି ଧନ୍ୟବାଦ ଜଣାଉଛି, ଅମିତ ଆଉ ଘନଶ୍ୟାମ ସୁନିତା ସମସ୍ତ କର୍ମକର୍ତ୍ତାଙ୍କୁ, ଯଦିଓ ମୋର କିଛି କାହା ନାଁ ମନେ ପଡ଼ୁନି କାରଣ ମୁଁ କମ୍